नमस्कार बिग ब्रेकिंग को आपनको स्वागत करछु मो दुर्गाशीष। विधानसभा रे हो हल्ला हट्टगोल, परी हत्या मामला रे मंत्री अरुण साहू का इस्तीफा दाबी करी कि हो हल्ला करिछंती बीजेपी विधायक माने। ये बड़ खबर वर्तमान आसुची, गतकाली गृह राष्ट्र मंत्री कैप्टन दिव्य शंकर मिश्र जो बिबृति रखी थिले से बिबृति रे कोनोसी जगह रे भी मंत्री अरुण साहू को ना उल्लेख नथिला, जोठे कि बाचस्पति निजे रूलिंग देथिले जे जो अभियोग आसुची मंत्रींकर संपृक्ति को नेकि ताकु नेकि बिबृति रखिया पाई। किंतु कैप्टन दिव्य शंकर मिश्र मंत्री अरुण साहू को सहयोग करिया पाई, तांकु बंचेवा पाई, मामला को रफा दफा करिया पाई कोनोसी जगह रे तांको ना भी रखी नथिले। सबुठु ये बड़ प्रसंग वर्तमान न, आज प्रसंग उठिछि विधानसभा रे हो हल्ला हट्टगोल करुछंती बीजेपी विधायक एवं कांग्रेस विधायक। सेमानक दाबी होउछि मंत्री अरुण साहू इस्तफा दियंतु, मंत्री अरुण साहू एस्तीफा इस्तफा दियंतु जे तांक संपृक्ति अभियोग निजे परीर माँ जेतेबेले आत्महुति दौथिले परीर बापा माँ ए अभियोग आणुथिले। सेमानकर एया अभियोग थिला जे मंत्री अरुण साहू लोक लगे कि परी को मारी देछंती बोली तांको माँ कांदी कांदी चित्कार करिकी कहुथिले। खाली सेतिक नुहे, गोटे ऑडियो भी वायरल हैला, जो ऑडियो रे मंत्री अरुण साहू सेठाकार जी सरपंच अछंती सौम्य प्रधान तांकु धमक दौछंती, तांकु कहउछंती ए धंदा बंद कर, ए काम बंद कर। सौम्य साहू जी परी आंदोलन को चलाउथिले, परी पई अभियान करूथिले जे परी को ना मिलु। ता माने एठु गोटे कथा स्पष्ट होउछि, कोठी ना कोठी मंत्री अरुण साहू कर जो इन्वॉल्व अछि से नहीं कि लिंक आसुची। एक कथा आमे कहुनु, एक कथा कोर्ट एंड कोर्ट परीर बापा माँ बारंबार कहिछंती, केवल जो दिन आत्महत्या उद्यम कले से दिन नुहे, ता आगरु भी बारंबार अभियोग आनिछंती जे मंत्री अरुण साहू को चापरे पुलिस नयागढ़ पुलिस किछि कार्यक्रम नौ नाही, एक्शन नौ नाही, ये बड़ अभियोग आनिथिले। आउ एही अभियोग आधार रे तथ्य रखिबाकु रूलिंग देथिले बाचस्पति, किंतु गृह राष्ट्र मंत्री चुप रहिले किछि कहिलेनी। एबे बड़ कथा, जेतेबेले निजे मंत्री अछंती अरुण साहू, क्राइम ब्रांच तदंत करिब, तदंत निरपेक्ष हब त, अरे मंत्री को बंचेबा पाई तो ए षड्यंत्र, ए कन्स्पिरेसी सरकारंकर, ए षड्यंत्र गृह विभागर कैप्टन दिव्य शंकर मिश्रंकर। किंतु बड़ कथा, एबे विरोधी दल इस्तफा दाबी करुछंती एवं कहुछंती जे इस्तफा दियंतु मंत्री अरुण साहू। ये बड़ खबर वर्तमान रो हो हल्ला, काली जो भाबुथला जे शासक दल चापी देबे इशू को एवं मंत्री अरुण साहू बंची जिबे, किंतु विरोधी आज एकाठी होइछंती, बीजेपी आज ए स्वर उठेछि हो हल्ला हट्टगोल करुछंती जे मंत्री अरुण साहू इस्तफा दियंतु। हम सहित तो बीजेपी नेत्री ईरानी राय जोड़ी होइछंती, मो सहयोगी शिवानंद भी अछंती। ईरानी मैडम, आपनको ठारु आरंभ करबा पई चाहिबी, मंत्री अरुण साहू इस्तफा दियंतु, काली गृह राष्ट्र मंत्री जो बिबृति रखिले सेठी कोठी भी मंत्री को ना नथिला। ईरानी मैडम, मंत्री को से बंचेया पे निहति चाहुचोंती, आज तो जदि आमे परवर्ती मान विगत दिन कथा देखिबा, जेते बेबिना केस होंतु, इतिश्री केस हो, कुंडली केस हो, जेते जगह रे क्राइम ब्रांच करचोंती सब जगह रे फेल मरा हिची, आ एथरा सही होबनी कि रही होबनी, सेते मु इवन मु एबे ट्वीट भी कर कि कहि दिछि, समस्त को जणै भी दिछि जे जे जदि मंत्री इस्तफा देथरे न दियंती, तीन दिन अधिक हेलानी मंत्री पार्टी भेटौ नांती, जदि मंत्री इस्तफा न दियंती कि एटा को सीबीआई को न दिया जाय, ताले काली मु असेंबली सामने रे अनशन रे बसी, कारण दिव्य शंकर मिश्र जो जिनसटी कही खाली लोकटी को बंचा अरुण साहू ना टोटाल से नहीं ना जाणी से क्राइम ब्रांच को जो टिके टिके सुबुद भी थी जदि खाली सीबीआई आसे भी मेटे देते चौदह घंटा हाड़ जगह कहीं गोटे मनुष्य तो चौदह घंटा हाड़ नुहे ना, चौदह घंटा हाड़ स्कलटा मिलता बाकी सब तो कौटी लुचिकी रही भी क्राइम ब्रांच वाला जी सफा कर देखिए पड़े आसे है मोर मत। गोटे पटे क्राइम ब्रांच तदंत देछंती, मंत्री अरुण साहू को इनवॉल्वमेंट कथा आसुची, आ मंत्री अरुण साहू मंत्री पदरे अछंती, तो क्राइम ब्रांच निरपेक्ष तदंत केमती करिव, एमिति भी क्राइम ब्रांच रो ट्रैक रिकॉर्ड किछि बहुत बढ़िया नुह, टिकरी कथा कोंतु, पिपली कथा कोंतु, आदित्य दास कथा कोंतु, बहुत गुडे घटना रे क्राइम ब्रांच कंक्लूजन को जाई पारुनी, एटा को भी चापी दबा पई क्राइम ब्रांच तदंत गोटे बहाना कि मैडम।
चारिमास हेला घंट घोड़ा आक्सामी जी मुख्य अभियुक्त ताकू घंट घोड़ा आउ परीर बापा माँ को क्रिमिनाल सजेबा चेष्टा करूला एवं भी कहला भाउजों ना नहीं जाओ आम तुमको 5 लाख टंका सरकार देवे परीर स्टाच्यू करदे ये बोधे सरकार नुआ योजना ईरानी मैडम ଏଇଟା ତ ନିଶ୍ଚୟ ଗୋଟେ ନୂଆ ଯୋଜନା ହେଇଥିବ ଯେ ପିଲା ଛୁଆ ଯାହା ଦିଏ ହଉଛି ମାରିଗୁରା ଦିଅ ଆଉ ତା ସାଙ୍ଗରେ ଇଏ ଗୋଟେ ନୂଆ ଯୋଜନା ପରିଯୋଜନାରେ ଇଏ ଗୋଟେ ଆଉ ଗୋଟେ ଆଡ୍ କରିଦେବେ ଯେ 5 ଲକ୍ଷ ନେଇକି ତାଙ୍କର ଗୋଟେ ମୂର୍ତ୍ତି ନେଇକି ଠିଆ ମୋ ସେଟା ହସ ଲାଗୁଛି ଏଇଟା ହସ ଲାଗୁଛି ଏଇଟା ମାନେ କିଣିବା ମାନେ ଯେମିତି ଗୋଟେ ଆମର କଳାହାଣ୍ଡିର ଯେମିତି ଗୋଟେ ସରପଞ୍ଚଙ୍କର ଯେଉଁଟା ଭାଇରାଲ ହେଲା ରାମପୁରରେ ଯେ ଆପଣ ରିଲେସନ ରଖିଲେ ଆପଣ ସିଲେକ୍ସନ ହେବେ ଏତେ ତାହେଲେ ଏଇସବୁ ଜିନିଷ ଗୁଡାକ ନୂଆ ନୂଆ ସବୁ ଯୋଜନା ବାହାରିଲାଣି ସରକାରଙ୍କର मानिजी आपज करोड़े हाथ गोड़ धोदेला मूर्ति गोटे सजे नवीन बाबू बुझी दिव्यशंकर मिश्र किसी किसी न एक्शन नहीं गोटे क्राइम ब्रांच बसई ललीपॉप खोला बेले छाड़ी ललीपॉप नहीं खाओ मैडम परी को न्याय मिलनी गोटे लॉजिकल एंड को से पर्यंत बीजेपी ए अभियान जारी रखिबो ईरानी मैडम ନିହାତି ରଖିବ ଇଭେନ୍ ମୁଁ ଆଜି ଟ୍ୱିଟ୍ ବି କରିଦେଇଛି ସମସ୍ତଙ୍କୁ ଜଣେଇ ଦେଇଛି ଯେ ଯଦି ବି ଆଜି ଯଦି ତା ଭିତରେ କିଛି ନ କରାହେଲା କାଲିଠୁ ମୁଁ ଆସେମ୍ବଲି ସାମ୍ନାରେ ଅନଶନରେ ବସିବି ଆପଣ ନିଜେ ଅନଶନରେ ବସିବେ ନିଜେ ମୁଁ ଅନଶନ ଇରାନୀ ମ୍ୟାଡମ୍ ଆଉ ଗୋଟେ ଆପଣଙ୍କ ରିଆକ୍ସନ ନେବା ପାଇଁ ବି ଚାହିଁବି ଶେଷ ରିଆକ୍ସନ ଆପଣ ଏକଥା ବି ବାରମ୍ବାର କହିଛନ୍ତି କିନ୍ତୁ ଦର୍ଶକ ଯେଉଁମାନେ ନୂଆ ନୂଆ ଯୋଡ଼ି ହେଉଛନ୍ତି ପ୍ରକୃତରେ ବାବୁଲି ନାୟକକୁ କାହିଁକି ମନ୍ତ୍ରୀ ଅରୁଣ ସାହୁଙ୍କର ଏତେ ଦର୍ଦ କାହିଁକି ତାଙ୍କ ପାଇଁ ଏତେ ସମବେଦନା ଗୋଟେ ପଟେ ପରି ଗୋଟେ 5 ବର୍ଷର ଝିଅକୁ ହତ୍ୟା କରାଗଲା ଏଠି ଗୋଟେ ବଡ଼ କଥା ଆସୁଛି କିଡ଼ନୀ ରାକେଟ୍ର ଏ ସନ୍ଦେହ ଆପଣ ମନକୁ ବି ଆସୁଛି କାରଣ ପରୀର ବାପା ମାଆ କହୁଛନ୍ତି ଯେ ବାବୁଲି ନାୟକ କିଡ଼ନୀ ରାକେଟ୍ ଚଲେଇଥିଲା ଇଏ ତ ଗୋଟେ ବଡ଼ ସାଂଘାତିକ ଅଭିଯୋଗ ମୁଁ ଏ ଉପରେ ଅବଶ୍ୟ କିଛି କହିପାରିବିନି କାରଣ ଯେପର୍ଯ୍ୟନ୍ତ ଗୋଟେ ସୁବୃତ ନ ଆସିଛି ଆମେ ଏ ଉପରେ କିଛି କହିପାରିବେନି କିନ୍ତୁ 100% ମନ୍ତ୍ରୀ ତାଙ୍କୁ ଘୋଡ଼ାଇବା ପାଇଁ ଚାହୁଁଛନ୍ତି ଯେହେତୁ ସିଏ ଗୋଟେ ଏକ୍ସ ଜିଲ୍ଲା ପରିଷଦ ମେମ୍ବର ତାଙ୍କ ସ୍ତ୍ରୀ ଥିଲେ ତାଙ୍କୁ ଗୋଟେ ଭଉଣୀ ଭଳିଆ ଦେଖୁଥିଲେ ଅରୁଣ ବାବୁ ତ ସିଏ ଅବିକା ତାଙ୍କ ଭଉଣୀକୁ ବଞ୍ଚାଇବାର କର୍ତ୍ତବ୍ୟରେ ଅଛନ୍ତି ଭେଣେଇକୁ ଏବେ ବଞ୍ଚାଉଛନ୍ତି ଅରୁଣ ସାହୁ ଏ କଥା କରୁଛନ୍ତି ଗୋଟେ ପିଲାଟେ 15 ମସିହାରେ 10th class ପାସ୍ କଲା ଇମିଡିଏଟଲି ଫରେଷ୍ଟ ଗାର୍ଡ ରେ ଚାକିରି ପାଇଲା କେମିତି ଗୋଟେ ପିଲା ତାଙ୍କ ପୁଅ କେମିତି ପାଇଲା ଗୋଟେ ପିଲାଟେ 10th class ପାସ୍ କରିବ +2 ପରୀକ୍ଷା ଦେଇନି ସେ କେମିତି ପାଇଲ ଫରେଷ୍ଟ ଗାର୍ଡ ରେ କିଏ ମ୍ୟାଡମ କିଏ ତାଙ୍କ ପୁଅ ବାବୁଲି ନାୟକଙ୍କର ପୁଅ ଚାକିରି କରୁଛନ୍ତି
ईरानी मैडम ए बड़ प्रश्न उठाउछंती जे 10th क्लास पास करू करू केमिति फॉरेस्ट गार्ड चाकरी पाइले बाबुली नायक रो पुआ जो बाबुली नायक रो पुआ रो फोटो आमे देखौथुलु अरुण साहू को सहित मु मो सहयोगी को अनुरोध करबी दया करी से फोटो को आडंतु स्क्रीन को जो फोटो रे बाबुली नायक रो पुआ मंत्री अरुण साहू को सहित अछंती बाबुली नायक को सही फोटो को स्क्रीन को आडंतु मु अनुरोध करबी ईरानी मैडम आ गोटे बड़ प्रश्न जो कथा कुहा जाउची जते बेले अभिजोग आसुची किडनी चोरी रो एटा भी तदंत परिसर को आसीबा कथा जदि तांको बापा माए संदेह करुछंती ता माने तो तदंत परिसर को आसीबा कथा मंत्री अरुण साहू भी तदंत परिसर को आसीबा कथा ईरानी मैडम अभियोग तदंत करांच के सफल हबनी जेहेतु विगत दिन निज एक्सपीरियंस कुंडली हो स्मितारानी हो जी सब केस पशिया दरकार जेहेतु जने मंत्री को इन्वॉल्वमेंट आसुची एटा गोटे बड़ घटना गोटे छोटो पिला को हत्या करा जायची किडनी चोरी रा अभियोग आसुची तो मोटा मोटी भावे क्राइम ब्रांच जानी सुनी की मंत्री को एवं बाबुली नायक को घंट घोड़ा पई चेष्टा करबो सेति पई सीबीआई तदंत हो ईरानी मैडम प्रसंग उठाउछंती बाबुली नायक रो पुआ 10th पास करू करू किभली फॉरेस्ट गार्ड चाकरी पाइला कहा सहानुभूति रे कहार चाप रे किए प्रेशर कला चाकरी पाई अरुण साहू प्रेशर कले एक कथा ईरानी मैडम कहउछंती घटनार तदंत हो सीबीआई तदंत हो मंत्री तुरंत इस्तफा दियंतु प्रदीप्त अछंती विधानसभा आगरे प्रदीप्त वर्तमान अपडेट कौन विरोधी हो हल्ला करउछंती कौन सेमानक डिमांड ताजा तथ्य कौन प्रदीप्त निश्चित भाव दुर्गाशीष जो घटना को लेकिन काली बीजेपी महिला मोर्चा पक्षर राजरास्ता को ओह्ल राज्यर विभिन्न अंचल प्रतिवाद करा मंत्री अरुण साहू इस्तफा दाबी करी मृत्यु केमी है अपहरण किए केमी करा जी मुख्य अभियुक्त जहाँ को कहुच्छी बाबुली नायक ताकि प्रछटपटे रखा जा कहीं तदंत परिसरभुक्त भितर को अणा जा मंत्री गृहमंत्री गृहराष्ट्रमंत्री दिव्यशंकर मिश्र जो बृत्ति रखिले विधानसभा रे ताकु नै कि मध्य उभय बीजेपी एवं कांग्रेस विरोधी दल माने ताकु नै कि मध्य प्रश्न उठाइतले जे क्राइम ब्रांच तदंत हेबो सिना किंतु सेथिरे प्रकृत दोषी धरा पड़िबो कि ता उपर प्रश्न उठाइतले एवं द्वितीय कथा होची मंत्री अरुण साहू को विषय रे जो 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 विवृति रखिया कथा कारण वाचस्पति मध्य रूलिंग रे कहितले जे जणे मंत्री एथिरे तांको ना आसुची तांको ना रे अभिजोग आसुची किंतु ता उपर दिव्यशंकर मिश्र कैप्टन दिव्यशंकर मिश्र जे गृहराष्ट्रमंत्री अछंती से कोनोसी विवृति रखि नथले केवल घटनार इतिहास कथा कहते हैं क्राइम ब्रांच तदंत हो बोली कथा कही तेणु ताकू प्रतिवाद जनाई से आज बीजेपी पक्षर और कांग्रेस पक्षर गृह भितर होहल्ला चली बीजेपी जो विधायक मैंने से बानर धरिकी प्रतिवाद कर मंत्री अरुण साहू इस्तफा दियंतु मंत्री अरुण साहू तक इस्तफा दाबी कर 20 मिनिट पर गृह आरंभ जो होहल्ला बाचस्पति गृह को 20 मिनिट पर मुलतवी करते कि परवर्त समय जो पुणी गृह आरंभ है तापर भी होहल्ला जारी रही गोटे ही मुख्य दाबी रही परी ना पाऊ परी को जी भी हत्या करा विशेषकर मंत्री अरुण साहू को मंत्री अरुण साहू इस्तफा दियंतु दाबी को दृढ़ भावे विरोधी दल माने आज उपस्थापन करछंती उभय कांग्रेस आउ बीजेपी रो विधायक माने आज होहल्ला करछंती गृह भितर तेणु आज दिन तमाम एहाकु नै कि मध्य आलोचना हेब कि नहीं ता विषय रे मध्य वर्तमान गोटे प्रकार प्रश्न सृष्टि होती कारण गत काली ताकु नै कि मंत्री बृत्ति रखिछंती एवं क्राइम ब्रांच तदंत कथा कहा जाइछि किंतु क्राइम ब्रांच तदंत हेले
सठिक दोषी जे दोषी एथिरे सी धरा पड़ो कि ना ताकि काली उभय कांग्रेस जे विधायक रही तारा प्रसाद बाहिनीपति सीए प्रश्न उठाई थे विरोधी दल नेता प्रदीप्त नायक सीए नहीं कि प्रश्न उठाई थे तेणु यह आग को कौन कार्यानुष्ठान जो क्राइमब्रांच तदंत ए चलो यह लंबा समय जाए चलो पूर्वर जमी अनेक केस्रे देखी सेमती चलो ना प्रकृत दोषी धरा पड़ो ता बर्तमान मुख्य प्रश्न दुर्गाशीष प्रदीप्त आपण सेठी थांतु खबर उपरे नजर रखी थांतु कहीं ना ये एक बड़ खबर जो खबर को चापी दबा जो प्रसंग को चापी दबा जो इश्यू को चापी दबा गृह विभाग षड्यंत्र कैप्टन दिव्यशंकर मिश्र षड्यंत्र से षड्यंत्र पर्दाफाश होती जे कैप्टन दिव्यशंकर मिश्र जो बृत्ति रखिले सेठी मंत्री अरुण साहू को ना पदुटीए भी कहले कि जितेबले बाचस्पति रूलींग देते ताहले चापीवापाई प्रयास किए संतोष सिंह सालुजा विजे कांग्रेस विधायक कहते जे नयगढ़ विधायक कहगला मंत्री ना निला कहीं ना कांग्रेस विधायक तार क्लारीफाई करूँ कहीं ना बर्तमान प्रश्न उठी प्रसंग ये प्रसंग उठी विधानसभा हो हल्ला इस्तफा दिंतु मंत्री अरुण साहू मो सहित अच्छा मो सहयोगी शिवानंद शिवानंद आप ईरानी राय रिएक्शन शुणुते सहित विधानसभा भी हो हल्ला हट्टगोड़ ए प्रसंग जीवनी जेपर्यंत परी को न्याय मिलनी शिवानंद देखु गोटे बड़ प्रश्न बर्तमान उठू विधानसभा जपरी भाव हो हाला हट्टगोल आरंभ होपरी भाव परी को न्याय पर समस्ते एकाठी होती गोटे कथा कहला गत काली मंत्री उत्तर उपर सारा राज्यर नजर रही गृह राष्ट्रमंत्री दिव्यशंकर मिश्र कि उत्तर रखे कितु तर जो उत्तर रही निश्चिंत भाव समस्त राज्यवासी को निराश कर कहले कि भूल हम ना कारण जोबले घटनार तदंत कथा कह जोबले मंत्री उत्तर कथा कह मंत्री समस्त कथा कहु किंतु मंत्री कौटी बाबुली नायकों कथा कही ना कि मंत्री अरुण साहू का संप्रुक्ति कथा उल्लेख करना अर्थात जोबले संप्रुक्त परिवार सीधा सड़क अभियोग आणुंट बाबुली नायक जेकि अरुण साहू का राइट हैंड कथा कह नयगढ़ पावरफुल विधायक तथा राज्य सरकार कैबिनेट मंत्री दुई दुईट विभाग मंत्री जी अच्छा अरुण साहू तर सीधा सड़क संप्रुक्ति नहीं जोबले परीर बापा माँ अभियोग आणुंट सेतेबेले मंत्री तांको उत्तर रे कौनसी थारे मध्य तांको ना उल्लेख करूनाती जेतेबेले सारा राज्य नजर रे रखीतिला एई घटना उपर को जेतेबेले न्याय नाय पाइचंती सेतेबेले आज राज्य विधानसभा सीधा सळक हुलस्थुल होईचे एवं विरोधी कांग्रेस एवं बीजेपी रे सदस्य माने गृह रे हट्टगोल नाराबाजी करिचंती परी न्याय परी को न्याय पाई मध्य दाबी करिचंती अन्य पक्ष रे देखिया को गले गृह बाहर रे मध्य एई प्रसंग को नै हट्टगोल करा गलानी जेपरी भाबे कुआ जाउची जे एई घटना रो सीबीआई तदंत करिबार आवश्यकता रही बीजेपी नेत्री जी अच्छा ईरानी राय जे कि नयगढ़ रु बीजेपी प्रार्थी थे सीधा सड़क ये घटन से सीबीआई तदंत दाबी करण क्राइमब्रांच तदंत भरोसा ना कथा कह कारण क्राइमब्रांच ही ओडिशा पुलिस एक अंश जो कथा भी का गत काली परीर आई मध्य से ही कथा कहते सामान पुलिस तेज न्याय केमी मिल निश्चिंत भाव प्रश्न उठवा स्वाभाविक कथा अन्य पक्ष देखा गले जोबले मंत्री भाव रही अरुण साहू जहाँ विरुद्ध अभियोग आर्थात मंत्री अरुण साहू का विरुद्ध जोबले अभियोग क्राइमब्रांच ताकू हाथ मारी पार तो निश्चिंत भाव बड़ प्रश्न सृष्टि होने क्राइमब्रांच जोबले अतीतर विगत दिन में जो सब घटनार तदंत करुच क्राइमब्रांच ट्राक रेकर्ड देखने सीधा सड़क क्राइमब्रांच पारिबा पणिया उपरकू अंगुली उठाऊ विरोधी एटी गोटे कथा कहपर जपरी भाव नयगढ़ परी हत्याकांड घटना सीधा सड़क आसी जहाँकि मंत्री का गत काली विधानसभा बृत्ति रखिंट यही घटना पर यही प्रसंग को नहीं राज्यव्यापी प्रतिक्रिया प्रकाश पाई आम भी लोक अनुरोध करुचु अर्गस सीधा सड़क दायित्व संपन्न गणमाध्यम हिसाब से सीधा सड़क परी को न्याय मिलवा दाबी रही अच्छी प्रथम रू ही खबर प्रसारण करम सहित रही जदि आपण मैने परी को न्याय देवा चाहते तेल आमर कमेंट बक्स में सीधा सड़क जस्टिस फॉर परी लिखतु यही जस्टिस फॉर परी हैशटैग आपणकर मंतव्य दिंतु आम यही घटना को एक जनमत सृष्टि करूँ और जो सरकार चाप सृष्टि करूँ गोटे कथा कहपर राज्य सरकार नजर रही कारण जोबले दाबी कर मंत्री जी अच्छा अरुण साहू तर इस्तफा दाबी कर मंत्री भाव सी रे तेज क्राइमब्रांच तदंत
ठीक से हो पार नहीं जो कथा कहुच्छे विरोधी मैंने अभोग कर आज विधानसभा सीधा सड़क भाव बीजेपी सदस्य मैंने जपरि भाव प्लाकार्ड प्रदर्शन करजर असंतोष जारी कर गोटे कथा कहीपर यही घटना को नहीं जितेबाला सारा राज्य हुलस्थुल होते राज्य सरकार कहीं नीरव रही क्राइम ब्रांच तदंत निर्देश दे कहीं चुप हो बसी निश्चिंत भाव प्रश्न उठवा स्वाभाविक कथा दुर्गा शेष आपन जो कथा कहते जे क्राइम ब्रांच तदंत निर्देश दे देकि मंत्री अरुण साहू को घंट घोड़ेबार ये प्रयास आहाँ विरोध करुंट बीजेपी और कांग्रेस विधायक माने आज हो हल्ला हट्टगोल जे मंत्री इस्तफा दिंतु ता सहित बड़ कथा परी न्याय पाऊ कारण बापा माँ किडनी चोरी सांघातिक अभोग आणुंतार तदंत हवा दरकार बाबुली नायक किडनी राकेट चलाउथला ये गोटे बड़ सांघातिक अभोग छोट छोट पिला हत्या करा जाउची ए अभोग आसुची ताहले प्रत्युष दिवाकर बाबू आपण उत्तर दियंतु एई पॉइंट को आपण तदंत परिसर को नहीं थिले कि जदि नहीं नथिले ताहले काही कि नहीं नथिले चारि मास धरी आपण कौन करुथिले आपण बाबुली नायक को खंट घोड़ौथिले आउ आपण आमको कहउथिले आम पाखे गलत इनफॉर्मेशन अछि ताहले आज विरोधी माने जो डिमांड करुछंती तार मां जहां कहउची ता बापा जहां कहउछंती सब मिछ एका आपण सत कहउछंती प्रतिश दिवाकर बाबू आपण उठाई नौंती राति अधरे पुलिस फोर्स लगे कि उठे ने आपण कहे गलत इनफर्मेसन फैक्ट चेक करूँ आप लज्जित हवा कथा आपण जो वर्दीर पावर देखते जो अशोक स्तंभ स्टार पावर देखते से हूँ लोक आस्था और विश्वास प्रतीक आपण विश्वास हरई पुणी गोटे बैट मु चल परीर माँ कौन कहते दर्शक बंधु आपण शुणु आ प्रकृत देखु जे पूरा घटनार भिलेन किए ये पूरा घटनार खलनायक किए माँ को बैट शुणु आमको नहींक आसे एसपी अफिस् को नहींक आसे एसपी अफिश्रे एसपी साथ देखा कैले एसपी कहले कि तुम्हें कौन परत गल तुम्हें कौन एम काम कर बदमाश कम तापर क्या साथ गोटे कथा मुझे जहाँ पचरा पचर गले पचर तो क्या साथ गोटे कथा कथी सेठ कहले कि कहले रुह ये दुटा बदमाश आसमु सबाट करे से कौन आमको सबाट करेंगे आम पिला किए मारे कौन हो ना से कथा बुझे कि तुमको केमी आम प्रोटेक्शन देवु कि तुम पिला के न्याय देव ये कथा कहे से किए शुणु न शुणु मो कान ठीक पड़ी मुझे रखी चार आमको नहींक आसे एसपी अफिस् को नहींक आसे एसपी अफिश्रे एसपी साथ देखा कैले एसपी कहले कि तुम्हें कौन परत गल तुम कौन एम काम कर बदमाश कम तापर क्या साथ गोटे कथा मुझे जहाँ पचरा पचर गले पचर तो क्या साथ गोटे कथे कथी सेठ कहले कि कहले रुह ये दुटा बदमाश आसमु सबाट करे से कौन आमको सबाट करेंगे आम पिला किए मारे कौन हो ना से कथा बुझे कि तुमको केमी आम प्रोटेक्शन देवु कि तुम पिला केमी न्याय देव ये कथा कहे से प्रतीश दिवाकर बाबू एक जदि आपण कही ताहले ये बड़ सांघातिक कथा आपण कहते दिज बदमाश आसी साबार करी आज्ञा निज झी जार झी मरी जा हत्या करागवा कौन बदमाशी बदमाशी संज्ञा एया आपण बोधे ओडिया जाणी ना आपण टिके डिक्शनरी आपण को जी परामर्श दे आपणकर जी गडफादर थे पचारतु जे बदमाशी अर्थ कौन आपण कौन कौन जे बदमाश दिज आसी जी बदमाश ताकू तो आपड़ धरवापी आपणकर दम ना आपणकर सशास ना आपण यीह दिज जो मैंने कहते लड़े करीज बदमाश आसी लज्जित हवा कथा नयगढ़ पुलिस लज्जित यही हवा कथा आपण कहते से मैंने बदमाशी करपरकू जा चारिमास आपण कौन करदे आपण से बाबुली नायक को धरी पारे तदंत को आग को बढ़े इन्वेस्टिगेशन कले ना कि भी कले आरको जीवन ऊपर स्तर को आसबे तो कौन आपण कथार चलिए आपण कह बदमाशी करुच दिज बदमाश आसी शिवानंद ये बहुत हो गला प्रत्युष दिवाकर कहते दिज बदमाश आसी सबाड़ करी
ଦେଖନ୍ତୁ ଏପର୍ଯ୍ୟନ୍ତ ଗୃହ ବିଭାଗ କାହିଁକି ପ୍ରତ୍ୟୁଷ ଦିବାକରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉନାହିଁ, ସିଧାସଳଖ ବଡ଼ ପ୍ରଶ୍ନ ଉଠୁଛି। କାରଣ ଯଦି ଓଡ଼ିଶା ପୋଲିସ 4.5 ମାସ ଧରି ତଦନ୍ତ ସଠିକ୍ ଭାବେ କରିଥାନ୍ତା, ତାହେଲେ ହୁଏତ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ କ୍ରାଇମବ୍ରାଞ୍ଚ ତଦନ୍ତର ନିର୍ଦ୍ଦେଶ ଦିଆଯାଇନଥାନ୍ତା। ଅର୍ଥାତ୍ କେଉଁଠି ନା କେଉଁଠି ଯିଏ ଅଛନ୍ତି ନୟାଗଡ଼ର ଏସ୍ପି IPS ବାବୁ ପ୍ରତ୍ୟୁଷ ଦିବାକର ସିଧାସଳଖ ଭାବେ ଘଟଣାକୁ ଚାପି ରଖିଥିଲେ, ଯାହାକି ଅଭିଯୋଗ ହେଉଥିଲା ମନ୍ତ୍ରୀ ଅରୁଣ ସାହୁଙ୍କ ନିର୍ଦ୍ଦେଶରେ ସେ ଘଟଣାକୁ ଚାପି ଦିଆ ଗତକାଲି ମାନ୍ୟବର ଗୃହ ରାଷ୍ଟ୍ର ମନ୍ତ୍ରୀ ତାଙ୍କୁ ଷ୍ଟେଟମେଣ୍ଟ ଦେବା ପାଇଁ ବାଚସ୍ପତି ଘୋଷଣା କରିଥିଲେ, ଏବଂ ସେ ତିନିଟା ପରେ ଯୋଉ ଘୋଷଣା ସେ ଷ୍ଟେଟମେଣ୍ଟ ଦେଲେ ସେଥିରେ କେବଳ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉଛି ବୋଲି ସେ ତାଙ୍କ ଘୋଷଣାରେ ସେ ତାଙ୍କ ଷ୍ଟେଟମେଣ୍ଟ ରଖିଲେ, ଯୋଉଟାକି ସମ୍ପୂର୍ଣ୍ଣ ଭାବରେ କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ ହେଲେ ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସରକାରରେ ଅନେକ କ୍ରାଇମବ୍ରାଞ୍ଚ ତଦନ୍ତ ହେଇଛି, କିନ୍ତୁ ଗୋଟିଏ ବି ତା ରିପୋର୍ଟ ଆସିନାହିଁ କିମ୍ବା ଦୋଷୀକୁ ଦୋଷୀ ସାବ୍ୟସ୍ତ କରାଯାଇପାରି ନାହିଁ। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ସରକାର ସମ୍ପୂର୍ଣ୍ଣ ଭାବରେ ଏଥିରେ ଘଣ୍ଟ ଘୋଡ଼େଇବା ପାଇଁ ଚକ୍ରାନ୍ତ କରିଛନ୍ତି। ଗତକାଲି ଯାହା ଗଣମାଧ୍ୟମରେ ମାନେ ଆପଣଙ୍କର ଭିଜୁଆଲ ଦେଖନ୍ତୁ, ଗଣମାଧ୍ୟମ ଦେଖନ୍ତୁ, ପେପର ଦେଖନ୍ତୁ, ସବୁଥିରେ ଅରୁଣ ସାହୁର ସମ୍ପୃକ୍ତି ଥିବା ହତ୍ୟାକାରୀ ଯିଏ ବାବୁଲି ନାୟକ ତାଙ୍କର ପୁଅ ସହିତ ସମ୍ପୃକ୍ତି ଫଟୋ ଉଠେଇବା ଏବଂ ସମସ୍ତ ପ୍ରକାରର ତାଙ୍କର ସରପଞ୍ଚକୁ ଧମକ ଦେଉଥିବାର ଅଡିଓ ରେକର୍ଡିଂ ମଧ୍ୟ ବାଜିଥିଲା, ଏଥିରେ ନିଶ୍ଚିତ ଭାବରେ ସମ୍ପୃକ୍ତି ଅଛି, ତାର ପ୍ରମାଣ ବି ଅଛି। ସେ ଦୃଷ୍ଟିକୋଣରୁ ଆଜି ପ୍ରଥମରୁ ଆମେ ଗୃହକୁ ବନ୍ଦ କଲୁ, ଦୁଇଥର ବନ୍ଦ କଲା ପରେ ସେ ତିନିଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି, କିନ୍ତୁ ଆମର ସ୍ଥାନ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ କୃଷି ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର ଯେପର୍ଯ୍ୟନ୍ତ ଘୋଷଣା ନ କରିଛନ୍ତି, ତାଙ୍କୁ ବହିଷ୍କାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଆଜି ଗୃହକୁ ଚଳେଇ ଦେବୁ ନାହିଁ। ଏ ପ୍ରକାରର ଆମର ଆଜି ପାର୍ଟି ତରଫରୁ ବିରୋଧୀ ଦଳ ତରଫରୁ ଆମର ସ୍ଥାନ ଅଛି ଦାବି ଯେ ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର କରାଯାଉ, ବହିଷ୍କାର ତାଙ୍କୁ ନ କରିବା ପର୍ଯ୍ୟନ୍ତ, କାହିଁକି ନା ସେ ଆଉ ଇସ୍ତଫା ଦେବା ଅବସ୍ଥାରେ ଆଜି ନାହାନ୍ତି, ସରକାର ଘଣ୍ଟ ଘୋଡ଼ାଉଛନ୍ତି। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, ଏବଂ ଯଦି ଶାସନକୁ ଏବଂ ଯଦି ଲୋକଙ୍କୁ ନ୍ୟାୟ ଦେବା ପାଇଁ ଠିକ୍ ଭାବରେ ଚାହିଁବେ ପରୀର ହତ୍ୟାକାରୀକୁ ବାହାର କରିବା ପାଇଁ, ତାହେଲେ ମନ୍ତ୍ରୀଙ୍କୁ ବହିଷ୍କାର କରିବାର ଆବଶ୍ୟକତା ଅଛି। ଏ ଦାବି ଭାରତୀୟ ଜନତା ପାର୍ଟି ଏବଂ ବିରୋଧୀ ଦଳ କରିଛି, ଏ ଆମର ଷ୍ଟାଣ୍ଡ ଆଜି ସମ୍ପୂର୍ଣ୍ଣ ଭାବରେ ବିଧାନସଭାରେ ରହିବ। ଏଥିରେ କଂଗ୍ରେସ ବିଧାୟକ ବି ଆପଣଙ୍କ ସହିତ ଅଛନ୍ତି, ବହିଷ୍କାର ଦାବି କରୁଛନ୍ତି, ସେମାନେ ମଧ୍ୟ ଆମକୁ ସହଯୋଗ କରିଛନ୍ତି, ସେମାନେ ମଧ୍ୟ ଗୃହ ମଧ୍ୟକୁ ଆସିକରି ଆମକୁ ସମର୍ଥନ ଦେଇଛନ୍ତି। ଏଣୁ ନିଶ୍ଚିତ ଭାବରେ ବିରୋଧୀ ଦଳ ଆଜି ବହିଷ୍କାର ଦାବିରେ ଅଟଳ ରହିବ, ଗୃହକୁ ଆମେ ଚଲେଇ ଦେବୁ ନାହିଁ ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଘୋଷଣା କରିନାହାନ୍ତି। ନିହାତି ସୁକ୍ତ ମାଝୀ, ଯେଉଁ କଥା କାଲି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ରଖିଲେ, ବାଚସ୍ପତି ଗୋଟେ ରୁଲିଂ ଦେଲେ ଯେ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ ଆସୁଛି ସେ ନେଇକି ବିବୃତ୍ତି ରଖିବା ପାଇଁ, କିନ୍ତୁ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ସେଠି ନା ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ ଉଲ୍ଲେଖ ଥିଲା, ନା ବାବୁଲି ନାୟକର ନାଁ ଉଲ୍ଲେଖ ଥିଲା, ତ ମୋଟାମୋଟି ଇଏ ଗୋଟେ ଘଣ୍ଟ ଘୋଡ଼ାଇବା ପାଇଁ ପ୍ରୟାସ କରିଥିଲେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। ନିଶ୍ଚିତ ଭାବରେ ସିଏ ସମ୍ପୂର୍ଣ୍ଣ ଭାବରେ ଘଣ୍ଟ ଘୋଡ଼ିବା ପାଇଁ ତିନୋଟି ବିଷୟରେ କହିବାର ଥିଲା, ସେଥିରେ ମନ୍ତ୍ରୀ ସମ୍ପୃକ୍ତି କଥା ମଧ୍ୟ କହିବାର ଥିଲା ଆପଣଙ୍କର, ସେଥିରେ ଆହୁରି ମଧ୍ୟ ଏ ଯୋଉ ପୁରୀରେ ଯୋଉ ଘଟଣା ଘଟିଥିଲା ଆମର ଯୋଉ କେ ରମେଶର ହାଜତ ମୃତ୍ୟୁ, ତା ଉପରେ ବି ସେ ଷ୍ଟେଟମେଣ୍ଟ ଦେବାର ଥିଲା। କୌଣସି ଷ୍ଟେଟମେଣ୍ଟ ଆଉ ଅଧିକ ନ ଦେଇକିରି କେବଳ ସହଜରେ ଅତି ଗୋଟିଏ କଥା କ୍ରାଇମବ୍ରାଞ୍ଚ ତଦନ୍ତ ହେବା କଥା କହିକିରି ସେ ଆଡ଼େଇ ଦେଇଥିଲେ। ଏଣୁ ସମ୍ପୂର୍ଣ୍ଣ ଭାବରେ ଏ କଥାକୁ ଆଜି ଭାରତୀୟ ଜନତା ପାର୍ଟି ଏବଂ ବିରୋଧୀ ଦଳ ଆମେ ଏହାକୁ ଆଉ କେବେ କୌଣସି ପ୍ରକାରରେ ମଧ୍ୟ ଯେପର୍ଯ୍ୟନ୍ତ ଏଥିରେ ସରକାର ନ ନଇଛନ୍ତି, ମନ୍ତ୍ରୀଙ୍କୁ ବହିଷ୍କାର ନ କରିଛନ୍ତି, ଆମର ନୀତି ଅଟଳ ରହିଛି। ମାଝି ଏଇ ଯୋଉ ପ୍ରସଙ୍ଗ ଆସୁଛି, ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ତା ସହିତ ଏଠି ପରୀର ବାପା ମା ଏ ଅଭିଯୋଗ ଆଣୁଛନ୍ତି ଯେ ବାବୁଲି ନାୟକ କିଡନୀ ଚୋରି ରାକେଟ ଚଲାଉଛି, କିଡନୀ ଚୋରି କରିବା ପାଇଁ ତାଙ୍କ ଝିଅକୁ ହତ୍ୟା କରିଛି, ଇଏ ବି ତଦନ୍ତ ପରିସରକୁ ଆସିବା କଥା, କାରଣ ଇଏ ସାଙ୍ଘାତିକ ଅଭିଯୋଗ। ସୁକ୍ତ ମାଝି ନିଶ୍ଚିତ ଭାବରେ ଆପଣଙ୍କର କିଡନୀ ରାକେଟ ଚୋରିରେ ବାବୁଲି ନାୟକ ସମ୍ପୃକ୍ତ ଅଛନ୍ତି ମଧ୍ୟ, ଏ କଥା ମଧ୍ୟ ଆଜି ବିଭିନ୍ନ କଥା ଗଣମାଧ୍ୟମ ସହିତ ଆଜି ଏ କଥା ମଧ୍ୟ ବିଧାନସଭାରେ ଝଡ଼ ସୃଷ୍ଟି ହେଇଛି, ଏବଂ କିଡନୀ ଚୋରି ହେବାର ନୟାଗଡ଼ ଅଞ୍ଚଳରେ, ନୟାଗଡ଼ ଜିଲ୍ଲାରେ, ନୟାଗଡ଼ ଅଞ୍ଚଳରେ ଆଗରୁ ରେକର୍ଡ ଅଛି, ଅନେକ କଥା ପଦାକୁ ଆସିଛି, ଗଣମାଧ୍ୟମରେ ମଧ୍ୟ ବାହାରିଛି, ଏବଂ ସରକାର କୌଣସି ପ୍ରକାରରେ କିଡନୀ ରାକେଟ ଚୋରିର ପର୍ଦ୍ଦାଫାସ କରିନାହାନ୍ତି ଏବଂ ଘଣ୍ଟ ଘୋଡ଼ାଉଛନ୍ତି। ମାନ୍ୟବର ମନ୍ତ୍ରୀଙ୍କର ଏହି ଏରିଆ ହେଇଥିବା କାରଣରୁ କୌଣସି ପ୍ରକାରରେ ଏ କଥାକୁ ଗୁରୁତ୍ୱ ଦିଆଯାଇ ନାହିଁ, ଏଣୁ ସରକାର ଏଥିରେ ସମ୍ପୂର୍ଣ୍ଣ ଭାବରେ ନିଜେ ହସ୍ତକ୍ଷେପ କରନ୍ତୁ, ଏବଂ ସେ ମନ୍ତ୍ରୀ ଅରୁଣ ସାହୁ ଯିଏ ସେ ଅଞ୍ଚଳର ନେତା ଏବଂ ଯିଏକି ସମ୍ପୂର୍ଣ୍ଣ ଭାବରେ ପରୀ ହତ୍ୟାକାରୀ କେସ୍ରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସ୍ୱରୂପ ତାଙ୍କୁ ବହିଷ୍କାର କରିବାର ହିଁ ଆମର ଏକମାତ୍ର ଦାବି।
कथा आसुचि सुक्त माझी एठी नयागढ़ पुलिस रो कार्यधारा 4 मास हेई गला किछि तदंत कले नै उल्टा परीर बापा मां को नै कि थाना रे बसी के हैरान कले तांकू भोर उठै नेले तांका मोबाइल भांगिले गोइठा मारले बदनाम करिया पई चेष्टा कले एसपी को विरोध रे भी कार्यानुष्ठान हबा दरकार सुक्त माझी जेहेतु एथिरे एफआईआर देबार 3 मास परे मध्ये जेहेतु कोनसी प्रकार रो एएसपी नयागढ़ कौन से पदक्षेप नेले ना अर्थात से संपूर्ण भाव में मंत्री सरकार चापरे रही करी हुआ बा निजे निष्पत्ति नुंतु से कौन से प्रकार एफआईआर तदंत करले ना प्रतिश्रुति केवल पानी गार बढ़िया रहा एवं समस्त को चाप सृष्टि करी एक कथा जिते बड़े आसला आज निश्चित भाव में एसपी से संपृक्त अच्छा एसपी को मध्य संपूर्ण भाव में कार्य निलंबित करने आज भारतीय जनता पार्टी दावी करुच्छी विरोधी दल दावी करुच्छी जो मैंने एसपी अच्छा विभिन्न जिला कथा कहतु तर जो व्यवहार साधारण लोकों प्रति ताकू नहीं कि प्रश्न आसूरी ये प्रत्युष दिवाकर आईपीएस अच्छा सी कहते परीर माँ को आपा को जो फोन में अगर जन को कहते दीटा बदमाश आसी मुझे साबाड़ करुच्छी आज्ञा निजर झीर हत्याकारी को धरियापी लड़े करीबा ये कौन बदमाशी बदमाशी रा कौन बदमाश रा संज्ञा आया प्रत्युष दिवाकर बाबू एमती कहवा पई साहस करूछंती कोटु आज जोठी गणतंत्र दुर्बल आज जोठी राज्य सरकार दुर्बल जते बले सरकार दुर्बल हे उठे जिते बड़े गणतंत्र जिते दुर्बल हो जाए से पुलिस अत्याचारी हो उठे आज पूरी घटना कहतु सुंदरगढ़ वीर मित्रपुर राजतमूर्ति घटना कहतु बा आज नयागढ़ परी हत्या घटना कथा कहतु संपूर्ण भाव में जो भी आप एसपी मैंने अच्छा आप जो भी आईआईसी मैंने अच्छा संपूर्ण भाव में सेने विजु जनता दल संपृक्ति से संपूर्ण भाव में आज पुलिस अत्याचारी हवा एवं विजु जनता दल नेता मैंने अत्याचारी हवा ये कथा आज प्रमाणित करती एवं निश्चित भाव में आपड़ आउ गोटे घटना भी जानी थे मलकानगिरी जिलापाल किभरी भाव में व्यक्तिगत सहायक को से मैंने हत्या कर घटना को लेकर जना पड़ी संपूर्ण भाव में जिलापाल कहतु एसपी कहतु सारा राज्य में समस्ते आज संपूर्ण भाव में केन्दुझर आपर एसपी संपूर्ण भाव में असहाय भाया से आज बहु समय सरपंच को मारवा पिटवा केस कथार मैंने पदक्षेप नौ ना तेणु निश्चित भाव यहाँ जना पड़ी जो संपूर्ण भाव में पुलिस अत्याचारी हो उठी सरकार आज मनमुखी एथेर शासन चलाउछंती ए शासन आउ चले दिया जीवन नाही सेतिपई आज गृह को अचल कर दिया जाइछि अब आज संपूर्ण भाव में आम आंदोलन को जारी रखिबु किडनी चोरी प्रसंग को भी बीजेपी प्रसंग करिवो ये भी बड़ प्रसंग आज्ञा जो किडनी चोरी रैकेट कथा आसुची जो अभियोग आसुची सेइटा भी आसीबो तदंत परिसर को आसु ए डिमांड भी करिवो बीजेपी ये जो राकेट अच्छी ये नयागढ़ा हूँ तार राजधानी एवं सारा ओडिशा रे प्रति जिले रे तांकरी राकेट काम करुछी अनु बाबुली नायक जी किए किडनी चोरी रा मुख्य एवं परिहत्याकारी रा मुख्य तुरंत ये किडनी चोरी रा जो समस्त तथ्य पदा को आसु सेतिपाई सरकार तुरंत पदक्षेप नियंतु ये मध्य आमर दाबी रहिबो न्याति बहुत बहुत धन्यवाद ये थिले विरोधी दल मुख्य सचेतक सुक्त मोहन माझी जो कथा आसुची बीजेपी विधायक जो डिमांड करुछंती जे बहिष्कार करा जाऊ मंत्री अरुण साहू को कारण मिली भगत रे ये कैप्टन दिव्य शंकर मिश्र एवं समस्त मिसी चापी देवाई चेष्टा करुछंती क्राइम ब्रांच तदंत कहीकि किंतु सीबीआई इंक्वायरी हो ता सहित बड़ कथा हेउची बहिष्कार करा जाऊ मंत्री अरुण साहू को आउ जो किडनी चोरी कथा आसुची जो किडनी चोरी रा संदेह करा जाउची ताकू भी तदंत परिसर को अणा जाऊ ए डिमांड करुची बीजेपी शिवानंद ये जो बड़ डिमांड बहिष्कार करा जाऊ मंत्री अरुण साहू को ता सहित किडनी चोरी राकेट को अणा जाऊ एवं एसपी को विरोध रे कार्यानुष्ठान ग्रहण करा जाऊ शिवानंद देखंतु विरोधी दल मुख्य सचेतक मोहन माझी जो अभियोग आनी सीधा सड़क भाव संगीन अभियोग आनी मंत्री अरुण साहू को विरुद्ध जपरी भाव परीर बापा माँ मध्य अभियोग करते घटनार मुख्य षड्यंत्री होती मंत्री अरुण साहू अर्थात जी सहयोगी धरम भिणई अच्छा जो कथा कि ईरानी राय बीजेपी नेत्री अभियोग करुते सुरक्षा देवाक जा मंत्री अरुण साहू जपरी भाव पुलिस को तदंतना गोटे कथा कहुपर वर्तमान जो घटनार तदंत क्राइम ब्रांच को निर्देश दिया जाए क्राइम ब्रांच तदंत निर्देश को नहीं बीजेपी अखुशी प्रकाश करती अर्थात यह ग्रहणीय न बोली सीधा सड़क कही घटना रे मुख्यमंत्री को हस्तक्षेप लोड़ी जेकि विरोधी दल मुख्य सचेतक मोहन माझी अच्छा से सीधा सड़क कहते मुख्यमंत्री मंत्रिमंडल बहिष्कार करूँ अर्थात बहिष्कार नकला पर्यंत क्राइम ब्रांच तार सठिक भाव तदंत करना प्रश्न उठू द्वितीय जो कथा कहु जी अच्छा नयागढ़
एसपी जी अच्छा प्रत्युष दिवाकर आईपीएस बाबू तक विरुद्ध सांघातिक अभियोग कारण घटना को साढ़े चार मस धरी से चापी रखी थे एजाए कहीं विरुद्ध में कार्यानुष्ठान निगला ना निश्चित भाव बड़ प्रश्न उठा कथा जदि सठिक भाव तदंत करते हुए तो प्रत्युष दिवाकर आज क्राइमब्रांच तदंत करने को पड़ी ना कि घटनार सीबीआई तदंत करने को दावी होगा पड़ी ना तेणु सीधा सड़क भाव कह गले काठगड़ा को आसुंच प्रत्युष दिवाकर जी अच्छा नयागढ़ एसपी कौन पाई विरुद्ध में कार्यानुष्ठान निगला ना वर्तमान पर्यटन किपर भाव से नयागढ़ एसपी अच्छा निश्चिंत भाव विरोधी मैंने प्रश्न उठाऊँ गोटे कथा कहीपर जपर भाव बाबुली नायक जी अच्छा पुओ एवं बाबुली नायकों सहित जपर भाव अरुण साहू का फटो भाइराल होश्चिंत भाव सब घटना को पदारे पकई किपर भाव में मधुर संपर्क रही बाबुली नायकों सहित मंत्री अरुण साहूर अंपक्ष गत कामें आपण मानक देखाई जो भाइराल अडियो सीधा सड़क जी आंदोलन नेतृत्व ने स्थानीय अंचल सरपंच को नालियाकी देखा धमक देखा खोद मंत्री अरुण साहू तमाम घटन मंत्री संपृक्ति थवर सीधा सड़क प्रमाण आसूची पर लोक अभोग करु एजाए कहीं विरुद्ध में कार्यानुष्ठान निजाऊना क्या चपरे सुरक्षा दि जाऊँगी कैप्टेन दिव्यशंकर मिश्र जी गृह राष्ट्र मंत्री अच्छा सहयोगी जी अच्छा कैबिनेट मंत्री विरुद्ध में संगीन अभोग आसी कि विधानसभा विरुद्ध में पदटीए मुह खोल नहीं मंत्री दिव्यशंकर मिश्र जहाँ राज्यवासी को निराश कर गोटे कथा कहुपर परी को न्याय देवाई जो सारा राज्य दाबी करते कौन पर राज्य सरकार चुप बस गोटे पटे कुनी परी मान सुरक्षा देवाई परी रथ बुला जाऊँगी किंतु अंपटे गोटे परी न्याय आज ये द्वार से द्वार हो कहीं पर न्याय मिलूना जो क्राइमब्रांच तदंत निर्देश दि जाए क्राइमब्रांच मंत्री अरुण साहू को पाख माड़ पार कि निश्चिंत भाव प्रश्न उठा स्वाभाविक कथा प्रश्न शिवानंद उठाऊ क्राइमब्रांच मंत्री पाखक जापर कि तदंत परिसर को कर कि ये बड़ प्रसंग आसूची परी घटना को लेकिन गृह राष्ट्र मंत्री कैप्टेन दिव्यशंकर मिश्र बृत्ति को लेकिन केन्द्रमंत्री धर्मेन्द्र प्रधान भी रियाक्ट कर शुणु प्रतिक्रिया किंतु गत काली ओडिशा विधानसभा रे ओडिशा सरकार गृह राज्य मंत्री जो मंतव्य देटा बहुत दुखदायक से मंतव्य को देखिक समस्त को सब ओडिया लोक मान मन भितर गोटे आवेग और गोटे चिंता तो आसव स्वाभाविक गत चार मास धरिकी जो माने तार अनुसंधान करुले से माने कौन करुले कौन अवस्था हैला जे तार बापा माँ को ओडिशा विधानसभा आसिकी ए प्रकार एक अभावनीय पदक्षेप नवापाई पड़ा जो सब कथा गणमाध्यम को आसी जदि एगुड़िक सत मोर पूरा विश्वास जे यार अनुसंधान ठीक भाव हम परी ना ओडिशार विशेष करके छोट छुआ मानकर सुरक्षा झील मानकर सुरक्षा कथा जोड़ी हो ये एक गुरुतर विषय जो माने ये काम अवहेला करू दंड देवार आवश्यकता अच्छी ना समाज में आईन श्रृंखला परिस्थिति ठीक रही चार मास हेला पुलिस कौन करुला नयागढ़ पुलिस प्रति दिवाकर बाबू आप उत्तर रखु दंड मिलवा दरकार ना समाज में शांति श्रृंखला रही अराजकता हम केन्द्रमंत्री धर्मेन्द्र प्रधान रिएक्शन आप शुणुते जो कथा कहते कैप्टेन दिव्यशंकर मिश्र ताकू भी से समालोचना करतेपाई कैप्टेन दिव्यशंकर मिश्र जो ना नहीं बृत्ति में ये बड़ कथा आसूची आउ गोटे बड़ कथा आसूची जे मिलमिशी ये घटना को चापी देवाई प्रयास होता कारण जहाँ परीर बापा अभियोग करलक्ष ट प्रलोभन देखा जाता से अडियो से वीडियो निहाती मो सहयोगी पाखे थी मुझ दयाक अनुरोध करी से वीडियो चलांतु जो वीडियो रे परीर बापा कहते जे पांच लक्ष ट जचा जाता शुणु प्रकृत दे आम धरव आसामीटा धरा तुमको पांच लक्ष टा गवर्नमेंट रू मिल आई पांच लक्ष स्टाच्यू कर स्कूल भितर आ गए फंड करदेव आइज बेले सार प्राइज देवे पे जहाँ जमी कहले तुम तुम भाजना दि
ଆଉ ପ୍ରକୃତ ତା ନାଁ ଦେଲେ ଆମେ ତାକୁ ଧରିବୁ, ଆଉ ଆସାମୀଟା ଧରା ହେଲେ ତମକୁ 5,00,000 ଗଭର୍ଣ୍ଣମେଣ୍ଟରୁ ମିଳିବ, ଆଉ ସେଇ 5,00,000 ଷ୍ଟାଚ୍ୟୁ କରିବ ସ୍କୁଲ ଭିତରେ, ଆଉ ଗୋଟେ ଫଣ୍ଡ କରିଦେବ, ଆଉ ସେ ପ୍ରାଇଜ ବେଳେ ସାର୍ ତାକୁ ପ୍ରାଇଜ ଦେବେ ପିଲାମାନଙ୍କୁ ଯାହାକୁ ଯେମିତି। ଶୁଣିଲେ ତ ସେ କ'ଣ କହୁଛନ୍ତି ପରୀର ବାପା? ସେ କହୁଛନ୍ତି ତାଙ୍କୁ କୁହାଗଲା, ଆମେ ତାଙ୍କୁ କାଲି ବି ଫୋନ୍ରେ ପଚାରିଥିଲୁ, ସେ କହୁଛନ୍ତି ଯେ ଆଡ଼ିସନାଲ ଏସ୍ପି ଏ କଥା କହିଲେ ଯେ ତମେ ତମ ଭାଉଜଙ୍କ ନାଁ ନେଇଯାଅ, ଆଉ ତମକୁ ସରକାର 5,00,000 ଦେବେ, ଆଉ ଗୋଟେ ଷ୍ଟାଚ୍ୟୁ ତିଆରି କରାହବ, ଫଣ୍ଡ ତିଆରି ହବ। ଆଜ୍ଞା, ୟାଠୁ ବଡ଼ ସାଙ୍ଘାତିକ ଅଭିଯୋଗ କ'ଣ ହେଇପାରେ? ଆପଣ ହତ୍ୟାକାରୀ ପାଖରେ ପହଞ୍ଚି ପାରୁନାହାନ୍ତି, ଆପଣ ବାବୁଲି ନାୟକକୁ ଘଣ୍ଟ ଘୋଡ଼ାଉଛନ୍ତି, ଆଉ ଆଉ ଜଣଙ୍କୁ ହତ୍ୟାକାରୀ ସଜେଇକି ଆପଣ କହୁଛନ୍ତି ସରକାର 5,00,000 ଦେବେ। ଇଏ କେଉଁ ଯୋଜନା ସରକାରଙ୍କର? ଯେଉଁ ଯୋଜନାରେ ଗୋଟେ ହତ୍ୟାକାରୀ ଖସିଯିବ, ଆଉ ଜଣଙ୍କୁ ହତ୍ୟାକାରୀ ସଜେଇକି 5,00,000 ଦେବେ, ଆଉ ଷ୍ଟାଚ୍ୟୁ ତିଆରି କରିବେ? ଆଜ୍ଞା, ମନ୍ତ୍ରୀ ଅରୁଣ ସାହୁ ଆପଣ ଜବାବ ଦିଅନ୍ତୁ। ପ୍ରତ୍ୟୁଷ ଦିବାକର ବାବୁ, ଆପଣଙ୍କ ଟିମ୍ ତ ଏଇ ପ୍ରଲୋଭନ ଦେଖାଇଛି ବୋଲି ପରୀର ବାପା ଅଭିଯୋଗ ଆଣୁଛନ୍ତି, ତାହେଲେ ଆପଣ କୁହନ୍ତୁ ଏ ଯୋଜନା କ'ଣ? ଆଉ ଯଦି ପରୀର ବାପା ଠିକ କହୁନାହାନ୍ତି, ତାହେଲେ ଆପଣ ତଥ୍ୟ ପ୍ରମାଣ ସହିତ କୁହନ୍ତୁ ଯେ ପରୀର ବାପା ମା ମିଛ କହୁଛନ୍ତି ବୋଲି। ଆପଣଙ୍କର ସେ ସତ୍ସାହସ ଅଛି ଯଦି ଆପଣ ଗଣମାଧ୍ୟମ ସାମ୍ନାରେ କୁହନ୍ତୁ ଯେ ଆମ ପାଖେ ତଥ୍ୟ ଅଛି, ଆଉ ଏମାନେ ଯେଉଁ ତଥ୍ୟ ଦେଉଛନ୍ତି ମିଛ, ଏ କଥା କହିପାରିବେ କି ଆପଣ? ଆଉ ଆର୍ଗସ ଯାହା ବି କହୁଛି ସବୁ କୋର୍ଟ ଆଣ୍ଡ କୋର୍ଟ ସବୁ ତାଙ୍କ ମନ୍ତବ୍ୟକୁ ନେଇକି ପରୀର ବାପା ମା ଯାହା କହିଛନ୍ତି ତାକୁ ନେଇକି ଆମେ କହୁଛୁ। ଏଠି ମନ୍ତ୍ରୀ ଅରୁଣ ସାହୁଙ୍କ ସମ୍ପୃକ୍ତି ଅଭିଯୋଗର ଆଉ ଗୋଟେ ଲିଙ୍କ ଆମେ କାଲି ଦେଖାଇଥିଲୁ, ଯେଉଁଠି ସରପଞ୍ଚ ସୌମ୍ୟ ପ୍ରଧାନଙ୍କୁ ଧମକ ଦେଉଛନ୍ତି ମନ୍ତ୍ରୀ ଅରୁଣ ସାହୁ। ସେ ଅଡିଓକୁ ମୁଁ ଅନୁରୋଧ କରିବି, ଦୟାକରି ଆଉ ଥରେ ସେ ଅଡିଓ ଚଲାନ୍ତୁ। ତୁ ଯେତିକି କହୁଛୁ ସେ ସେତିକି କହୁଛି, ମୁଁ ସବୁ ଜାଣୁଛି, ମୁଁ ଚୁପ୍ ଅଛି, କହୁନି ସେଗୁଡା ସେମିତି ନାହିଁ। ନାଇଁ, ଟିକେ ଲିମିଟେସନ ବାହାରୁ ପଳେଇ ଗଲୁ ତୁ। ନାଇଁ ଭାଇ, ଆପଣ ସେମିତି ଭାବୁଛନ୍ତି, ମୁଁ ଆପଣ ଯଦି କହିବେ ମୁଁ ତା ବାପା ମାଙ୍କୁ ନେଇକି ଯିବି ନହେଲେ ଆପଣଙ୍କ ପାଖକୁ। କଣ ଭାବୁଛନ୍ତି ତୁ କରଉଛୁ ସେ କଥା ବୋଲି ସେ କହୁଛି? ନା ମ, ଆପଣ ଯଦି କହୁଛନ୍ତି ମୁଁ ନେଇକି ଯିବି, ଆପଣ କହୁନାହାନ୍ତି କାଲି ଯିବି ନା ଆଜି, ଏଇଟା କଣ ଠିକ କଥା ହଉଛି ନା? ମୁଁ ଭାଇ ଆପଣ କାହିଁ କହିବି ବେକାରଟା, ସେଇ ଜିନିଷ ଗୁଡା ଅଯଥାରେ ମୁଁ କାହିଁ କହିବି? ନାଇଁ, ମୁଁ ତ ତତେ କେତେବେଳେ କିଛି କହିନି, ତତେ ପ୍ରଶଂସା କରି ଭଲ କହିଛି, ତୁ ଏଇ କଥାଟା କାହିଁ କରୁଛୁ? ମୁଁ ଭାଇ ଆପଣଙ୍କୁ ମାନେ ପ୍ରମିସ କରିକି କହୁଛି, ମୁଁ ସେ ଜିନିଷ ମୋଟରୁ ସେଥିରେ ପ୍ରଶୟ ହଉନି। ଆପଣ ଯଦି କହିବେ ତ ବାପା ମାଙ୍କୁ ଦୁଇ ଜଣ ନେଇକି ଯିବି। ସେ ଭାବୁଛି ମନକୁ କହୁଛି ତୁ ନ କହିବି, ଆପଣ ଯଦି କହିବେ ମୁଁ ତାଙ୍କୁ ଡାକିକି ନେଇକି ଯିବି। କହିବେ କାଲି ନେଇକି ଯିବି, ନେଇକି ଆସିବି ଯେ ମୁଁ ନାଇଁ ଆପଣ ଭାବୁଛି ଆପଣଙ୍କୁ ଡାଇଭର୍ଟ କରୁଥିବେ ନା, ସମୟ ରହିକି କରଉଛି ବୋଲି ଆପଣ ମୁଁ ଜାଣିଛି ଆପଣ ଡାଇଭର୍ଟ କରଉଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ଶୁଣ, ମୁଁ ଗୋଟେ ଏତେ ବଡ ଖରାପ ଲୋକ ନୁହେଁ ଯେ ମୁଁ କାହା କଥାରେ ଡାଇଭର୍ଟ ହେଇଛି। ମୁଁ ଟିଭି ଦେଖିକି ତତେ କହୁଛି, ଏଇ ଯୋଉ କଥାଟା ହଉଛି ତୋ ବିନା ପରାମର୍ଶ ତୋ ବିନା କଥାରେ ହଉଛି? ନାଇଁ ଭାଇ, ମୁଁ ଆପଣଙ୍କୁ ପ୍ରମିସ କରିବି ସକାଳ ମାନେ ସକାଳ ଜିନିଷ ମୁଁ ପ୍ରମିସ କରିବି କହୁଛି। ଶୁଣ, ଏଇଟାକୁ ଦୟାକରି ବେଶ ବନ୍ଦ କରେ, ମୁଁ ଆପଣଙ୍କୁ ଦେଖା କରୁଛି, ନହେଲେ ମୋର କୌଣସି ସିମ୍ପାଥି ମୋର କୌଣସି କଥା ମୁଁ ସମ୍ପର୍କ କାଟିଦେବି। ମୁଁ ଆପଣଙ୍କୁ କଥା ଦେଖା କରୁଛି, ସିମ୍ପାଥି କାଟିଦେବି, ବନ୍ଦ କର। ମୁଁ ଏତେ ଖରାପ ଲୋକ ନୁହଁ ଯେ ଡାଇଭର୍ଟ ହେଇଯିବି, ଯଦି ଆପଣ ଏତେ ଭଲ ଲୋକ ତାହେଲେ ଆପଣଙ୍କ କନଷ୍ଟିଚୁଏନ୍ସିର ଗୋଟେ ଛୋଟ ଝିଅକୁ ହତ୍ୟା କରାଗଲା, ତାକୁ ତାର ହାଡ଼ କଙ୍କାଳ ଜବତ ହେଲା, ତା ବାପା ମାଙ୍କର ଅବସ୍ଥାକୁ ଆପଣ ବୁଝିବା ପାଇଁ କେବେ ଚେଷ୍ଟା କରିଛନ୍ତି କି? ତାଙ୍କୁ କେବେ ସାମ୍ନାସାମ୍ନି ଭେଟିଛନ୍ତି କି? ତାଙ୍କୁ ଆଶ୍ୱାସନା ଦେଇଛନ୍ତି କି? ଯଦି ଆପଣ ରିଅଲାଇଜ୍ କରୁଥିଲେ ଯେ ନୟାଗଡ଼ ପୁଲିସ କରିପାରିବନି, ତାହେଲେ ବିଧାୟକ ହିସାବରେ ଆପଣ କାହିଁକି ଚିଠି ଲେଖିଲେନି ଯେ କ୍ରାଇମବ୍ରାଞ୍ଚ ତଦନ୍ତ ହଉ କି ସିବିଆଇ ତଦନ୍ତ ହଉ, ଏକଥା ତ ଆପଣ ଥରେ ଲେଖିଲେନି। ଆହୁରି ବନ୍ଦ କରିବା ପାଇଁ ଧମକ ଦେଉଛନ୍ତି ସୌମ୍ୟ ବାବୁଙ୍କୁ, ଯିଏ ସରପଞ୍ଚ ସେଠାକାର, ଯିଏ ଆନ୍ଦୋଳନକୁ ଚଲେଇଥିଲେ। ଏଇଥିରୁ ତ ମନ୍ତ୍ରୀ ଅରୁଣ ସାହୁଙ୍କ ଲିଙ୍କ କଥା ଆସୁଛି ସାମ୍ନାକୁ, ଯଦି ଏ ଭଏସ୍ ଆପଣଙ୍କର ନୁହଁ ତାହେଲେ ଆପଣ ଆସନ୍ତୁ ଆଉ ଏକଥା କୁହନ୍ତୁ ଯେ ଏ ଭଏସ୍ ମୋର ନୁହଁ, ଏହାର ଫୋରେନ୍ସିକ୍ ଯାଞ୍ଚ ହଉ, ଏକଥା ଆପଣ କହିପାରିବେ କି? ସୌମ୍ୟ ବାବୁ ନିଜେ କହୁଛନ୍ତି ଆପଣ ହିଁ ଧମକ ଦେଇଛନ୍ତି ଆଉ ଏ ଭଏସ୍ ହଉଛି ତାଙ୍କର, ମନ୍ତ୍ରୀ ଅରୁଣ ସାହୁଙ୍କର। ଇଏ ଲିଙ୍କ ନୁହଁ କି? ଏ ଲିଙ୍କକୁ କାହିଁକି ଏସ୍ପି ନେବେ? ଏବେ ତ କ୍ରାଇମବ୍ରାଞ୍ଚ ତଦନ୍ତ କରିବ, କ୍ରାଇମବ୍ରାଞ୍ଚ ତଦନ୍ତ ପରିସରକୁ ନବ କି ନବ ନାହିଁ ବୋଲି ବିରୋଧୀ ଆଶଙ୍କା ପ୍ରକାଶ କରୁଛନ୍ତି। ସେଇଥିପାଇଁ ତ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝି ଯିଏ ଥିଲେ ସେ କହୁଛନ୍ତି ଯେ ସିବିଆଇ ତଦନ୍ତ ହଉ, ଏ ଡିମାଣ୍ଡ କରୁଛନ୍ତି ଆଉ ବହିଷ୍କାର କରାଯାଉ। ମୁଁ ଆସିବି ଶିବାନନ୍ଦଙ୍କ ପାଖକୁ। ଶିବାନନ୍ଦ, ଆମେ ଯେଉଁ ପ୍ରମାଣ ଦେଖାଇଲେ, ତାଙ୍କ ବାପା କହୁଛନ୍ତି
ଯେ ମୋତେ 5 ଲକ୍ଷ ଟଙ୍କା ଯଚାଗଲା ଆଉ କୁହାଗଲା ଯେ ସରକାର ଦେବେ ଯଦି ତୁମେ ଭାଉଜଙ୍କ ନାଁ ନେବ ମାନେ ହତ୍ୟାକାରୀ ଜଣେ ଆଉ ଜଣକୁ ହତ୍ୟାକାରୀ ସଜେଇବ। ଦୁଇରେ ଯେଉଁ ଅଡ଼ିଓ ଭାଇରାଲ ହେଇଛି ମନ୍ତ୍ରୀ ଅରୁଣ ସାହୁ ଧମକ ଦେଉଛନ୍ତି। ଏଠି ବଡ଼ କଥା ହେଉଛି ଯଦି ଏସବୁ ମିଛ ତାହେଲେ ଏସ୍ପି ସାମ୍ନାକୁ ଆସନ୍ତୁ, ତଥ୍ୟ ପ୍ରମାଣ ଦିଅନ୍ତୁ ଆଉ କୁହନ୍ତୁ ସବୁ ମିଛ ବୋଲି। ଦେଖନ୍ତୁ ଦୁର୍ଗାଶ୍ରୀ, ଦୁଇଟି କଥା ସାମ୍ନାକୁ ଆସୁଛି। ପ୍ରଥମେ ପରୀକୁ ହତ୍ୟା ଏବଂ ଅପହରଣ କରାଯାଇଛି, ଦ୍ୱିତୀୟରେ ତାଙ୍କ ଭାଉଜଙ୍କ ନାଁ ନେବା ପାଇଁ କୁହାଯାଉଛି, ଅର୍ଥାତ୍ ତାଙ୍କ ପରିବାରର ଗୋଟେ ସଦସ୍ୟଙ୍କୁ ହତ୍ୟା କରିକି ଫିଙ୍ଗି ଦେଇଛନ୍ତି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ତାଙ୍କ ଘର ଭାଙ୍ଗିବାକୁ ମଧ୍ୟ ଚେଷ୍ଟା କରାଯାଉଛି, ସେପଟେ ପରିବାରକୁ ଲାଞ୍ଚ ମଧ୍ୟ ଦିଆଯାଉଛି। ବା ବାହାରେ ଚାଲିଛି କାର୍ଯ୍ୟ, କ'ଣ କରୁଛନ୍ତି ପ୍ରତ୍ୟୁଷ ଦିବାକର, IPS ବାବୁ ଏବଂ ମନ୍ତ୍ରୀ ଅରୁଣ ସାହୁ କି କାହାଣୀ ଲେଖୁଛନ୍ତି ନିଶ୍ଚିନ୍ତ ଭାବେ, ଯେପରି ଭାବେ ଓଡ଼ିଶା ଇତିହାସରେ ଗୋଟେ ନୂଆ କାହାଣୀ ସୃଷ୍ଟି ହେଉଛି। କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେପରି ଭାବେ ତଦନ୍ତ କରିବା କଥା ଏ ଘଟଣାର, ସେପରି ତଦନ୍ତ କରାଯାଉନାହିଁ। ଗୋଟିଏ କଥା କହିପାରିବା, ପ୍ରତ୍ୟୁଷ ଦିବାକର ଯେପରି ଭାବେ ତାଙ୍କୁ ଧମକ ଦେଇଛନ୍ତି ଏବଂ ଯେଉଁ କଥା ଅଭିଯୋଗ କରିଛନ୍ତି ଏସ୍ପି ମହୋଦୟ, ଯେପରି ଭାବେ କହିଛନ୍ତି ଦୁଇ ଜଣ ବଦମାସକୁ ମୁଁ ସାବାଡ଼ କରୁଛି, କିପରି ଭାବେ ସାବାଡ଼ କରିବେ ଯେତେବେଳେ ସେ ତାଙ୍କର ପରିବାର ଯେତେବେଳେ ତାଙ୍କର କୁନି ଝିଅ ପାଇଁ ନ୍ୟାୟ ମାଗିବାକୁ ଯାଉଛନ୍ତି ସେତେବେଳେ ସେ ସାବାଡ଼ କରିବା କଥା କହୁଛନ୍ତି। ନିଶ୍ଚିତ ଭାବେ କ'ଣ ପାଇଁ ଏ ଯାଏଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ତା ତ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଅନ୍ୟପକ୍ଷରେ ଗୋଟିଏ କଥା ଦେଖନ୍ତୁ ଆପଣ, ପ୍ରଥମରୁ ଯେ ପରୀର ମା ଅଛନ୍ତି ସୌଦାମିନୀ, ସେ ସିଧାସଳଖ ମନ୍ତ୍ରୀ ଅରୁଣ ସାହୁଙ୍କ ନାମ ନେଇଛନ୍ତି, ପରୀଙ୍କ ବାପା ମଧ୍ୟ ଅରୁଣ ସାହୁଙ୍କ ନାମ ନେଇଛନ୍ତି। ଦ୍ୱିତୀୟରେ ଦେଖିବାକୁ ଗଲେ ଯେପରି ଭାବେ ଅରୁଣ ସାହୁ ଯେପରି ଭାବେ ସ୍ଥାନୀୟ ଯିଏ ପଞ୍ଚାୟତର ସରପଞ୍ଚ ଅଛନ୍ତି ତାଙ୍କୁ ନାଲିଆକି ଦେଖାଇବାର ଅଡ଼ିଓ ମଧ୍ୟ ଭାଇରାଲ ହେବାର ଆସିଛି। ଗୋଟିଏ ପରେ ଗୋଟିଏ ତଥ୍ୟର ଖୁଲାସା ହେଲା ପରେ ମଧ୍ୟ କାହିଁକି ରାଜ୍ୟ ସରକାର ତାଙ୍କ ବିରୁଦ୍ଧରେ ଏଯାଏଁ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ନିଶ୍ଚିତ ଭାବେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ତେବେ ଘଟଣାର ଏତେ ସମୟ ବିତି ଯାଇଥିଲେ ମଧ୍ୟ ନିଜ ଆଡ଼ୁ ମଧ୍ୟ ମନ୍ତ୍ରୀ ଅରୁଣ ସାହୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି କିମ୍ବା ଲିଖିତ ଭାବେ ପ୍ରେସ୍ ଇସ୍ତାହାର ମଧ୍ୟ ଜାରି କରିନାହାନ୍ତି। ଗୋଟିଏ କଥା ଦେଖନ୍ତୁ, ସୋସିଆଲ ମିଡ଼ିଆରେ ବେଶ୍ ଆକ୍ଟିଭ ଥିବା ମନ୍ତ୍ରୀ ଅରୁଣ ସାହୁ ପ୍ରତ୍ୟେକ ପ୍ରସଙ୍ଗରେ ଟ୍ୱିଟ୍ କରନ୍ତି ଏବଂ ଫେସବୁକ୍ରେ ପ୍ରତ୍ୟେକ ପ୍ରସଙ୍ଗରେ ନିଜର ମତ ଉପସ୍ଥାପନ କରିଥାନ୍ତି ଏବଂ ଭିଡ଼ିଓ ଜାରି କରିଥାନ୍ତି। ଯେତେବେଳେ ପ୍ରତ୍ୟେକ ପ୍ରସଙ୍ଗରେ ଅରୁଣ ସାହୁ ତାଙ୍କର ଟ୍ୱିଟ୍ କରନ୍ତି, ତାଙ୍କର ଭିଡ଼ିଓ ଜାରି କରନ୍ତୁ, ସେତେବେଳେ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଯିଏକି ନୟାଗଡ଼ରେ ଯେତେବେଳେ ଯେ ଗୋଟେ କୁନି ଝିଅର ହତ୍ୟା କରାଯାଇଛି, 4.5 ମାସ ବିତିଗଲା, ତାଙ୍କୁ ଗୋଟିଏ ମିନିଟ୍ ମଧ୍ୟ ସମୟ ହେଲା ନାହିଁ ପଦୁଟିଏ ଲେଖିବା ପାଇଁ କିମ୍ବା ପଦୁଟିଏ ସାନ୍ତ୍ୱନା ଦେବା ପାଇଁ, ଅର୍ଥାତ୍ କେଉଁଠି ନା କେଉଁଠି ଏଇ ଘଟଣାକୁ ଚାପି ଦେବା ପାଇଁ ମନ୍ତ୍ରୀ ଅରୁଣ ସାହୁ ଯେ ଚାପ ପକାଉଥିଲେ, ଯେଉଁ ଅଭିଯୋଗ ଆସୁଥିଲା ତା ପୁଣି ଥରେ ପ୍ରମାଣିତ ହୋଇଛି। ତେଣୁ ଘଟଣାକୁ ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକ, ଯେଉଁଟା ଦାବି କରାଯାଉଛି CBI ତଦନ୍ତ କିମ୍ବା ନ୍ୟାୟିକ ତଦନ୍ତ ହେବାର ଆବଶ୍ୟକତା ରହିଛି। କାରଣ ଯେତେବେଳେ ଓଡ଼ିଶା ପୋଲିସ ଘଟଣା ମୂଳରୁ ଚାପି ଦେଇଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ, ଯାହାକି ଓଡ଼ିଶା ପୋଲିସର ଓଡ଼ିଶା ସରକାରଙ୍କର ଗୋଟେ ତଦନ୍ତକାରୀ ସଂସ୍ଥା, ସେହି ତଦନ୍ତକାରୀ ସଂସ୍ଥା ନ୍ୟାୟ ଦେବ କି ବୋଲି ପ୍ରଶ୍ନ ଉଠାଉଛନ୍ତି ବିରୋଧୀ। ଏହାକୁ ନେଇ ମଧ୍ୟ ବିଧାନସଭାରେ ହୁଲସ୍ତୁଲ ହୋଇଛି, ଗୃହ ବାରମ୍ବାର ମୁଲତବୀ ରହିଛି, ଅପରାହ୍ନ 3 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି ଏବଂ ବିରୋଧୀମାନେ ମଧ୍ୟ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି। ସେମାନଙ୍କର ଗୋଟିଏ ଡିମାଣ୍ଡ ରହିଛି, ଯେହେତୁ ମନ୍ତ୍ରୀ ଅରୁଣ ସାହୁ ଅଛନ୍ତି, 2 କ୍ୟାବିନେଟ୍ ବିଭାଗର ମନ୍ତ୍ରୀ ଅଛନ୍ତି, ତେଣୁ ତାଙ୍କୁ କ୍ରାଇମବ୍ରାଞ୍ଚ ତଦନ୍ତ ହୁଏତ ଛୁଇଁପାରେ ନପାରେ ଏବଂ ଘଟଣାର ଯେଉଁ ତଦନ୍ତ ଚାଲିବ ତଦନ୍ତ ଉପରେ ମଧ୍ୟ ଚାପ ସୃଷ୍ଟି କରିପାରନ୍ତି। ତେଣୁ ପ୍ରଥମେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବାର ଆବଶ୍ୟକତା ରହିଛି ଏବଂ ମୁଖ୍ୟମନ୍ତ୍ରୀ ଏକଥା ନିଜେ ଘୋଷଣା କରିବା ପାଇଁ ମଧ୍ୟ ଦାବି କରୁଛନ୍ତି, ଯିଏକି ବିରୋଧୀ ଦଳର ମୁଖ୍ୟ ସଚେତକ ଅଛନ୍ତି ମୋହନ ମାଝି। ତେଣୁ ଗୋଟିଏ ଘଟଣା କହିପାରିବା, ଯେତେବେଳେ ପ୍ରସଙ୍ଗକୁ ନେଇ ବିଧାନସଭା ଭିତରେ ହେଉ ବା ବିଧାନସଭା ବାହାରେ ହୁଲସ୍ତୁଲ ହେଉଛି, ଏହି ପ୍ରସଙ୍ଗକୁ ନେଇ ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା କଂଗ୍ରେସ ପକ୍ଷରୁ। ଗତକାଲି ମଧ୍ୟ BJP ମହିଳା ମୋର୍ଚ୍ଚା ପକ୍ଷରୁ ରାଜଧାନୀରେ ମଧ୍ୟ ଶୋଭାଯାତ୍ରା ବିକ୍ଷୋଭ ନାରାବାଜି ଦିଆଯାଇଥିଲା। ତେବେ ଗୋଟିଏ କଥା କହିବା, ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ମିଡ଼ିଆ ପର୍ଯ୍ୟନ୍ତ ସବୁଠି ଯେତେବେଳେ ପ୍ରତିକ୍ରିୟା ସୃଷ୍ଟି ହେଉଛି, ମନ୍ତ୍ରୀ ଅରୁଣ ସାହୁଙ୍କ ସମ୍ପୃକ୍ତି ଥିବାର ଅଭିଯୋଗ ଆସୁଛି, ଯେତେବେଳେ ତାଙ୍କର ବହିଷ୍କାର ଦାବି କରାଯାଉଛି, ରାଜ୍ୟ ସରକାର କ'ଣ ପାଇଁ ଚୁପ୍ ରହୁଛନ୍ତି? ନିଶ୍ଚିନ୍ତ ଭାବେ ବଡ଼ ପ୍ରଶ୍ନ ସୃଷ୍ଟି ଯେଉଁ କଥା କହୁଛନ୍ତି, ରାଜ୍ୟ ସରକାର କାହିଁକି ଚୁପ୍? ଆଉ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ, ଯେଉଁ କେନ୍ଦ୍ର ଗୃହମନ୍ତ୍ରୀ, ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଯେଉଁ କଥା କହୁଛନ୍ତି, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଯିଏ ରାଜ୍ୟର ଗୃହ ରାଷ୍ଟ୍ରମନ୍ତ୍ରୀ, ସେ ଯେଉଁ କଥା କହୁଛନ୍ତି, କାଲି ଯେଉଁ ବିବୃତ୍ତି ରଖିଲେ, ସେ କେଉଁଠି ଜାଗାରେ ବି ଅରୁଣ ସାହୁଙ୍କ ନାଁ ନେଲେ ନାହିଁ, ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ ନେଲେ ନାହିଁ। ରାଜ୍ୟର ମନ୍ତ୍ରୀ ଆପଣ, ଗୃହ ବିଭାଗ ଆପଣଙ୍କ ଦାୟିତ୍ୱରେ ଅଛି, ଆପଣ ନାଁ ନେଲେ ନାହିଁ। ୟାଠୁ ବଡ଼ ଲଜ୍ଜିତ ହେଲା ଭଳି ଘଟଣା କ'ଣ, ଯେତେବେଳେ କି ବାଚସ୍ପତି ରୁଲିଂ ଦେଉଛନ୍ତି ଆଉ ଯେଉଁ କଥା ଉଠୁଛି, ଯେଉଁ କଥା ଉଠାଯାଉଛି, ଯେଉଁ କଥା କହୁଛନ୍ତି, ଯେ 4 ମାସ ହେଲା ନୟାଗଡ଼ ପୁଲିସ କରୁଥିଲା କ'ଣ? ଇଏ ବଡ଼ ପ୍ରଶ୍ନ, ଯେ
चारि मास हेला प्रत्युष दिवाकर आपण करूथिले कोन आपण तदंत को काहेकि आगेलेनी आपण जानी सुनी सब घटना को चापी देबा पई प्रयास करे आउ किछि रिएक्शन आसीछि निरंजन पटनायक पीसी सभापति भी रिएक्ट करिसेंती सुनन से कोन कहउछन विषय पचारिक लाभ कौन आप तो देखुंशारे नारी निर्यातना बढ़ी बढ़ी चली खाली धर्म को आखिठार बोली सरकार विभिन्न कमिशन और इनक्वारी बसुच्च कि गत एक वर्ष धरी कौन सुफल पाई तेणु ये खाली धर्म को आखिठार प्रकृतर आंतरिकता नहीं शखला नियंत्रण में ना लोक को न्याय मिलूना आम हाउस आज बंद कर पिकेटिंग कर किसी गोटे बाट एपर्त फिटनी विरोधी दल सब एक बीजेपी कांग्रेस सीपीएम सब एकाठी हो स्वर उत्तोलन करन दिन है आज मत हाउस आर्जन होगा मुझे फे जाऊे ना हाउस को जहाँ डिशन हम निश्चिंत फर में जीव समाज फर में जीव एट को नेता को मंत्री क्या फर में जीवन निश्चय न्याय मिल निहाती आपण देखुचंती जो कथा जो रिएक्शन दौंती सुर राउतराय कांग्रेस विधायक वरिष्ठ विधायक एवं पीसी सभापति निरंजन पटनायक जो कथा कहउचंती निर्यातना बढ़ुची जदि कन्विक्शन रेट कहिबे सेटा भी सामना को आसुची केते लो अछि जानी सुनी चापी दिया जाउची एठी साधारण लोकन कथा को जाउची किंतु न्याय मिलुनी आ तार एग्जांपल होउची परी पांच वर्षर झियो को हत्या करागला निर्मम भावे ताकु फोपाड़ी दियागला आ एथिरे इन्वॉल्वमेंट कार आसिला ना आसिला बाबुली नायक एवं मंत्री अरुण साहू किंतु घटना को चापी दबा पाई पूरा चेष्टा कले राज्य सरकार एवं एथिरो मुख्य नायक होउछन्ति कैप्टन दिवशंकर मिश्र एठी पुलिस कोन कहउछि जे परीर बापा मा यात्रा करउछन्ति नाटक करउछन्ति एठी तो आपण स्क्रिप्ट राइटर यात्रा तो आपण करउछन्ति आपण तो डायरेक्टर आपण तो किंतु आपण एथिरे नायक नहो आपण होउछन्ति विलेन खलनायक ये ओडिसा बासी देखुछन्ति जो अभियोग आसी से अभियोग आधार रे आमे पॉइंट आनीचु अभियोग परीर बापा माँ करुछन्ति जे मंत्री अरुण साहू को चापरे पुलिस चुप नयागढ़ पुलिस चुप थिला चारि मास हेला कौन करुछन्ति जदि तांका जहाँ केन्द्रमंत्री धर्मेन्द्र प्रधान डिमांड करुछन्ति जे कार्यानुष्ठान हवा दरकार कारण चारि मास हेला एसपी करुथिले कौन आहुरी कौन कहउछन्ति काली कौन कहिले जे दिजन बदमाश को साबाड़ करी आज्ञा बदमाश रज्ञा आप जाना बोधे बदमाश माने कौन आप जाना से मैंने बदमाशी करुँचना ना बाबुली नायक बदमाशी करा ना मंत्री अरुण साहू करते आपड़ उत्तर दिंतु आपत्तरदायी प्रति दिवाकर बाबू आपत उत्तर दिंतु शिवानंद आप रिएक्शन ने देखो सबुठ बड़ कथा हूँ दुर्गाशीष गोटे कथा जो प्रसंग को लेकिन गृह होवाला करा विरोधी माने प्रसंग करुंतु शासक विजु जनता दल पक्षर घटन कौन प्रतिक्रिया एपर्त आसी पारा नहींपर कि गोटे कथा जो प्रसंग को नहीं सारा राज्य हुलस्थुल होते विजु जनता दल चुप हो कहीं बस निश्चिंत भाव प्रश्न उठा स्वाभाविक कथा कारण जो माँ को सम्मान कथा कह परी रथ कथा कहुच्छे कि गोटे झीर जो बापा माँ न्याय मागुचार से न्याय मिल पारा ना ये प्रश्न उठू कहीं सुरक्षा दि जाऊँच बाबुली नायक एत प्रभावशा नेता जे छुईवाई जड़े आईपीएस अफिसर भय करश्चिंत भाव प्रश्न उठा स्वाभाविक कथ तेणु जो कथ आपते निश्चिंत भाव एक कथा ठीक जो कथा कहुच्छे मंत्री अरुण साहू को चापर एक प्रकार चेपा हो जाती प्रतीश दिवाकर निजर कार्य को हाथ टेकी जो परी भाव हाथ टेकी दे चारि मास धरी कौन पर यह घटन तदंत करागला ना निश्चिंत भाव प्रश्न उठा स्वाभाविक कथा तेणु प्रथम कहुपर जिते बड़े प्रसंग को नहीं सारा राज्यव्यापी प्रतिक्रिया प्रकाश पाँच समस्त गोटे डिमाण रोच परी को न्याय मिलवा दरकार जस्टिस पर परी जो कैंपेन चली कैंपेन में समस्ते सामिल होते बड़े कहीं राज्य सरकार चुप हो बसुंच निश्चिंत भाव प्रश्न उठा स्वाभाविक कथा घटना को नहीं विधानसभा
ମଧ୍ୟ ହୁଲସ୍ତୁଲ ହୋଇଛି। ଗୃହ ରାଷ୍ଟ୍ରମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି କିନ୍ତୁ ସେ ପ୍ରସଙ୍ଗରେ ଯିଏ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ବାବୁଲି ନାୟକଙ୍କ ନାଁ ନେଇନାହାନ୍ତି, କିମ୍ବା ଯେଉଁ ଷଡ଼ଯନ୍ତ୍ରକାରୀ କୁହାଯାଉଛି ମନ୍ତ୍ରୀ ଅରୁଣ ସାହୁଙ୍କ ସମ୍ପୃକ୍ତି ଯେଉଁ କଥା କୁହାଯାଇଥିଲା, ବିରୋଧୀଙ୍କ ପକ୍ଷରୁ ଯେଉଁଟା ପ୍ରସଙ୍ଗ ଉଠାଯାଇଥିଲା ତା ଉପରେ ଉତ୍ତର ରଖିବା ପାଇଁ ଯେତେବେଳେ ଦାବି କରାଯାଇଥିଲା କିନ୍ତୁ କେଉଁଠି ବି ପଦ୍ଧତିଟିଏ ମୁହଁରେ ନେଇନାହାନ୍ତି କି ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ, ଅର୍ଥାତ୍ ନିଜର କ୍ୟାବିନେଟ୍ ମନ୍ତ୍ରୀ ଯିଏ ନିଜର ସହଯୋଗୀ ତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଏକ ପ୍ରକାର ଲିଖିତ ଉତ୍ତର ଯାହା ଧରିକି ପଢ଼ିଛନ୍ତି ମନ୍ତ୍ରୀ ତାକୁ ନେଇକି ମଧ୍ୟ ବିରୋଧୀ ପ୍ରଶ୍ନ ଉଠାଉଛନ୍ତି। ତେଣୁ ଏହି ପ୍ରସଙ୍ଗରେ ସିଧାସଳଖ ଯିଏ ଅଛନ୍ତି ଗୃହ ବିଭାଗର ମୁଖ୍ୟ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଦାବି କରିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝି ଏବଂ ସେ ଯେଉଁ ଆପଣ ଯେଉଁ କଥା କହୁଥିଲେ, ଯେଉଁ ଅପିଲ୍ କରିଥିଲେ ଯେ ଜଷ୍ଟିସ୍ ଫର୍ ଫରି ଟ୍ୟାଗ୍ ଦିଅନ୍ତୁ, ହାସ୍ଟ୍ୟାଗ୍ ଦିଅନ୍ତୁ, ଦେଖନ୍ତୁ କେଉଁଭଳି ଭାବେ ରିଆକ୍ସନ୍ ଆସିଛି। ମୁଁ ଅନୁରୋଧ କରୁଛି ମୋର ସହଯୋଗୀ ଆଦିତ୍ୟଙ୍କୁ, ଦେଖନ୍ତୁ ଜଷ୍ଟିସ୍ ଫର୍ ପରି ଦେଖନ୍ତୁ କିଭଳି ଭାବେ ସିବିଆଇ ଇନକ୍ୱାରୀ ହେବା ଦରକାର। ପ୍ରଦ୍ୟୁମ୍ନ ସାହୁ ଲେଖୁଛନ୍ତି ଇଏ ଦେଖନ୍ତୁ ଜଷ୍ଟିସ୍ ଫର୍ ପରି, ଜଷ୍ଟିସ୍ ଫର୍ ପରି ଯେଉଁଠି ଦେଖିବେ ଜଷ୍ଟିସ୍ ଫର୍ ପରି। ନିରଞ୍ଜନ ଜେନାଙ୍କ କଥା କୁହନ୍ତୁ, ପ୍ରଧାନ ମାନସ ପ୍ରଧାନଙ୍କ କଥା କୁହନ୍ତୁ, ସୁରେଶ ପରିଡ଼ା ସମସ୍ତେ କହୁଛନ୍ତି, ଇଏ କହୁଛନ୍ତି ମାନସ ରଞ୍ଜନ କ୍ରାଇମ୍ ବ୍ରାଞ୍ଚ କିଛି ଲାଭ ମିଳିବ ନାହିଁ ସିବିଆଇ ଇନକ୍ୱାରୀ ଅର୍ଡ଼ର ପାଇଁ କହୁଛନ୍ତି। ଜଷ୍ଟିସ୍ ଫର୍ ପରି ଗୋଟେ କ୍ୟାମ୍ପେନ୍ ହେଇଛି, ରାଜ୍ୟବାସୀ କହୁଛନ୍ତି ଯେ ପରିକୁ ନ୍ୟାୟ ମିଳୁ, ଆଉ ସେଇଟା ସରକାରଙ୍କ ଉପରେ ଚାପ କରୁଛି ପକାଉଛି, ଇଏ ଗୋଟେ ଜନ ଆନ୍ଦୋଳନର ରୂପ ନେଉଛି। ଆଉ ଯେଉଁ ଜନ ଆନ୍ଦୋଳନ ପ୍ରଥମରୁ ହିଁ ଅର୍ଗସ୍ ଆରମ୍ଭ କରିବା ପାଇଁ ଚେଷ୍ଟା କରିଥିଲା ଏବଂ ଆରମ୍ଭ କରିଛି, ଏବଂ ନୟାଗଡ଼ବାସୀ ଯେଉଁମାନେ ସାମିଲ ହେଇଥିଲେ ପରିକୁ ନ୍ୟାୟ ପାଇଁ କ୍ୟାମ୍ପେନ୍ କରିଥିଲେ, ଆମେ ବି ତାଙ୍କ ସହିତ ରହିଛୁ। ଏବଂ ଏଇ ଯେଉଁ ହାସ୍ଟ୍ୟାଗ୍ ଆସୁଛି, ଏଇ ଯେଉଁ ଆସୁଛି ଜଷ୍ଟିସ୍ ଫର୍ ପରିର କ୍ୟାମ୍ପେନ୍, ଲୋକମାନେ ଯେଉଁ ମତ ଦେଉଛନ୍ତି ଏଇଟା ହିଁ ବୟାନ କରୁଛି ଯେ ଲୋକଙ୍କ ଭିତରେ ଏ କଥା ଆସୁଛି ଯେ ସିବିଆଇ ଇନକ୍ୱାରୀ ହେଉ, କ୍ରାଇମ୍ ବ୍ରାଞ୍ଚ ଉପରେ ତାଙ୍କର ଭରସା ନାହିଁ। କାରଣ ରିସେଣ୍ଟ କେସ୍ ଷ୍ଟଡି ତ ସେଇଆ ହିଁ କହୁଛି, କାଲି ଆଫଗାନିସ୍ତାନରୁ ବି ଜଣେ ରିଆକ୍ଟ କରିଥିଲେ ଯେ ଜଷ୍ଟିସ୍ ପରିକୁ ଜଷ୍ଟିସ୍ ମିଳୁ। ସିଧାସଳଖ ଯେଉଁ କଥା ଅଭିଯୋଗ କରୁଛନ୍ତି ବିରୋଧୀ ଦଳଗୁଡ଼ିକ ଅଭିଯୋଗ କରୁଛନ୍ତି କ୍ରାଇମ୍ ବ୍ରାଞ୍ଚ ତଦନ୍ତରୁ କିଛି ଲାଭ ମିଳିବ ନାହିଁ, ତାକୁ ନେଇ ମଧ୍ୟ ସିଧାସଳଖ ସାଧାରଣ ଜନତା ଯିଏ ଅଛନ୍ତି ସିଏ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ଆପଣ ଯାହା ଦେଖୁଛନ୍ତି ମାନସ ରଞ୍ଜନ ମହାପାତ୍ର ଯିଏ ନିଜେ ବି କମେଣ୍ଟ ବକ୍ସରେ ଲେଖିଛନ୍ତି କ୍ରାଇମ୍ ବ୍ରାଞ୍ଚ ଇନଭେଷ୍ଟିଗେସନରୁ କିଛି ଲାଭ ମିଳିବ ନାହିଁ, ଅର୍ଥାତ୍ କ୍ରାଇମ୍ବ୍ରାଞ୍ଚ ଯଦି ତଦନ୍ତ କରିବ ତାହେଲେ ଏଥିରୁ କିଛି ଲାଭ ମିଳିବ ନାହିଁ। ଯେଉଁ କଥା କୁହାଯାଉଥିଲା ରାଜ୍ୟ ସରକାର କ୍ରାଇମ୍ବ୍ରାଞ୍ଚକୁ ସିଧାସଳଖ ଢାଲ ଭାବେ ତିଆରି କରିଛନ୍ତି ତା ଏକ ପ୍ରକାର ପ୍ରମାଣିତ ହେଉଛି, କହିଲେ କିଛି ଭୁଲ ହେବ ନାହିଁ। ମନ୍ତ୍ରୀ ଅରୁଣ ସାହୁ ଯିଏ ଅଛନ୍ତି ରାଜ୍ୟ ସରକାରଙ୍କର କ୍ୟାବିନେଟ୍ ମନ୍ତ୍ରୀ, ଦୁଇଟି ବିଭାଗର ପାୱାରଫୁଲ୍ ମିନିଷ୍ଟର ଅଛନ୍ତି ଅରୁଣ ସାହୁ। ଅରୁଣ ସାହୁଙ୍କୁ ରାଜ୍ୟ ସରକାରଙ୍କ ତଦନ୍ତକାରୀ ସଂସ୍ଥା କ୍ରାଇମ୍ବ୍ରାଞ୍ଚ ଛୁଇଁ ପାରିବ ନାହିଁ ବୋଲି ସିଧାସଳଖ ମଧ୍ୟ ସାଧାରଣ ଲୋକ ଯିଏ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ଯୋଡ଼ି ହୋଇଛନ୍ତି ବିଜେପି ନେତ୍ରୀ ଇରାନୀ ମ୍ୟାଡମ୍। ଇରାନୀ ମ୍ୟାଡମ୍, ଯେଉଁ କଥା ଆସୁଛି ଯେ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ ବୋଲି ବିଜେପି ଆଜି ଗୃହରେ ଦାବି କରିଛି, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି ଏଠି ମନ୍ତ୍ରୀ ଅରୁଣ ସାହୁଙ୍କ ଇନଭଲ୍ଭମେଣ୍ଟ କଥା ଆସୁଛି ଇରାନୀ ମ୍ୟାଡମ୍। ନିଶ୍ଚୟ ଏଥିରେ ମନ୍ତ୍ରୀ ମହୋଦୟ ଅରୁଣ ସାହୁଙ୍କର ଇନଭଲ୍ଭମେଣ୍ଟ ଆସୁଛି। ସିଏ ଗୋଟେ ଦାଦାଗିରି ମାଫିଆରାଜ ଗୁଣ୍ଡାରାଜ, ଆପଣ 2004 ସେଠୁ ଗଡ଼େ ଗଡ଼େ ଆସନ୍ତୁ, ଯେବେଠୁ ସିଏ MLA ହେଲେଣି ସେବେଠୁ ଆପଣ ଦେଖି ଦିଅନ୍ତୁ, କିଛି ବି ନୟାଗଡ଼ର ଛାଡ଼ନ୍ତୁ, ବାହାର କଥା ଛାଡ଼ି ଦିଅନ୍ତୁ, ନୟାଗଡ଼ରେ ଯେତେ ବି କେସେସ୍ ହେଇଛି ଆମର ଛବି ବର୍ଦ୍ଧନ କେସେସ୍ ହେଇଥାଉ କି ଆପଣ ପୁରୀର ବ୍ରହ୍ମ ବିଭ୍ରାଟ ହେଇଥାଉ, ବହୁତ ଗୁଡ଼େ କେସେସ୍ରେ ସେ ଇନଭଲ୍ଭ ଅଛନ୍ତି କିନ୍ତୁ ସବୁ ଜାଗାରେ ସେ ଖସି ଯାଉଛନ୍ତି। ତ ମୋର ଦାବି ରହୁଛି ଯେ ଯେପର୍ଯ୍ୟନ୍ତ CBI ନ ରହିବ ଏଥିରେ ଆମେ ନ୍ୟାୟ ପାଇବୁନି, କାହିଁକିନା ବାବୁଲି ନାୟକ ଉପରେ ମନ୍ତ୍ରୀଙ୍କର ପୁରା ସହଯୋଗ ପୁରା ରହିଛି। ଆଉ ଗୋଟେ ଜଣେ କ୍ରାଇମ୍ବ୍ରାଞ୍ଚର ଅଫିସର କେବେ ବି ଗୋଟେ ପାୱାରଫୁଲ୍ ମନ୍ତ୍ରୀ ଉପରେ ହାକିମ୍ ଦେଖାଇ ପାରିବେନି, ତ ତାଙ୍କୁ ଯଦି ନ ଟାଣିପାରିବେ ତାହେଲେ ସେ ତାଙ୍କୁ ପଚାରିବେ କେମିତି, ତାଙ୍କୁ କେମିତି ପଚାରିବେ ଯେ ଆପଣ ଏଥିରେ ଇନଭଲ୍ଭମେଣ୍ଟ ଅଛନ୍ତି ବୋଲି ତାଙ୍କୁ ପଚାରିବେ କେମିତି। ନିହାତି ଇରାନୀ ମ୍ୟାଡମ୍, ଇଏ ବଡ଼ ପ୍ରସଙ୍ଗ, ମନ୍ତ୍ରୀ ଅରୁଣ ସାହୁଙ୍କ ଇନଭଲ୍ଭମେଣ୍ଟ ଅଭିଯୋଗ ଆସିଛି, ସେଇଥିପାଇଁ CBI ତଦନ୍ତ ହଉ। ଆଉ ଗୋଟେ ବଡ଼ କଥା ଆସୁଛି ମ୍ୟାଡମ୍, ସେଠି ପ୍ରତ୍ୟୁଷ ଦିବାକର ବାବୁଙ୍କ କଥା, 4 ହେଲା ପୁଲିସ୍ କ'ଣ କରୁଥିଲା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଆକୁ ନେଇକି ରିଆକ୍ଟ କରିଛନ୍ତି। ବଡ଼ କଥା ହେଉଛି ପ୍ରତ୍ୟୁଷ ଦିବାକର ବାବୁ ଗତକାଲି ପରୀର ମାଆଙ୍କୁ ବାପାଙ୍କୁ ବସେଇକି କହୁଛନ୍ତି 2 ବଦମାସ ଆସିଛନ୍ତି ତାଙ୍କୁ ମୁଁ ଦେଖୁଛି, ଇଏ କେଉଁ ପ୍ରକାର ଲାଙ୍ଗୁଏଜ୍ ଜଣେ SP ଇରାନୀ ମ୍ୟାଡମ୍? ଏଇଟା ତ ନିହାତି ଏଇଟା ଗୋଟେ ଲଜ୍ଜିତ କଥା, ଏଇଟା ତ ମୁଁ
ଭାବୁଛି ସେ ସେମିତି କହିବା ଉଚିତ ନୁହେଁ। ଜଣେ ଅଫିସର ହେଇକି ସେ ଏମିତି ଭାଷା ଯେଉଁମାନେ ବି ତାଙ୍କ ପାଖକୁ ଯାଉଛନ୍ତି ମାନେ ସେ ଏଠି ନିରପେକ୍ଷ ହେଇକି କାମ କରିବା କଥା। ଗୋଟେ ଲୋକକୁ ସେତିକି ବାଧି ନଥିଲେ ସେ କେବେ ବି କିରୋସିନ ପକେଇକି ନିଜ ନିଜ ଉଦ୍ୟମ କରିନଥାନ୍ତା ସୁଇସାଇଡ୍ କରିବା ପାଇଁ। ଯେତେବେଳେ ଏମିତି ପରିସ୍ଥିତିରେ ତାଙ୍କୁ ସାନ୍ତ୍ୱନା ଦେବା ଜାଗାରେ ଗୋଟେ ତ 4 ମାସ ହେଲାଣି କିଛି କରାଯାଇନି, ତାପରେ ଯଦି ବି ସେ ଦୁଃଖରେ ଯାଇକି ସେଠି ଅଛନ୍ତି ତାଙ୍କୁ ସାନ୍ତ୍ୱନା ଦେବା ଜାଗାରେ ଯଦି କହିଛନ୍ତି ଏଇଟା ବଦମାସ ଦୁଇ ଜଣ ଆସିଛନ୍ତି, ଏଇଟା ଗୋଟେ ବହୁତ ଲଜ୍ଜିତଜନକ କଥା ନୟାଗଡ଼ ପୁଲିସ ପାଇଁ। ସହିତ ପରିକ ବାପା ଯୋଡ଼ି ହୋଇଛନ୍ତି ଅଶୋକ ବାବୁ। ଅଶୋକ ବାବୁ, ଇଏ ଯୋଟେ ବଡ଼ କଥା ଆସୁଛି ବର୍ତ୍ତମାନ, ଯେଉଁ ଡିମାଣ୍ଡ ହେଉଛି ଯେ ମନ୍ତ୍ରୀ ଅରୁଣ ସାହୁ ଇସ୍ତଫା ଦିଅନ୍ତୁ, ତାଙ୍କୁ ବାହାର କରାଯାଉ। ଆପଣ ବି ଏ ସନ୍ଦେହ କରୁଛନ୍ତି କି ଯଦି କ୍ରାଇମବ୍ରାଞ୍ଚ ତଦନ୍ତ କରେ ଆଉ ମନ୍ତ୍ରୀ ଅରୁଣ ସାହୁ ମନ୍ତ୍ରୀ ପଦରେ ଥିବେ ତାହେଲେ ସେ ଚାପ ପକେଇକି ଘଟଣାକୁ ଚାପି ଦେବେ? ଅଶୋକ ବାବୁ, ନିଶ୍ଚୟ ଯଦି ତାଙ୍କର ପାୱାର ରହିଛନ୍ତି ମନ୍ତ୍ରୀ, ସେ ମନ୍ତ୍ରିମଣ୍ଡଳ ଅଣ୍ଡରରେ ରହୁଛନ୍ତି ଆମର କ୍ରାଇମବ୍ରାଞ୍ଚ, କ୍ରାଇମବ୍ରାଞ୍ଚକୁ ପ୍ରେସର ପକେଇଲେ ସିଏ ଆଉ ଧରିବେ କ'ଣ? ତାଙ୍କରି ପ୍ରେସର ତ ରହିକି ସେମାନେ କାମ କରିବେ। ଏହା କହୁଛନ୍ତି ଯେ ତାଙ୍କୁ ପ୍ରଥମେ ମନ୍ତ୍ରିମଣ୍ଡଳରୁ ବାହାର କରାଯାଉ, ନହେଲେ ନିରପେକ୍ଷ ତଦନ୍ତ ହେଇପାରିବନି। ନାଇଁ ଆଜ୍ଞା, ସିଏ କୁହନ୍ତୁ ମନ୍ତ୍ରୀ କୁହନ୍ତୁ ଯେ ନିରପେକ୍ଷ ତଦନ୍ତ କରନ୍ତୁ। ଆଜ୍ଞା ଅଶୋକ ବାବୁ, ଆଜ୍ଞା ମାନେ ଆପଣ କହୁଛନ୍ତି ମନ୍ତ୍ରୀ ନିଜେ କୁହନ୍ତୁ, ମନ୍ତ୍ରୀ ଏପର୍ଯ୍ୟନ୍ତ ଆପଣଙ୍କ ସହିତ କଥା ହେଇନାହାନ୍ତି? ନାଇଁ ଆଜ୍ଞା, ଏପର୍ଯ୍ୟନ୍ତ ଆମ ସହିତ କଥା ହେଇନାହାନ୍ତି କି ମିଡିଆକୁ ବି କହୁନାହାନ୍ତି ଯେ ସେମାନେ ନିରପେକ୍ଷ ତଦନ୍ତ କରନ୍ତୁ ବୋଲି। ଆମ ବିଧାୟକ, ସିଏ ସ୍ଥାନୀୟ ବିଧାୟକ ହେଇକି ସେ କାହିଁ କହୁନାହାନ୍ତି? ନିହାତି ଅଶୋକ ବାବୁ, ଆଉ ଗୋଟେ ବଡ଼ କଥା ଆସୁଛି, ପରୀର ମା ସୌଦାମିନୀ ମ୍ୟାଡମ୍ ଯେଉଁ ଅଭିଯୋଗ ଆଣିଥିଲେ, ଆପଣ ଯେତେବେଳେ ଥିଲେ ଏସ୍ପି ବଦମାସ ବୋଲି କାହାକୁ କହିଲେ, ସେ ପୁରା ପ୍ରସଙ୍ଗ କ'ଣ ଥିଲା ଅଶୋକ ବାବୁ? ହଁ, ସେ କାହା ସାଥିରେ କଥାବାର୍ତ୍ତା ହେଉଥିଲେ କହିଲେ ଦି ଜଣ ବଦମାସକୁ ମୁଁ ସାବଡ଼ା କରିସାରେ ଏମିତି କହୁଥିଲେ। ମାନେ ଆପଣ ଦି ଜଣ ହିଁ ସେଠି ଉପସ୍ଥିତ ଥିଲେ? ଆଜ୍ଞା, ଏ କଥା ପ୍ରତ୍ୟୁଷ ଦିବାକର ବାବୁ କହିଲେ। ଆଜ୍ଞା, କହିଲେ ଯେ ଦିଟା ଦି ଜଣ ବଦମାସକୁ ମୁଁ ସାବଡ଼ କରେ। ହଁ ଆଚ୍ଛା, ଇଏ ଗୋଟେ ବଡ଼ ପ୍ରସଙ୍ଗ, ପ୍ରତ୍ୟୁଷ ଦିବାକର ବାବୁଙ୍କର ଇଏ ହେଉଛି ଲାଙ୍ଗୁଏଜ। ଆଉ ଗୋଟେ ବଡ଼ କଥା ଏଠିକି ଆସୁଛି ଯେ ୟା ଭିତରେ ଆପଣ ଏବେ ବି ଭୟଭୀତ ଅଛନ୍ତି କି ପୁଲିସ ଠାରୁ? ଆଜ୍ଞା ଆଜ୍ଞା, ଏବେ ବି ଆମେ ଭୟଭୀତ ହୋଇକି ରହିଛୁ। କୋଉଠି ଅଛନ୍ତି ତ ମୁଁ ପ୍ରଶ୍ନ ପଚାରିବିନି, କାଲି ବି ସେ କଥା ପଚାରି ନଥିଲି, କିନ୍ତୁ ଅଶୋକ ବାବୁ ଏଇଠି ଆପଣ ଡିମାଣ୍ଡ କରୁଛନ୍ତି କି ଆପଣଙ୍କୁ ସୁରକ୍ଷା ଦିଆଯାଉ ବୋଲି? ହାଇକୋର୍ଟ ଯୋଉ ଅର୍ଡର ଦେଇଥିଲେ ସେଟା କେତେ ଦିନ ପର୍ଯ୍ୟନ୍ତ ଥିଲା ଆପଣଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ? ସେଟା ତ ତଦନ୍ତ ଧରିଲା ପର୍ଯ୍ୟନ୍ତ ସୁରକ୍ଷା ଦିଆଯାଉ ବୋଲି ଲେଖାଯାଇଥିଲା। ପରୀକୁ ହତ୍ୟା କିଏ କରିଛି ତାକୁ ଧରିଲା ପର୍ଯ୍ୟନ୍ତ ଆଉ ସୁରକ୍ଷା ଦିଆଯାଉ ତା ବାପା ମାଆକୁ। ଆଚ୍ଛା ଅଶୋକ ବାବୁ, ଏଇଠି ମାନେ ମନ୍ତ୍ରୀଙ୍କ ଇସ୍ତଫା ବା ସେ ମନ୍ତ୍ରିମଣ୍ଡଳରୁ ଯିବା ଆବଶ୍ୟକ, ବିରୋଧୀ ଏଇଥିପାଇଁ ଏଇ କଥା କହୁଛନ୍ତି, ସେ ରହିଲେ ଚାପ ପକେଇବେ କ୍ରାଇମବ୍ରାଞ୍ଚ ଉପରେ? ଆମେ କହିବୁନି ଯେ ମନ୍ତ୍ରୀଙ୍କୁ ଇସ୍ତଫା ଦିଆଯାଉ, ମନ୍ତ୍ରୀ କହନ୍ତୁ ଯେ ନିରପେକ୍ଷ ତଦନ୍ତ ହଉ, ଏ କଥା ଆମେ ଚାହୁଁଛୁ। ଓକେ, ଅଶୋକ ବାବୁ କହୁଛନ୍ତି ଯେ ମନ୍ତ୍ରୀ କୁହନ୍ତୁ, ସାମ୍ନାକୁ ଆସନ୍ତୁ ଆଉ କୁହନ୍ତୁ, ଏ ପ୍ରତିଶ୍ରୁତି ଦିଅନ୍ତୁ ଯେ ନିରପେକ୍ଷ ତଦନ୍ତ ହବ। ମନ୍ତ୍ରୀ ଅରୁଣ ସାହୁ ଏପର୍ଯ୍ୟନ୍ତ ଦେଖନ୍ତୁ ଆପଣଙ୍କ ଉପରେ ତାଙ୍କର ବିଶ୍ୱାସ ଅଛି, ସେଇଥିପାଇଁ ସେ କହୁଛନ୍ତି ଯେ ଆପଣ କୁହନ୍ତୁ ଯେ ନିରପେକ୍ଷ ତଦନ୍ତ ହବ, କିନ୍ତୁ ଆପଣ ସେ କଥା କହିବେନି। ଅଶୋକ ବାବୁ, ମନ୍ତ୍ରୀ ଅରୁଣ ସାହୁ ଆପଣଙ୍କୁ କେବେ ସପୋର୍ଟ କରିଛନ୍ତି, ସହଯୋଗ କରିଛନ୍ତି? ଆପଣ କେତେ ଥର ତାଙ୍କୁ ଫୋନ୍ କରିଛନ୍ତି? ହଁ, ଫୋନ୍ କରିଛୁ ଆମେ ବହୁତ ଥର, କିନ୍ତୁ ସେ ତିନି ଥର ଚାରି ଥର ଧରିଛନ୍ତି, ତା ଭିତରେ ସେ କରୋନା ଥରେ କହିଛନ୍ତି, ଆଉ ଦୁଇଥର କହିଛନ୍ତି ଯେ ମୁଁ ଏସ୍ପିଙ୍କୁ 9 ଥର ଫୋନ୍ କଲିଣି ଆଉ ସିଏ ନ କରିବାକୁ ମୁଁ କ'ଣ କରିବି ବୋଲି ଏମିତି କହିଥିଲେ। କିନ୍ତୁ ବାବୁଲି ନାୟକକୁ ଘଣ୍ଟ ଘୋଡ଼ାଇବା ପାଇଁ ଏସବୁ ହେଇଥିଲା ଅଶୋକ ବାବୁ? ଆଜ୍ଞା ଆଜ୍ଞା, ଏସବୁ ତ ହେଇଛି, ଏସ୍ପି ଠାରୁ ଆରମ୍ଭ କରିକି ଆଇଆଇସି ପର୍ଯ୍ୟନ୍ତ ସମସ୍ତେ ଘଣ୍ଟ ଘୋଡ଼ାଉଛନ୍ତି ବାବୁଲି ନାୟକକୁ। ଅଶୋକ ବାବୁ, ଇଏ ବାବୁଲି ନାୟକ ସେ କଣ ଆପଣଙ୍କ ପାଖ ଘର ପାଖାପାଖି ଲୋକ? ହଁ, ଏ ଆମ ଘରଠୁ ଆଉ 8 ଘର 10 ଘର ଛାଡ଼ା। ସେ କଣ ତାଙ୍କର ମାନେ ସେ ତାଙ୍କ ସ୍ତ୍ରୀ କଣ ରାଜନୀତି କରନ୍ତି? ଜିଲ୍ଲା ପରିଷଦ ସଭ୍ୟ ଥିଲେ, ତାଙ୍କ ସ୍ତ୍ରୀ ଜିଲ୍ଲା ପରିଷଦ ସଭ୍ୟ ଥିଲେ, ସିଏ ରାଜନୀତି କରନ୍ତି, ଏବେ ବି ଇଲେକ୍ସନ ସମୟରେ ସିଏ ବି କ୍ୟାମ୍ପେନିଂ କରିଛନ୍ତି ଅରୁଣ ସାହୁଙ୍କ ଫଳରେ, ଆଉ ସେ ରାଜନୀତି ଫୁଲ ରାଜନୀତିରେ ଅଛନ୍ତି ଆମର ପଞ୍ଚାୟତରେ। ଆଚ୍ଛା, ସେ ବାବୁଲି ନାୟକ ତାଙ୍କ ପୁଅ କ'ଣ ଚାକିରି କରନ୍ତି? ସେ ଫରେଷ୍ଟର କଣ୍ଟ୍ରାକ୍ଚୁଆଲରେ ରହିଛି। ଆଜ୍ଞା, ଫରେଷ୍ଟର ଗାର୍ଡ କଣ୍ଟ୍ରାକ୍ଚୁଆଲରେ ସେ ରହିଛି, ଫରେଷ୍ଟ ଗାର୍ଡ କଣ୍ଟ୍ରାକ୍ଚୁଆଲ ଅଛନ୍ତି। ଆଚ୍ଛା ବାବୁ, ଆପଣ ଯେଉଁ ଅଭିଯୋଗ ଆଣୁଛନ୍ତି ଯେଉଁ କିଡ଼ନୀ ଚୋରି କଥା, ଆଜ୍ଞା ଏଇଟା କ'ଣ ମାନେ ଏଇ ଅଭିଯୋଗର ଆଧାର କ'ଣ ଆଉ କେମିତି ସେମାନେ କ'ଣ କରନ୍ତି କିଏ କିଏ? ହଁ ହଁ, ସେ ବାବୁଲି ନାୟକ ତାର ପାର୍ଟନର ଅଛନ୍ତି, ଆଉ ସେ ଟୋକା ଦଳକୁ ଧରିକି ଗାଁରେ ସେ ମଦ ମାଂସ ଖୁଆଉଛି ହାତରେ ରଖିଛି, ଆଉ ସେ ଗୋଟେ ପାର୍ଟନରକୁ ଧରିକି ସେ ଏଇ କାମ ନୟାଗଡ଼ରେ ରାକେଟ୍ ଚଲେଇଛନ୍ତି।
माने नयागढ़ रे गोटे किडनी चोरी रैकेट चली छोटो छोटो पिला तार शिकार होचंदी आगे आगे आ आपण बि एक कथा पुलिस को आपण कहिथिले कहिजे आगे एक कथा कहिजी से कहले एसपी कहले गंधी कथा हम जानिछु गंधी ए कारबार सब चलछि कि किडनी चोरी रैकेट हम पदर थाब करि पारे ना हम कहले काल धरंतु ना हमको तथ्य दियो जोटे जा तथ्य मिलछि हम कहले हां दबु हम दउछु किंतु अशोक बाबू जदि मंत्री सेठू इस्तफा देबेनी बा तांको बाहर करा जीवनी ताले निरपेक्ष तदंत केमती हबो आपनु एपे भी विश्वास अछि जे मंत्री जहां कहिबे से करिवे बोली आज्ञा आज्ञा मंत्री कहिले से तांकर जो दिन कहिले अर्गसन जो मंत्री कसा इतरे लाइव रे कथा हले कहिले सेई दिन हे आज्ञा रेड करिके से माने धरछंती 14 जन को नै नेले आ तापरे दफा मंत्री पूर्णि पर कहिले दफा उद्योनी बोली दफा न देकि तांको छाड देले ना आपन को लागु छी जे बाबुली नायक को छाडी कि मंत्री अरुण साहू आपन को सहयोग करिवे ना आज्ञा सहयोग करियोनी को इस्तफा तो देहाती दरकार সে কথা মু কইবি না আ মন্ত্রী পদ মু দেইনি কি মু কইবি নি সে মন্ত্রী পদ রু বাহার দু আগে কিন্তু ক্রাইম ব্রাঞ্চ নিরপেক্ষ তদন্ত করিব না সিবিআই ইনকোয়ারি হলে আহুরি ভালো ন্যায় পাইবে বলি আপনা আছে আগে আগে সিবিআই ইনকোয়ারি হলে আহুরি ভালো মানে আপনা সিবিআই তদন্ত দাবি করছন্তি আগে আগে নিয়াতি অশোক বাবু বহুত বহুত ধন্যবাদ পরবর্তী অবস্থায় আমি ভি আপনা পাখু আসিবু ইয়েথিলে অশোক সাহু পরির বাপা সে কহুছন্তি যে এই ঘটনার সিবিআই তদন্ত হউ কারণ এই ঘটনা সাংঘাতিক ঘটনা সে কিডনি চোরি কথা ভি কহুছন্তি এ নেই কি প্রত্যুষ দিবাকর কো ভি কহুছন্তি সে আ সবুডু বড় কথা হউছি যে প্রত্যুষ দিবাকর ফোন নে যাও জনকু কহুছন্তি দুই জন বদমাশ আসিছন্তি মু তাঁকু দণ্ড দউছি তাঁকু দেখুছি তাঁকু শাস্তি দউছি এ বদমাশর সংজ্ঞা কোন প্রত্যুষ দিবাকর বাবু আপনা কুহন্তু बदमाश कहाँ को कहा जाए बदमाश आप कहते आपण साहस केमती है ओडिया बोली गरीब ओडिया बोली आप बदमाश कहे आपणकर जी तार झीर लड़ेपी झीर हत्याकारी को धरियापी लड़े करुच्ची सीए बदमाश लड़े करवा बदमाशी न्याय देवाई लड़े करवा बदमाशी आपण तो साथ दे आहरी कहते बदमाशी करम सहित आडभकेट विनीता दास जॉइन कर फोन लाइन अच्छा विनीता मैडम विनीता मैडम ये जो कथा आसूची बड़ कथा जे किडनी कथा चोरी कथा आसूची सहित ये जो अभियोग आसूची जे बहिष्कार करा इस्तफा दिंतु मंत्री रही निरपेक्ष तदंत हो पार निहाती जोगाजोग हो पार नहीं मुसबि कितु शिवानंद जो कथा अशोक बाबू जो अभियोग आनटा कथा कहले किडनी चोरी कथा उठेले बड़ कथा ता सहित बदमाश बोली कहते प्रत्युष दिवाकर बाबू निश्चित भाव से कथा तो कहते दुर्गाशीष सबुठ गुरुत्वपूर्ण प्रसंग उठाई वर्तमान परिंग परिवार क्राइमब्रांच तदंत भरोसा नाई सीबीआई तदंत करवा आवश्यक बोली कहते निश्चित भाव सबुठ बड़ घटना जोटा आसूँ वर्तमान खबर जी कि परीर बापा अच्छा अशोक साहू सीधा सड़क कहते ये घटनार तदंत सीबीआई द्वारा कले भल एवं क्राइमब्रांच तदंत ठीक से हम नहीं कारण क्राइमब्रांच तदंत को नहीं से प्रश्न उठाऊँ जेहेतु पूर्वर मंत्री परे ओडिशा पुलिस ठीक से तदंत कर पारिना तेणु क्राइमब्रांच तदंत कले ठीक से सुफल मिली ना बोली से जहाँ प्रकाश करुंट तेणु घटनार सीबीआई तदंत कले भल होबोली अशोक साहू जी अच्छा परीर बापा सीधा सड़क कहते अंपक्ष देखा गले जी प्रत्युष दिवाकर अच्छा एसपी जपरी भाव में दुईज बदमाश को साबाड करुच्ची तेज गोटे कथा कहु किए से बदमाश निश्चिंत हे एने सफेद आवश्यकता रही पुलिस विभाग मुखिया जी अच्छा पुलिस डीजी ए घटना को गुरुतर सह ग्रहण करार आवश्यकता रही कारण जी सौदामिनी अच्छा परी माँ से सीधा सड़क यही अभियोग आणुंट पुलिस विरुद्ध गोटे बेले न्यायपाई जोबले परी बापा माँ पुलिस निकट में द्वारस्थ होती से परी को न्याय देवा बदल जपरी भाव पुलिस तार आचरण उच्चारण व्यवहार प्रदर्शन करश्चिंत भाव यह दुर्भाग्यजन घटना समस्त को नम्र और सरल हो व्यवहार प्रदर्शन करने पुलिस विभाग मुखिया जोबले समस्त को परामर्श दौरान बारंबार निर्देश दौरान किंतु पुलिस कहीं व्यवहार करकेट कलाहांडी जोड़ी होती विनीता दास विनीता मैडम ये जो कथ आसू जड़े मंत्री जहाँ ना संप्रति अभियोग आसे जदि निजे पावर रे सी जदि मंत्री रे क्राइम ब्रांच निरपेक्ष तदंत कर कि विनीता मैडम मत तो लगुनी सर कारण जदि क्राइम ब्रांच तदंत हम कल कैप्टन दिव्यशंकर मिश्र जो स्टेटमेंट देखते शुणुली डायरेक्ट कहीं अरुण साहू ना नौना
ସେ ବାବୁଲି ନାୟକ ଏବେ ପର୍ଯ୍ୟନ୍ତ ବାବୁଲି ନାୟକ ପର୍ଯ୍ୟନ୍ତ ତ କଥା ଯାଇନି କ୍ରାଇମ ବ୍ରାଞ୍ଚ ଇନଭେଷ୍ଟିଗେସନ ହେଲେ ଏମାନେ କେମିତି କିରି ସାମ୍ନାକୁ ଆସିବେ ଏମାନଙ୍କ ନାଁ ଟୋଟାଲି ଆସିବନି ମତେ ଡାଉଟ ଲାଗୁଛି ଏମାନଙ୍କୁ କିଛି କରିପାରିବେନି କିଏ ବି କାରଣ ଏମାନେ ଶାସକ ଦଳର ବିଧାୟକ କାରଣ ଏମାନେ ଶାସକ ଦଳର ସମସ୍ତେ ଅଛନ୍ତି ଏମାନେ କେବେ ବି ସାମ୍ନାକୁ ଆସିବେନି ନା ଏମାନଙ୍କର ନାଁ କିଏ ନେବେ ଏଇଟା ତ କେସକୁ ଦବାଇ ଦିଆଯିବ ବିନିତା ମ୍ୟାଡ଼ାମ ଏଇଠି ବଡ଼ କଥା ଆସୁଛି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର କାଲି ମତ ରଖିଲେ ଯେଉଁ ବିବରଣୀ ରଖିଲେ ସେଠି କେଉଁଠି ବି ଅରୁଣ ସାହୁଙ୍କ ନାଁ ନଥିଲା କିନ୍ତୁ ଜଣେ ଆଇନଜୀବୀ ହିସାବରେ କ'ଣ କହିବେ ଯେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇକି ଏଇଟା ଚାପିଦେବା ପାଇଁ ଗୋଟେ ପ୍ରୟାସ କି କାରଣ ଏଠି ଜଣେ ମନ୍ତ୍ରୀଙ୍କ ସମ୍ପୃକ୍ତି ଆସୁଛି ସିଏ ତଦନ୍ତ ପରିସରକୁ ଆସିବା କଥା କି ନାହିଁ ଯେଉଁଠି ଗୋଟେ ଯିଏ ଡିକିଜ୍ ତାର ବାପା ମା ଅଭିଯୋଗ ଆଣୁଛନ୍ତି ମନ୍ତ୍ରୀଙ୍କ ସମ୍ପୃକ୍ତିକୁ ନେଇକି ଆଜ୍ଞା ନିଶ୍ଚିତ ଭାବରେ କ୍ରାଇମ ବ୍ରାଞ୍ଚ ଯେତେବେଳେ ଇନଭେଷ୍ଟିଗେସନ ପାଇଁ କହିଛନ୍ତି ତ ଦିବ୍ୟଶଙ୍କର ମିଶ୍ର କାହିଁକି କହିଲେ ନାହିଁ ସେ କାହିଁକି ଅରୁଣ ସାହୁଙ୍କ ନାଁ ନେଲେ ନାହିଁ ସେ କାହିଁକି କହିଲେ ନାହିଁ ଯେ ଆପଣ ବାବୁଲି ନାୟକକୁ ଡାକିକି ପଚରା ଉଚରା କରନ୍ତୁ ସେ ଏଇ ଷ୍ଟେଟମେଣ୍ଟ କାହିଁକି ଦେଲେ ନାହିଁ ଏଇଟା କ'ଣ ତାଙ୍କ ଷ୍ଟେଟମେଣ୍ଟ ଖାଲି କ୍ରାଇମ ବ୍ରାଞ୍ଚକୁ କହିଦେଲେ ହେଇଯିବ ଯେଉଁଠିକି ପରୀର ମା ବାପା ବି ସନ୍ତୁଷ୍ଟ ନୁହନ୍ତି ଯିଏ ଆଜି ପର୍ଯ୍ୟନ୍ତ ପୋଲିସ ଡାକିକିରି ତାଙ୍କୁ ପଚରା ଉଚରା କରିପାରିଲାନି ସେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନରେ ତାଙ୍କ ନାଁ ଆସିବ ଏଇଟା ତ କେସକୁ ଦବାଇ ଦିଆଯିବ ତାଙ୍କର ଯଦି ସତରେ ତାଙ୍କ ସପୋର୍ଟ କରୁନାହାନ୍ତି ଅରୁଣ ସାହୁଙ୍କୁ ତ ତାହେଲେ ତାଙ୍କେ ଆସିକିରି ସାମ୍ନାରେ କହୁନାହାନ୍ତି ମିଡିଆ ସାମ୍ନାରେ କହୁନାହାନ୍ତି ଅରୁଣ ସାହୁଙ୍କ ନାଁ କାହିଁକି କହୁନାହାନ୍ତି ଏବେ ପର୍ଯ୍ୟନ୍ତ ଆପଣ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ମୁହଁରୁ ଅରୁଣ ସାହୁଙ୍କ ନାଁ ଶୁଣିଲେଣି ବାବୁଲି ନାୟକର ନାଁ ଶୁଣିଲେଣି ଏବେ ପର୍ଯ୍ୟନ୍ତ ତାଙ୍କେ ମୁହଁରୁ କି ନାଁ ନେବା ପାଇଁ ଡରୁଛନ୍ତି ଏବେ ପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି ତ ଏମାନେ କ୍ରାଇମ ବ୍ରାଞ୍ଚ ଇନଭେଷ୍ଟିଗେସନ କ'ଣ କରିବେ କ୍ରାଇମବ୍ରାଞ୍ଚରେ କ'ଣ ଏମାନେ ପ୍ରମାଣିତ କରିବେ ଏଇଟା ତ ମୋତେ ପୁରା ଡାଉଟ ଲାଗୁଛି ଏମାନେ କିଛି କରିପାରିବେନି ସାର୍ ପରୀର ମା ବାପାଙ୍କୁ ନ୍ୟାୟ ମିଳିବ ମୋତେ ତ ଲାଗୁନି ଏମାନଙ୍କର ଶାସକ ଦଳର ବିଧାୟକ ଥିଲା ପର୍ଯ୍ୟନ୍ତ ପରୀର ମା ବାପାଙ୍କୁ ନ୍ୟାୟ ମିଳିବ ଇମିଡିଏଟ୍ ଅରୁଣ ସାହୁଙ୍କୁ ତାଙ୍କର ପଦରୁ ନିଲମ୍ବିତ କରାଯାଉ ଇମିଡିଏଟ୍ ତାଙ୍କୁ ମନ୍ତ୍ରୀ ପଦରୁ ହଟାଯାଉ ଏଇଟା ଗୋଟେ ଏକ୍ସାମ୍ପଲ ହେଇକି ଆସୁଛି ଅଭିଯୋଗ ଆଧାରରୁ ହ୍ୟାଲୋ ଆଜ୍ଞା ବିନ୍ଦା ମ୍ୟାଡ଼ାମ ଆଜ୍ଞା ମାନେ ଏଇ ଯେଉଁ ଏକ୍ସାମ୍ପଲ ହଉ ବା ଆପଣଙ୍କର ରାମପୁରରେ ଯେଉଁ ଘଟଣା ଘଟିଥିଲା ପ୍ରମୋଦିନୀଙ୍କ କଥା କୁହନ୍ତୁ ମାଲକାନଗିରିରେ ପୁଲିସ କ୍ୟାଣ୍ଟିନ ଭିତରେ ଦୁଷ୍କର୍ମ କଥା କୁହାଯାଉ ଏଠୁ ଗୋଟେ କଥା ଆସୁଛି ଯେ ପୁଲିସ ସରକାରୀ ଦଳର ଏଜେଣ୍ଟ ଭଳି କାମ କରୁଛି ଯାହା ବିରୋଧୀ ଅଭିଯୋଗ କରୁଛନ୍ତି ଆଜ୍ଞା ନିଶ୍ଚିତ ଭାବରେ ସରକାରୀ ଦଳର ଏଜେଣ୍ଟ ହିସାବରେ ହିଁ କାମ କରୁଛନ୍ତି ନହେଲେ ଆଜି ପର୍ଯ୍ୟନ୍ତ ପରୀର ମା ବାପାଙ୍କୁ ନ୍ୟାୟ ଦେବା ଜାଗାରେ ସେମାନେ ପରୀର ମା ବାପାଙ୍କୁ ଏମିତି ହଇରାଣ କରନ୍ତେ ତାଙ୍କୁ କିଏ ନିର୍ଦ୍ଦେଶ ଦେଇଛନ୍ତି ହଇରାଣ କରିବା ପାଇଁ ମୁଁ ଦେଖୁଥିଲି ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ ଦେଖିଲି ନ୍ୟୁଜ୍ ଚ୍ୟାନେଲ ମାଧ୍ୟମକୁ ଆପଣଙ୍କର ଆର୍ଗସ ନ୍ୟୁଜ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି କୌଣସି ନ୍ୟୁଜ୍ ଚ୍ୟାନେଲ ବି ୟା ଉପରେ ମୁହଁ କମସେ କମ୍ ଖୋଲିବା ପାଇଁ ସାହସ କଲେନି କିନ୍ତୁ ଆପଣ ଆର୍ଗସ ନ୍ୟୁଜ୍ ଚ୍ୟାନେଲ ଥ୍ରୁରୁ ଆପଣ ପରୀକୁ ସାହାଯ୍ୟ କରୁଛନ୍ତି ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆପଣ ବି ସେ ରାମପୁର କେସକୁ ହ୍ୟାଣ୍ଡେଲ କରୁଥିଲେ ଆପଣ ବି ସେ ପୀଡ଼ିତାକୁ ନେଇକି ଯାଇଥିଲେ ଥାନାକୁ ଯେଉଁ ପୀଡ଼ିତା ଏ ଅଭିଯୋଗ ଆଣୁଥିଲେ ଯେ ସେଠାକାର ସରପଞ୍ଚ ଯିଏ ପାୱାରଫୁଲ ବିଜେଡି ନେତା ସିଏ କହୁଛନ୍ତି ଯେ ରିଲେସନ ରଖ ଆପଣ ସିଲେକ୍ଟ ହେବେ ବା ତାଙ୍କୁ ବିଜୁ ପକ୍କା ଘର ମିଳିବ ସେଇ ଘଟଣାରେ ଥାନା ଭିତରେ ଆପଣଙ୍କ ଉପରେ ଆଉ ପୀଡ଼ିତାଙ୍କ ଉପରେ ଆକ୍ରମଣ ହେଲା ସରପଞ୍ଚର ଲୋକମାନେ ଗୁଣ୍ଡାଗର୍ଦି କଲେ ବିଜେଡିର କର୍ମୀମାନେ ଗୁଣ୍ଡାଗର୍ଦି କଲେ ସେର କ'ଣ ରେଜଲ୍ଟ ହେଲା ଆକ୍ସନ କ'ଣ ହେଇଛି ବିନୀତା ମ୍ୟାଡ଼ମ ଗୁଣ୍ଡାଗର୍ଦି କଲେ ମୁଁ ଆଗରୁ ବି କହିଥିଲି ସାର୍ କି ପୀଡ଼ିତାଙ୍କୁ ଆକ୍ରମଣ କରିବାକୁ ଯାଇକିରି ମୋ ଉପରେ ବି ଆକ୍ରମଣ ହେଇଛି ଯେତେବେଳେ ମୁଁ ତାଙ୍କୁ ବଞ୍ଚାଇବା ପାଇଁ ଗଲି ମୋ ସହଯୋଗୀ ଯେତେ 4-5 ଜଣ ଲେଡିଜ୍ ଯାଇଥିଲେ ସେ ମୋତେ ବଞ୍ଚାଇବା ପାଇଁ ଚେଷ୍ଟା କଲା ପରେ ଆମେ ଯେତେବେଳେ ପାଟିତୁଣ୍ଡ କଲୁ କି ପୋଲିସକୁ ଡାକ ସେତେବେଳେ 6-7 ଜଣ ଲେଡିଜ୍ ପୋଲିସ ଆସିକିରି ଆମକୁ ରକ୍ଷା କରିଛନ୍ତି ତା ପୂର୍ବରୁ ଏଇଟା କୌଣସି ଜାଗାରେ ଏମିତି ହେଇଥିବ ବୋଲିକିରି ମୋତେ ଲାଗୁନି କି ଏମିତି କିଛି ହେଇଥିବ କାରଣ ପୋଲିସ ଯଦି ସାହାଯ୍ୟ କରୁଛନ୍ତି ଆଉ ଏଇଠି ଗୋଟେ ପ୍ରଶ୍ନବାଚୀ ଆସୁଛି ସାର୍ ଆପଣ ନିଜେ କୁହନ୍ତୁ ଯୋଉଟା କି ପୋଲିସ ସିକ୍ରେଟ ରୁମ ଭିତରେ ପଶିକିରି ଯେତେବେଳେ ମାଡ଼ ମାରି ପାରୁଛନ୍ତି ତ ସେଇଟା ନିଶ୍ଚୟ ପୋଲିସର ପରାମର୍ଶରେ ହିଁ ସେମାନେ ଯାଇଥିବେ ଭିତରକୁ ସେମାନେ ଗଲେ କେମିତି ଏଡ଼େ ବଡ଼ କେସ୍ ହେଇଯାଇଛି ଏଡ଼େ ବଡ଼ ଇସ୍ୟୁ ହେଇଛି ଆପଣଙ୍କୁ କମସେ କମ୍ ଗେଟ୍ କ୍ଲୋଜ୍ କରିକି ରଖିବା କଥା ତାଙ୍କର ଲୋକମାନଙ୍କୁ ଭିତରକୁ ଆଣିବା କଥା ନୁହଁ ଏଥିରେ ବିଜେଡି ନେତ୍ରୀମାନେ ବି ଥିଲେ ମୁଁ ଆଗରୁ ବି କହିଛି 20 ଲେଡିଜ୍ ଆଉ 10 ଜେଣ୍ଟସ୍ ଥିଲେ ଆପଣ ଜେଣ୍ଟସ୍ ମାନଙ୍କୁ ଖାଲି ଉଠାଇ ଆଣିଛନ୍ତି ଲେଡିଜ୍ ସମସ୍ତେ ଗଲେ କୁଆଡ଼େ ବିଜେଡିର ଆପଣଙ୍କର ବିଜେଡିର ଏମିତି ଗୁଣ୍ଡାଗର୍ଦି ଚାଲିଛି ଯେ ଆପଣ ଥାନା ଭିତରେ ପଶିକିରି ବାଡ଼ି ପାରିବେ ଯଦି ଥାନା ଭିତରେ ପଶିକିରି ବାଡ଼ି ପାରୁଛନ୍ତି ତ ସେ ପୀଡ଼ିତା କେତେ ସୁରକ୍ଷିତ ଆପଣ ବୁଝିପାରୁଥିବେ ସେ କେତେ ସୁରକ୍ଷିତ ରହିବ ଜଣେ ଆଇନଜୀବୀ ହିସାବରେ ଆପଣ ଏଇଆ କହିବେ କି ଯେ କ୍ରାଇମ ବ୍ରାଞ୍ଚ ତଦନ୍ତ
कले परी को न्याय मिलिबनि क्राइम ब्रांच एटा को चापिबो बा ए घटना को चापिया पई चेष्टा करिवो सीबीआई तदंतर आवश्यकता रहिछि हां सर जदि सीबीआई तदंतर आवश्यकता रहिछि जदि सतरे सीबीआई तदंत करिवे एही केस को चापिबा पई चेष्टा करिवेनि ताहाले तांकर शासक दलर विधायक मुह खुली अरुण साहू को ना नियंतु एवं बाबुली नायक को ना नियंतु ताहाले आमे जानिबु जे क्राइम ब्रांच ठीक इन्वेस्टिगेशन करिवो क्राइम ब्रांच थ्रुरु परीर माँ बापा को न्याय मिलिबो से तांको निज मुहरु ना नियंतु शासक दल एको पर्यंत मुहरु ना काईकि नहुं नांति सेइटा ही प्रश्न करछि सेइटा ही डाउट सृष्टि करछि आमको पूरा डाउट लागुछि जदि ना आसी नै पारु नांति तो क्राइम ब्रांच इन्वेस्टिगेशन कोन करिवे केस को निश्चित भाबरे दबै दिया जीवो एइति तो परीर माँ बापा भी संतुष्ट नहुंति निहाती बहुत बहुत धन्यवाद विनीता दास थी आईनजीवी ये विनीता दास से ही आडभोकेट हूँ जी पीड़िता को लेकिन रामपुर जो घटना आसी जो कहला जे रिलेसन रख तथे सिलेक्ट करू एक सरपंच कही विनीता मैडम से पीड़िता फाइट करते थाना को जाते आक्रमण है से कहते बीजेडी कर्मी भी सामिल थे किंतु एपर्तंत सरपंच तो गिरफ्तार कि अन्य तीन चार जन को छाड़देले आउ क्या ना होनी जितेबले कि 20-25 जन थे ये हूँ राज्यर आईन श्रृंखला स्थित ये पुणी कैप्टेन दिव्य निज जिले विनीता मैडम जो क्वेश्चन उठाऊ कैप्टेन मुहर मंत्री ना कहीं बाहर कहीं बाबुली नायक ना बाहर ना ईरानी मैडम आम सहित जोड़ी होती ईरानी मैडम ये बड़ कथा आपड़ शुणुते गोटे तो आडभकेट कर एक्शन शुणिले कि पूर्व अशोक बाबू जे परीर बापा सी एक कहते माने एत घटना पर भी प्रत्युष दिवाकर मेंटाली हरास करुंट बदमाश बदमाश को साबाड़ करी आज्ञा ये ये को प्रकार लांगुएज गरीब बापा माँ बोली एमती शब्द व्यवहार करा जिबो मान्यवर गृहमंत्री कैप्टन दिव्यशंकर मिश्रा एथिरे निहाती गोटे गुरुत्वपूर्ण रोल रही आउ जदि अबिका अरुण साहू महोदय जदि एथेरे पूरा डायरेक्ट अच्छा ये जगह मंत्री पदर से न बाहर कले ताले एटी पूरा जना पड़गला जे एटा खाली अरुण साहूंर तक जाऊनी एटा पूरा हाईकमांड जाके जाऊँचे जे हाईकमांड भी कथाटा को चपाइबा चेष्टा करदी से निरपेक्ष से कुन्नी परीटा को कैप्टेन महोदय जदि निजर झियो बोली भाभी थांते ताले से निश्चय कही थांते जे जदि आगुकु जदि अरुण साहूंर इनवॉल्वमेंट एथेरे रहिबो निश्चय आमे तांको किछि भी तांको सही अनुसार कार्यानुष्ठान करिवु किंतु से तांको पार्टी रु पदे भी तांको ना नेले नि तमने जानि सुणी कि से ललीपॉप खोइला बळिया क्राइम ब्रांच को देकी कथाटा को आडै दबा पई कथाटा को चपे दबा पई चेष्टा करछन्ती किंतु माननीय पीसीसी सभापति जेमती निरंजन पटनायक जी कहिले जे आम समस्त एटी एकाठी हे जाइछन्तु एकाठी हे जाइछु ओडिसार समस्त एटा न्याय निश्चय मिलिया दरकार नले आगुकु माने साधारण लोक मानकु बचिया कष्ट होइछु निहाती ईरानी मैडम आप जो कथा कहते जो इनवॉल्वमेंट कथा आसूची एटी तीन चार्टा आसला जो ऑडियो भी वायरल होजे सौम्य जीए सी कहते मत धमक दि जाइए जदि ए भयस नुह ताले अरुण साहू क्लारिफिकेशन दवा कथा कहवा कथा मो भयस नुह अरुण साहू भी रिएक्शन दौना कन्स्टिट्युएन्सी भोटर तक निर्वाचित करु सी रिएक्ट करूना कि साथ देना अशोक बाबू कहते 20-25 थर फोन कले थे दि थर रेस्पोंड कले बाकी थर फोन भी उठेले से तो एना अशोक बाबू यह कहले मुझ भी निजे शुणिली से भी मत से यह कहले से दोषटा को जाणी शुणिकी इे निजे डाणी होजे गुणिया होड़े से कहते मुझे एसपी को कहे एसपी कथा रखुनी कि करूनी मुझ कौन करी मुझे शुणिली से कहला पूर्व सी जो दीदीटा पदरे गोटे मुख्य मंत्री मानने गोटे मुख्य पदरे रही गोटे मुख्यमंत्री खास होकर रही मैडम को सहित पुणी आसबू ईरानी मैडम को पाखकु किंतु पुलिस रो भूमिका इठी संदेहजनक नयागढ़ पुलिस रो भूमिका संदेहजनक शुणु से माने कौन कहते पर बापा माँ एक कहते न्यायपाई मागियापाई जाते कि प्रत्युष दिवाकर बाबू कहते दिज बदमाश आने बदमाश ना बदमाश किए से ओडावासी देखुंस नयागढ़वासी देखुं पुणि थे मुझे अनुरोध करी जे केन्द्रमंत्री धर्मेन्द्र प्रधान भी आपको लेकिन रियाक्ट करते जो भाई भाव गृह राष्ट्रमंत्री रखिंट प्रतिक्रिया शुणु से कौन कहते हैं गत काली ओडिशा विधानसभा रे ओडिशा सरकार गृह राज्य मंत्री जो मंतव्य देखा बहुत
ଦୁଃଖଦାୟକ। ସେ ମନ୍ତବ୍ୟକୁ ଦେଖିକି ସମସ୍ତଙ୍କୁ ସବୁ ଓଡ଼ିଆ ଲୋକମାନଙ୍କ ମନ ଭିତରେ ଗୋଟିଏ ଆବେଗ ଆଉ ଗୋଟିଏ ଚିନ୍ତା ତ ଆସିବ ସ୍ୱାଭାବିକ। ଗତ ଚାରି ମାସ ଧରିକି ଯେଉଁମାନେ ତାର ଅନୁସନ୍ଧାନ କରୁଥିଲେ ସେମାନେ କ'ଣ କରୁଥିଲେ, କ'ଣ ଅବସ୍ଥା ହେଲା ଯେ ତାର ବାପା ମାଆକୁ ଓଡ଼ିଶା ବିଧାନସଭାରେ ଆସିକି ଏ ପ୍ରକାର ଏକ ଅଭାବନୀୟ ପଦକ୍ଷେପ ନେବା ପାଇଁ ପଡ଼ିଲା। ଯେଉଁ ସବୁ କଥା ଗଣମାଧ୍ୟମକୁ ଆସିଛି ଯଦି ଏଗୁଡ଼ିକ ସତ, ମୋର ପୁରା ବିଶ୍ୱାସ ଯେ ୟାର ଅନୁସନ୍ଧାନ ଠିକ୍ ଭାବେ ହେବ। ପରି ନାଁରେ ଓଡ଼ିଶାର ବିଶେଷ କରିକି ଛୋଟ ଛୁଆମାନଙ୍କର ସୁରକ୍ଷା, ଝିଅମାନଙ୍କର ସୁରକ୍ଷା କଥା ଯୋଡ଼ି ହୋଇକି ଅଛି। ଇଏ ଏକ ଗୁରୁତର ବିଷୟ। ଯେଉଁମାନେ ଇଏ କାମରେ ଅବହେଳା କରିଛନ୍ତି ସେମାନଙ୍କୁ ଦଣ୍ଡ ଦେବାର ଆବଶ୍ୟକତା ଅଛି, ନହେଲେ ସମାଜରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ରହିବନି। ଯେଉଁମାନେ କାମରେ ଅବହେଳା କରିଛନ୍ତି ତାଙ୍କ ବିରୋଧରେ ଦଣ୍ଡବିଧାନ ହେବାର ଆବଶ୍ୟକତା ରହିଛି, କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି, ନହେଲେ ଶାନ୍ତି ଶୃଙ୍ଖଳା ରହିବ ନାହିଁ। ଇଏ କହୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏ କଥା କହୁଛନ୍ତି। କାମରେ ଅବହେଳା କିଏ କରିଛି? ପ୍ରତ୍ୟୁଷ ଦିବାକର ବାବୁ କରିଛନ୍ତି, ଏସ୍ପି ନୟାଗଡ଼, ନୟାଗଡ଼ ପୁଲିସ କରିଛି, ସେଠାକାର ଏସ୍ଡିପିଓ କରିଛନ୍ତି, ସେଠାକାର ଆଡ଼ିସନାଲ୍ ଏସ୍ପି କରିଛନ୍ତି। ଯିଏ କହୁଛନ୍ତି 5 ଲକ୍ଷ ଟଙ୍କା ନେଇଯା, କହିଯା ତୋ କହିଦେ ତୋ ଭାଉଜ ମାରିଛି, ଆଉ ରାଜ୍ୟ ସରକାର 5 ଲକ୍ଷ ଟଙ୍କା ଦେବେ, ପରିର ଷ୍ଟାଚ୍ୟୁ କରିବେ। ଇଏ ରାଜ୍ୟ ସରକାରଙ୍କର କେଉଁ ଯୋଜନା? ଇଏ ରାଜ୍ୟ ସରକାରଙ୍କର କେଉଁ ଯୋଜନା ଯେଉଁଠି ହତ୍ୟାକାରୀକୁ ଖସେଇ ଦେବ, ମିଛରେ ଜଣକୁ ଫସେଇ ଦେବ, ଆଉ କହିବ ଯେ 5 ଲକ୍ଷ ଟଙ୍କା ଦେବୁ, ତାହେଲେ ଏ ଯୋଜନାର ନାଁଟା କ'ଣ ଟିକେ କୁହନ୍ତୁ ମନ୍ତ୍ରୀ ଅରୁଣ ସାହୁ, କୁହନ୍ତୁ ପ୍ରତ୍ୟୁଷ ଦିବାକର ବାବୁ, ଏଇଥିପାଇଁ କୁହନ୍ତୁ ଆପଣଙ୍କ ଟିମ୍ ଏହି ପ୍ରଲୋଭନ ଦେଖେଇଥିଲା। ତାରା ପ୍ରସାଦ ବାହିନୀ ପ୍ରତି କ'ଣ କହୁଛନ୍ତି ଶୁଣନ୍ତୁ କଂଗ୍ରେସ ବିଧାୟକ। ବିଧାନସଭାରେ ଏକଥା ଆଲୋଚନା ହୋଇଥିଲା, କିନ୍ତୁ ଦୁର୍ଭାଗ୍ୟ ସେ ମନ୍ତ୍ରୀ ଯେ ରିପ୍ଲାଏ ଦେଲେ ହୋମ୍ ମିନିଷ୍ଟର, ତାଙ୍କ ରିପ୍ଲାଏ ତାହେଲେ କିଛି ଉଲ୍ଲେଖ କରିନାହାନ୍ତି, ପରିର ମନ୍ତ୍ରୀଙ୍କ ବିଷୟ ନେଇ କିଛି ଉଲ୍ଲେଖ କରିନାହାନ୍ତି। ଆଜି ଆମେ ଇସ୍ତଫା ଦାବି କରୁଛୁ, ମାନ୍ୟବର ମନ୍ତ୍ରୀ କୃଷି ମନ୍ତ୍ରୀ ଶ୍ରୀଯୁକ୍ତ ସାହୁଙ୍କ ଆମେ ଇସ୍ତଫା ଦାବି କରୁଛୁ ଏବଂ ଦାବି କରୁଛୁ ହାଇକୋର୍ଟ ତତ୍ତ୍ୱାଧାନରେ, ହାଇକୋର୍ଟଙ୍କ ତତ୍ତ୍ୱାଧାନରେ SIT ଗଠନ କରାଯାଉ, SIT ତଦନ୍ତ କରୁ, ଏବଂ ଯେହେତୁ ସେ ମନ୍ତ୍ରୀ ଅଛନ୍ତି ନିଶ୍ଚିତ ଭାବରେ ଇନଫ୍ଲୁଏନ୍ସ କରିବେ, ସେଥିପାଇଁ ତୁରନ୍ତ ସେ ଇସ୍ତଫା ଦିଅନ୍ତୁ। ତୁରନ୍ତ ଇସ୍ତଫା ଦିଅନ୍ତୁ ମନ୍ତ୍ରୀ ଅରୁଣ ସାହୁ, ଏ ଡିମାଣ୍ଡ ହେଉଛି କଂଗ୍ରେସର। ତା ସହିତ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ SIT ଗଠନ ହେଉ, ଆଉ SIT ଏଠାର ତଦନ୍ତ କରୁ ପରି ହତ୍ୟା ମାମଲାର। ଏ ଦାବି ହେଉଛି ତାରାପ୍ରସାଦ ବାହିନୀପତିଙ୍କର, ଏ ଦାବି ହେଉଛି କଂଗ୍ରେସର। କଂଗ୍ରେସ କହୁଛି ଯେ ମନ୍ତ୍ରୀ ଅରୁଣ ସାହୁ ଇସ୍ତଫା ଦିଅନ୍ତୁ, ତା ସହିତ ଗୋଟେ SIT ଗଠନ ହେଉ, ଏ ଗଠନ ହେବ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଗଠନ ହେଉ, ଆଉ SIT ତଦନ୍ତ କରୁ। ମୋ ସହିତ ବ୍ରହ୍ମପୁରରୁ ଯୋଡ଼ି ହୋଇଛନ୍ତି ସାମ୍ବାଦିକ ଶ୍ରୀଯୁକ୍ତ ଅନନ୍ତ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଯଦି ମନ୍ତ୍ରୀ ଅରୁଣ ସାହୁ ମନ୍ତ୍ରୀ ପଦରେ ରହିବେ, ତାହେଲେ କ୍ରାଇମବ୍ରାଞ୍ଚ ତଦନ୍ତ ନିରପେକ୍ଷ ହେବ କି? ଏମିତି ବି କ୍ରାଇମବ୍ରାଞ୍ଚର ରେକର୍ଡ ଭଲ ନାହିଁ ଶ୍ରୀଯୁକ୍ତ ମହାନ୍ତି। ଦେଖନ୍ତୁ, ଓଡ଼ିଶାରେ ଯେଉଁ ପ୍ରକାର ରାଜ୍ୟ ସରକାରଙ୍କର ବ୍ୟବସ୍ଥା ଚାଲିଛି ଏବଂ ନିର୍ଦ୍ଦିଷ୍ଟ ଭାବେ କହିବାକୁ ଗଲେ ଆଇନ ଶୃଙ୍ଖଳା ଉପରେ, ତାହା ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ପଡିଛି। ସେଇ ଜାଗାରେ ଜଣେ ହେଭି ୱେଟ୍ ମନ୍ତ୍ରୀ, ଯିଏକି ବିଗତ ଦିନରେ ନବୀନ ବାବୁଙ୍କୁ ମଧ୍ୟ ଗାଦିଚ୍ୟୁତ କରିବା ପାଇଁ ଚକ୍ରାନ୍ତରେ ସେଇ ଷଡ଼ଯନ୍ତ୍ର ଭିତରେ ଜଡିତ ଥିଲେ, ଯିଏକି ଏତେ ବଡ ଷଡ଼ଯନ୍ତ୍ର ଏବର ମୁଖ୍ୟମନ୍ତ୍ରୀଙ୍କ ଉପରେ କରିପାରୁଛନ୍ତି, ସିଏ କଣ ଗୋଟେ ପରୀର ମୃତ୍ୟୁର କଥାଟାକୁ ବାଏ ହାତକା ଖେଲ ଭାବେ ତାକୁ ମୁଡ଼ିଦେବେ? ଯେଉଁ ତୁରନ୍ତ ଭାବେ ଯଦି ବା ସିଏ ନିଜକୁ ନିଜେ ଇସ୍ତଫା ପ୍ରଦାନ କରୁନାହାନ୍ତି, ଯିଏକି ସ୍ୱଚ୍ଛ ଭାବମୂର୍ତ୍ତି ବୋଲି ଆଜିକି 20 ବର୍ଷ ହେଲା ରାଜ୍ୟରେ ଶାସନ କରୁଛନ୍ତି, ସେ ନିଶ୍ଚିତ ଭାବେ ପଦକ୍ଷେପ ନେବା ଆବଶ୍ୟକ ରହିଛି, ତୁରନ୍ତ ମନ୍ତ୍ରୀ ପଦରୁ ବରଖାସ୍ତ କରିବା ଜରୁରୀ ରହିଛି। ଏବଂ ନୈତିକତା ଦୃଷ୍ଟିରୁ ଯେହେତୁ 30 ଜଣ ବିଧାୟକ ବର୍ତ୍ତମାନ ବିଧାନସଭାରେ ଦାବି ଉପସ୍ଥାପନ କଲେଣି ଏବଂ ପ୍ରତ୍ୟେକ ଅତି କମ୍ ସେ 70,000-80,000 ଭୋଟ ପାଇଛନ୍ତି, ସେ ଅନୁପାତରେ ଆପଣ ଗଲେ ଦେଖନ୍ତୁ ଓଡ଼ିଶାର କେତେ ଲକ୍ଷ ଲୋକଙ୍କର ସ୍ୱର ବର୍ତ୍ତମାନ ବିଧାନସଭା ଭିତରେ ଫୁଟି ଉଠୁଛି। ଏଣୁ ତାହାକୁ ନୈତିକତା ଏବଂ ସେ ଗଣତନ୍ତ୍ରକୁ ସମ୍ମାନ ଦେବା ପାଇଁ ମନ୍ତ୍ରୀ ମହୋଦୟ ପ୍ରଥମେ ଇସ୍ତଫା ଦେବା ଆବଶ୍ୟକ ରହିଛି। ଯଦି ମନ୍ତ୍ରୀ ମହୋଦୟ ଇସ୍ତଫା ଦେଉନାହାନ୍ତି କୃଷି ମନ୍ତ୍ରୀ, ତେବେ ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କର ଯିଏ ମୁଖିଆ ରହିଛନ୍ତି ସେ ମୁଖିଆ ବି ତାଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ। ଗୃହମନ୍ତ୍ରୀ ଯିଏ ଅଛନ୍ତି
दिव्यशंकर मिश्र जी सी तो निश्चित भाव जन देश प्रेमी एवं कैप्टन शब्द टी लगी मैंने से जानवा दरकार कि प्रशासनिक दक्षतार आ कि भाव देश प्रेम आए किपरी को न्याय देवाई पछघुंचा दे कि भाव निज स्वर को परिवर्तन करदे गोटे आश्चर्यजनक कथा एणु तुरंत भाव वर्तमान मंत्री जो प्रकार मंतव्य दौंती मैं संपूर्ण रूपे जनसाधारण ग्रहण कर पार ना एणु एभली एक मंतव्य दौरान मंत्री निज पदर इस्तफा देवार आवश्यकता रही वर्तमान तो अरुण साहू को सी कौन इस्तफा देवे से निजे भी इस्तफा देवार आवश्यकता रही बरखास्त करने सहित आवश्यकता भी रही गृह विभाग कथा यदि आप देखिए जिते गुड़िया कुंदुली ठू आरंभ करी इतिश्री बेबिना माधवी लता स्मिताराणी कौन से जगह गोटे आज राज्य सरकार न्याय देवे सफल होना यह आम कौन यह संपूर्ण ओडिशावासी स्वर आ प्रत्येक दिन आप सामाजिक गणमाध्यम देखिए सही कथा तुआ को तुआ उठुची किंतु राज्य सरकार नीरव द्रष्टा सही मुख्यमंत्री अंत पक्षे से स्वास्थ्यगत कारण रही पारंतु बा कोनो से कारण कारण भीतरे बाबू आनंद बाबू एठी पुलिस रो भूमिका भी संदेह घर को आसुची प्रत्युष दिबाकर जने आईपीएस अधिकारी से जो कथा कहउचंती लज्जित हबो पुलिस भाईनी से कहउचंती परिर बापा मा थिले निजे परिर बापा कहउचंती तांकु फोन रे अन्य जन को कहउचंती दीटा बदमाश आसीचंती मु तांकु साबाड करबी आज्ञा गोटे झियो को हत्या करा जाईची तांको लैब ना पई लडीबा कोन बदमाशी न्याय दबा कौन ये गोटे बदमाश रम ये भाषा ये गोटे पुलिस आईपीएस अधिकारी भाषा को आम देखुं सुप्त महां नहीं साधारणत भाव देखो बदमाशी बोलिक जो कहते जन पुलिस अधिकारी बदमाशी मान गुणी चिन्ह गुणिया हिसाब से बदमाशी को तुरंत भाव जो मैंने बदमाशी करती ही चिन्ही पारती कहुपर एणु से पुलिस अफिसर जनक प्रथम बदमाशी करणु से शीघ्र बदमाश मान को चिन्ह दे आ गोटे कथा आप देखुं जोटि मलकानगिरी कथा देखिए निजर अफिस कर्मचारी को हत्या कला हत्या अभियुक्त है कि भाव पुलिस माड़ मुकुची की दिग पर कला पूरी में किपरी दिग पर कला बलांगीर में किपरी दिग पर करुच्ची पुलिस ए सबुजाक क्षेत्र में देखिले ए गोटे की जोड़िए ना ओडिशा जिते सब पुलिस अफिसर बर्तमान रही गोटे 90% पुलिस जोटा कि दुर्नीतिर मालमाल पुलिस अफिसर सारा भारत वर्ष आशार गंताघर सजाई कह दरमा नौकरी टिकस राज्यवास न्याय देवे गोटे निर्दिष्ट मंत्री कम करेंगे गोटे निर्दिष्ट व्यक्ति विशेष अभियुक्त कम करेंगे निश्चित भाव प्रति कार्यानुष्ठान सरकार नैतिकता रही एणु नैतिकता दृष्टि से श्रृंखलागत कार्यानुष्ठान तुरंत भाव ग्रहण कर आवश्यकता रही एणु जो पांच सात अफिसर उपर वर्तमान परिस्थिति को नहीं अति परिमाण चाप तैयारी होने बरखास्त कर तुरंत आवश्यकता रही है और श्रृंखलागत कार्यानुष्ठान ग्रहण करने आवश्यक रही गृह विभाग कार्यानुष्ठान ग्रहण कराओ बहुत बहुत धन्यवाद सुक्त अनंत महां आम सहित जोड़ी होते प्रत्युष दिवाकर बाबू आप सरकारी तहबिल रु दरमा पाउंटी टिकसदाता टकर दरमा पाउंटी आपण आपण टीम दयाकारी सरकारी दलर शासक दलर एजेंट भाव काम करूँ ना लोकों पर काम करूँ एक कहूनी तथ्य आधार में कहूँ आरीर बापा माँ एवं नयगढ़वासी जो अभोग आणुंट जो कथा कहते से आधार में कहि परीर बापा माँ कहते आपंक मानसिक निर्यातना दौंस बदमाश कहते कहते नाटक करुचु गणमाध्यम आगे मुह खोल खोलनी मुह चुप कर ताने ये मानसिक निर्यातना नुह तो आउ कौन मो सहित शिवानंद मो सहयोगी अच्छा शिवानंद एक्शन कहीं हेनी प्रत्युष दिवाकर विरोध में एक्शन कहीं नयगढ़ पुलिस विरोध में देखो दुर्गाशीष गोटे कथा कहुपर जो कथा सांबादिक अनंत महांती उठाते राज्यवासी टिकस दरमा ने प्रत्युष दिवाकर बाबू किपर भाव टीम लोभन अफर देखला परी बापा माँ को 5 लाख टकर लोभन अफर देखला स्टाच्यू कर कथा कहगला जो प्रसंग आपड़ उठाते यहाँ सरकार की योजना प्रथम स्पष्ट होबार आवश्यकता रही परिमाण टंका दबा पाई टंका केउठू आसी थांता एवं टंका किए दे थांता आउ केउ से सार जो सार को ना उच्चारण होतला किए से सार जिए कि ताकु उन्मोचन करि थांते से स्टैचू रो शुभ उद्घाटन करि थांते निश्चिंत भाबे ए समस्त घटनार मध्य तदंत होबार आवश्यकता रहिछि आ प्रत्युष दिवाकर जे अछंती नयागढ़ एसपी जेपरि भाबरे से गणमाध्यम को नाली आखि देखौतले एवं तथ्य खोजुतले वर्तमान समस्त तथ्य तो सीधा सळक तांको पाखरे पहुंची सारि
ବର୍ତ୍ତମାନ ତଥ୍ୟ ପାଇସାରିଲା ପରେ କିନ୍ତୁ ତଦନ୍ତ କରିବାର ଦାୟିତ୍ୱ ଆଉ ତାଙ୍କ ହାତରେ ନାହିଁ, ତଦନ୍ତ କରିବାର ଦାୟିତ୍ୱ ଚାଲିଯାଇଛି କ୍ରାଇମବ୍ରାଞ୍ଚ ହାତକୁ। ଏଠି ପ୍ରଶ୍ନ ଉଠୁଛି, 4.5 ମାସ ଧରି ଧରି ସଠିକ୍ ଭାବେ ସେ ତଦନ୍ତ କରିଥାନ୍ତେ, ଆଜି ହୁଏତ ଏ କୁନି ପରି ପାଇଁ ଏତେ ପରିସ୍ଥିତି ଉପୁଜି ନଥାନ୍ତା, କିମ୍ବା ତାଙ୍କ ବାପା ମା ବାରଦୁଆର ବୁଲିବାକୁ ପଡ଼ିନଥାନ୍ତା। କେବଳ ପରୀଙ୍କୁ ଅପହରଣ ହତ୍ୟାକାଣ୍ଡ କରାଯାଇଛି ତା ନୁହେଁ, ବରଂ ତାଙ୍କ ବାପା ମାଆଙ୍କୁ ଆକ୍ରମଣ ମଧ୍ୟ କରାଯାଇଛି, କିନ୍ତୁ ସେତିକିରେ ପୋଲିସ ମଧ୍ୟ ସନ୍ତୁଷ୍ଟ ହୋଇନାହିଁ। ଯେପରି ଭାବେ ଶ୍ୱଶୁର ଘର ଗାଁରେ ଯେତେବେଳେ ଯାଇ ରହିଛନ୍ତି ଯିଏକି ଅଛନ୍ତି ଅଶୋକ ସାହୁ ଏବଂ ସୌଦାମିନୀ ସାହୁ, ସେତେବେଳେ ମଧ୍ୟ ତାଙ୍କ ଘରେ ଜୋର ଜବରଦସ୍ତ ପ୍ରବେଶ କରି ପୋଲିସ ତାଙ୍କୁ ଆକ୍ରମଣ କରିବାକୁ ପଛାଇ ନାହିଁ, ଯେଉଁଥିରେ କି ତାଙ୍କର ଶାଶୁ ମଧ୍ୟ ଆହତ ହୋଇଥିବା କଥା କୁହାଯାଉଛି। ସେତିକିରେ ପୋଲିସର ମନ ମଧ୍ୟ ସନ୍ତୁଷ୍ଟ ହୋଇନାହିଁ, ଗାଁ ସାରା ବୁଲାଇ ବୁଲାଇ ଗାଡ଼ିର ହର୍ନ ଲଗାଇ ଦୋଷୀ ବଳି ତାଙ୍କୁ ବୁଲାଯାଇଛି ଏବଂ ଯେପରି ଭାବେ ତାଙ୍କୁ ମାନସିକ ନିର୍ଯାତନା ନିଆଯାଇଛି, ନିଶ୍ଚିତ ଭାବେ ଏହା ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାପାଳ କରୁଛନ୍ତି କ'ଣ, ନୟାଗଡ଼ ଜିଲ୍ଲାପାଳ କାହିଁକି ଚୁପ୍ ବସିଛନ୍ତି, ବର୍ତ୍ତମାନ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା, କାରଣ ସିଧାସଳଖ ତମାମ ଘଟଣାରେ ପ୍ରଶାସନ କାଠଗଡ଼ାକୁ ଆସିଛି। କାହିଁକି ଏସ୍ପି ଯିଏ ଅଛନ୍ତି IPS ବାବୁ ପ୍ରତ୍ୟୁଷ ଦିବାକରଙ୍କ ଟିମ୍ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ନାହିଁ, ନିଶ୍ଚିତ ଭାବେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଯିଏ ପ୍ରଥମରୁ ତଦନ୍ତକାରୀ ଅଧିକାରୀ ଥିଲେ ତାଙ୍କର ପାରିବା ପଣିଆ ମଧ୍ୟ ପଦାକୁ ଆସିଛି। ଅନ୍ୟପକ୍ଷରେ ଯିଏ ନୟାଗଡ଼ ଥାନାର IIC ମ୍ୟାଡ଼ାମ ଥିଲେ ସେ ଯେପରି ଭାବେ ନାଲି ଆଖି ଦେଖାଉଥିଲେ, ତାଙ୍କ ବିରୁଦ୍ଧରେ ମଧ୍ୟ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, ନିଶ୍ଚିତ ଭାବେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। କାରଣ ଏଠି କଥା ପଡ଼ିଛି ଗୋଟେ କୁନି ପରିର ନ୍ୟାୟିକତା, ଯେଉଁଠି ବିଭିନ୍ନ ପ୍ରସଙ୍ଗ ଆସୁଛି ସବୁ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଉଛି, ତାପରେ ଘଟଣାକୁ ଚାପି ଦିଆଯାଉଛି। ଏଠି ପ୍ରଶ୍ନ ଉଠୁଛି ଏ ଘଟଣାକୁ ଚାପି ଦେବା ପାଇଁ ଆଉ ଏକ ଷଡ଼ଯନ୍ତ୍ର କରାଯାଇ ନାହିଁ ତ, ନିଶ୍ଚିତ ଭାବେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଟିକେ ରଖେଇବି ଆପଣଙ୍କୁ, ଆମ ସହିତ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଅଛନ୍ତି ଆମ ପ୍ରତିନିଧି ପ୍ରଦୀପ୍ତ। ପ୍ରଦୀପ୍ତ କ'ଣ ରହୁଛି ବିରୋଧୀ ଦଳ ନେତାଙ୍କ ରିଆକ୍ସନ, ସେ ଯେଉଁ ଡିମାଣ୍ଡ କରିଛନ୍ତି ଆଜି ବିଧାନସଭାରେ? ପ୍ରଦୀପ୍ତ ନିଶ୍ଚିତ ଭାବରେ ଦୁର୍ଗାଶିଷ ଆପଣ ଯେଉଁ କଥା କହିଲେ, ବିଧାନସଭାରେ ଆଜି ବିଧାନସଭା ଆରମ୍ଭରୁ ହିଁ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ପରୀ ଅପହରଣ ଏବଂ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ କାଲି ଦେଇଥିଲେ ଦିବ୍ୟଶଙ୍କର ମିଶ୍ର, ଗୃହରାଷ୍ଟ୍ରମନ୍ତ୍ରୀ ଦେଇଥିଲେ, କିନ୍ତୁ ତାକୁ ଆଜି ପ୍ରତିବାଦ କରାଯାଇଥିଲା ଯେ କ୍ରାଇମବ୍ରାଞ୍ଚ ତଦନ୍ତ ଗ୍ରହଣୀୟ ନୁହେଁ, ଏହା ଉପରେ ନିହାତି ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ ଯଦି ହେବ ତାହା ଅନ୍ୟ ଦିଗକୁ ଯାଇପାରେ ବୋଲି ତାଙ୍କର ଦାବି ରହିଥିଲା ଏବଂ ମନ୍ତ୍ରୀଙ୍କର ଇସ୍ତଫା ମଧ୍ୟ ଦାବି କରିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଉପସ୍ଥିତ ଅଛନ୍ତି ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ। ସାର୍ କ'ଣ କହିବେ, ଆଜି ଯେଉଁ ଆପଣଙ୍କର ଦାବି ରହିଥିଲା, ବ୍ୟାନର ଧରିଥିଲେ ଏବଂ ହୋହାଲା ମଧ୍ୟ ହୋଇଥିଲା ଏବଂ 3 ପର୍ଯ୍ୟନ୍ତ ଗୃହ ମଧ୍ୟ ମୁଲତବୀ ହୋଇଛି, ପ୍ରମୁଖ ଦାବି କ'ଣ ରହିଥିଲା? କାରଣ ଗତକାଲି ଗୃହରାଷ୍ଟ୍ରମନ୍ତ୍ରୀ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କାଲି ଯେଉଁ ଷ୍ଟେଟମେଣ୍ଟ ଆସେ ଆମେ ସେଠି ସମସ୍ତେ ସନ୍ତୋଷ ନୁହନ୍ତି, ସେ ଆମେ ସେ ରିପ୍ଲାଇଟାରେ ମନ୍ତ୍ରୀ ତାଙ୍କ ମନ୍ତ୍ରୀଙ୍କର କଥା ଯାହା ଯେଉଁ ମନ୍ତ୍ରୀକୁ ବାବୁଲି ନାୟକକୁ ଯିଏ ସହଯୋଗ କରୁଛନ୍ତି ଏବଂ ଘଣ୍ଟ ଗୁଡ଼ିଆ ପାଇଁ ଯୋଜନା କରୁଛନ୍ତି ଏବଂ ସେଠାକାର ସ୍ଥାନୀୟ ସରପଞ୍ଚକୁ ସୌମ୍ୟ ପ୍ରଧାନଙ୍କୁ ଯେଉଁବେଳେ ଧମକ ଦିଆଯାଉଛି, ଆମେ ଏକଥା ଜାଣିଲୁ ଯେ ମନ୍ତ୍ରୀ ହିଁ ତାକୁ ଘଣ୍ଟ ଗୋଳଉଛନ୍ତି, ତେଣୁ ଏଇଟା କ୍ରାଇମବ୍ରାଞ୍ଚ ଜରିଆରେ ତଦନ୍ତ କଲେ ସୁଫଳ ମିଳିବ ନାହିଁ, ତେଣୁ ଏହାକୁ CBI ତଦନ୍ତର ଆବଶ୍ୟକତା ଅଛି। କାରଣ ନିରପେକ୍ଷ ତଦନ୍ତ କରିବାକୁ ହେଲେ କ୍ରାଇମବ୍ରାଞ୍ଚ ହେଲେ ସରକାର ପ୍ରଭାବ ପକାଇକି ତାକୁ ଏଣେ ତେଣେ କରିଦେବେ, କାରଣ ଏଠି ଝିଅ 5.5 ବର୍ଷର ଝିଅକୁ କିଏ କାହିଁକି ମାରିଦେବ, କାହିଁକି କାହିଁକି ଅପହରଣ କରିବ, ତେଣୁ ଏଠି ଅର୍ଗାନ ଚୋରିର କଥା ବି ଯେତେବେଳେ ଆସୁଛି ଏହାର ତଦନ୍ତ ସାପେକ୍ଷ ହେବା କଥା। ଏ ବାବୁଲି ନାୟକକୁ କାହିଁକି ଘଣ୍ଟ ଘୋଡ଼ା ଯାଉଛି, ମନ୍ତ୍ରୀ ଏଇଠି କାହିଁକି ଆଗକୁ ଆସୁଛନ୍ତି ତାଙ୍କୁ ସୁରକ୍ଷା ଦେବା ପାଇଁ, ତାର ଖୁଲାସା ହେବାର ଆବଶ୍ୟକତା ଅଛି। ଆଜ୍ଞା, ବାବୁଲି ନାୟକ କ'ଣ ଏତେ ପାୱାରଫୁଲ ଯେ ତାଙ୍କୁ ଜଣେ ମନ୍ତ୍ରୀ ତାଙ୍କୁ ଆଶ୍ରୟ ଦେବେ ଏବଂ ତାଙ୍କ ମନ୍ତ୍ରୀଙ୍କ ଇଙ୍ଗିତରେ ଯେଉଁପରି ଭାବେ କାଲି ମଧ୍ୟ ଅଭିଯୋଗ କରିଥିଲେ ମହିଳା ମୋର୍ଚ୍ଚା ସଭାନେତ୍ରୀ ଯିଏ ରହିଛନ୍ତି ସ୍ମୃତି ପଟ୍ଟନାୟକ ଯେ ଅର୍ଗାନ ଚୋରି ହେଉଛି ଏବଂ ମନ୍ତ୍ରୀଙ୍କ ଇଙ୍ଗିତରେ ହିଁ ସବୁ ହେଉଛି, ତ ଏଠି କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଉଛି ତାକୁ ଆପଣ ଗ୍ରହଣ କରୁନାହାନ୍ତି ଏବଂ CBI ତଦନ୍ତର ଦାବି କରୁଛନ୍ତି, ତ ଏଥିରେ ଯେଉଁ ଗୃହ ତ ମୁଲତବୀ ହୋଇଯାଇଛି, ଗୃହ ଯେତେବେଳେ ପୁଣି ଥରେ 3 ବେଳେ ଆରମ୍ଭ ହେବ ସେଇ ସମାନ ଦାବି ଆପଣଙ୍କର ରହିବ ନା କ'ଣ କ'ଣ ଉପସ୍ଥାପନ କରିବେ? ଆମର ସେ ସମାନ ଦାବି ଅଛି, ମନ୍ତ୍ରୀଙ୍କର ବହିଷ୍କାର ନ କରିବା, ମୁଖ୍ୟମନ୍ତ୍ରୀ ତାଙ୍କୁ ବହିଷ୍କାର ନ କରିବା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଆମ ଗୃହରେ ପ୍ରଦର୍ଶନ ଚାଲିଛି ସେଭଳି ଭାବରେ ଗୃହରେ ପ୍ରଦର୍ଶନ ଚାଲିବ ଏବଂ ଏହାର ସତ୍ୟାସତଟା ପଦାକୁ ଆସୁ। କାହିଁକି ଜଣେ ଲୋକକୁ ମନ୍ତ୍ରୀ ତାଙ୍କ ସାମ୍ନାକୁ ଆସିବେ ଏବଂ ଏଡ଼େବଡ଼ ପଦମର୍ଯ୍ୟାଦାକୁ ଭୁଲି ଯାଇଛନ୍ତି? ସେ କାରଣ ତାଙ୍କର ଜିଲ୍ଲା ପରିଷଦ ପ୍ରାର୍ଥୀ ଥିଲେ, ଲଢ଼ିଥିଲେ, ସେ ମନ୍ତ୍ରୀଙ୍କର ପୁରା ଖାସ୍ ଲୋକ ହୋଇଥିବା କାରଣ ତାଙ୍କୁ ବଞ୍ଚାଇବା ପାଇଁ ତାଙ୍କର ଯେଉଁ ପ୍ରୟାସ ରହୁଛି
ସେ କ'ଣ ମନ୍ତ୍ରୀକୁ ସାହାଯ୍ୟ କରୁଥିବା କାରଣ ମନ୍ତ୍ରୀ 302 ଭଳି ଇଏ ଅପରାଧ ଜଘନ୍ୟ ଅପରାଧ କରିଥିବା ଲୋକକୁ ସାହାଯ୍ୟ କରୁଛନ୍ତି। ମନ୍ତ୍ରିମଣ୍ଡଳରେ ଥିବା ଲୋକ ଅନ୍ତତଃ ରାପ୍ ମର୍ଡ଼ର କେସ୍ରେ କାହାକୁ ସାହାଯ୍ୟ ନ କରିବା ଉଚିତ, ସେ ଯିଏ ହେଉନା କାହିଁକି। ତେଣୁ ଆମର କହିବାର କଥା, ଯଦି ଇଏ ଲୋକଟା ବିଧାନସଭା ସାମ୍ନାରେ ଆସିଲା ମା ବାପା ଯିଏ କେସ୍ କରିଛି ତାହାକୁ କହୁଛନ୍ତି ତୁ ତୋର ବଡ଼ ଭାଇର ନାଁ କହ, ତାକୁ 5-7 ଦିନ ଟର୍ଚର୍ କଲା ପରେ ଯେତେବେଳେ ସେ କହିଲା ନାହିଁ, ଯିଏ କରିନାହିଁ ତ କହିବ କେମିତି। ତେଣୁ ଜଣେ ମୁକ ଲୋକଙ୍କୁ ସାକ୍ଷୀ ରଖିଛନ୍ତି, ସେ ଯେଉଁ ଜବାବ ଦେଇପାରିବ ନାହିଁ। ସରକାର ନିଜେ ଯୋଜନାବଦ୍ଧ ଭାବରେ 3 ମାସ ଗଲା ପର୍ଯ୍ୟନ୍ତ କ'ଣ କରୁଥିଲେ, ସେଠାକାର ଏସ୍ପି DSP ସେମାନେ କାହିଁକି ଚୁପ୍ ରହିଥିଲେ। ଆଜି ଯେତେବେଳେ କଥାଟା ଆଗକୁ ଆସୁଛି ଯେ ତାର ମା ବାପା ଆତ୍ମହତ୍ୟା କରିବାକୁ ଯୋଜନା କରିବା କାରଣରୁ ତ କଥାଟା ପଦାକୁ ଆସିଲା, ଯଦି ସେମାନେ ସେଇଠି କଥାଟାକୁ ଆକ୍ସନ୍ ନେଇଥାନ୍ତେ ତେଣୁ ଏ କଥା ହେଇନଥାନ୍ତା। ଏମାନେ ଆକ୍ସନ୍ ନେଉନାହାନ୍ତି, ବରଂ ତାଙ୍କ ଘରକୁ ଯାଇକି ତାଙ୍କୁ ପିଟିଛନ୍ତି, ହସ୍ପିଟାଲକୁ ଯାଇକି ତାକୁ ପିଟିଛନ୍ତି। ଜଣେ ସାଧାରଣ ଲୋକ ଯିଏ କେସ୍ କରିବା ଦରଖାସ୍ତ ଦେବା ପାଇଁ ବି ଯିବାର ଯଦି ଅଧିକାର ରହିବ ନାହିଁ ଏ ସରକାରରେ, ତାହେଲେ ଏଇଠି ଲ ଆଣ୍ଡ ଅର୍ଡ଼ର ଆପଣ ଠିକ୍ ଢଙ୍ଗରେ ଚାଲୁନାହିଁ। ତାରି ପାଇଁ ଏ ସରକାର ବି ରହିବାର ଉଚିତ ନୁହେଁ। ଆପଣ ଦେଖୁଥିବେ ଦୁଇ ଗୋଟେ ଆପଣ ହାଜତ ମୁରୁଦୁ ଆପଣ ହେଇଯାଇଛି, ଯେଉଁଠି ଜାଗାରେ ଯୋଜନାବଦ୍ଧ ଭାବରେ ସାଧାରଣ ଲୋକ ଯାହାର ନାଁରେ କେସ୍ ନେଇ ପୁରୀବାଲା କିଏ ରମେଶକୁ ଡାକି ନେଇକି ପିଟିଦେଇ ମାରିଦେବା କଥା କେଡ଼େ ବଡ଼ ଅପରାଧ ଅଛି। କୌଣସି ମା ଭଉଣୀ ଭୁବନେଶ୍ୱର ବୋଲି ଜାଗାରେ ଆପଣ ସୁରକ୍ଷାରେ ଯାଇପାରିବେନି, ସୁନା ଚେନ୍ ଖଣ୍ଡେ ପିନ୍ଧିକି ପଦାକୁ ବାହାରି ପାରିବେନି, ପିନ୍ଧିକି ଗଲେ ଆପଣ ଜୀବନ ଘରକୁ ଫେରିବ କି ନାହିଁ ତାର ଠିକ୍ ନାହିଁ। ତେଣୁ ସରକାର ଇଏ ଯେଉଁ ଆମେ ଯେଉଁ ଡିମାଣ୍ଡ କରୁଛୁ ସେ ମନ୍ତ୍ରୀଙ୍କୁ ବହିଷ୍କାର କରିବା ପାଇଁ ଆମର ନିବେଦନ। ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ମଧ୍ୟ ଯେ ଆଜ୍ଞା, ଯେତେବେଳେ ବାଚସ୍ପତି 4 ପ୍ରସଙ୍ଗ ଉପରେ ରୁଲିଂ ଦେଇଥିଲେ ଯେ ଜଣେ ମନ୍ତ୍ରୀଙ୍କର ଏଥିରେ ନାଁ ଆସୁଛି, କିନ୍ତୁ ଗୃହରାଷ୍ଟ୍ରମନ୍ତ୍ରୀ ଯେତେବେଳେ ବିବୃତି ରଖିଲେ କୌଣସି ମନ୍ତ୍ରୀଙ୍କ ନାଁ ତାଙ୍କ ବିବୃତିରେ ଉଲ୍ଲେଖ କଲେ ନାହିଁ, କିମ୍ବା ଯେତେବେଳେ ଗଣମାଧ୍ୟମରେ ପ୍ରତିକ୍ରିୟା ମଧ୍ୟ ରଖିଲେ କୌଣସି ମନ୍ତ୍ରୀଙ୍କ ନାଁ ମଧ୍ୟ ସେ ନେଲେ ନାହିଁ। ତ ଏଇଠି ଆଜ୍ଞା ଗୃହରାଷ୍ଟ୍ରମନ୍ତ୍ରୀ କ'ଣ ଚାହୁଁଛନ୍ତି, ସରକାର କ'ଣ ଚାହୁଁଛନ୍ତି? ଯେ ସେ ତାଙ୍କୁ ବଞ୍ଚାଇବାକୁ ଚାହିଁବେ, କିନ୍ତୁ ବଞ୍ଚାଇବାର ତ ବାଟ କୌଣସି ପରିସ୍ଥିତି ଛଡ଼ାଯିବ ନାହିଁ, କାରଣ ଏଇଠି ସମ୍ପୃକ୍ତ ଅଛି ବୋଲି ଯେତେବେଳେ ମା ବାପା କହୁଛନ୍ତି, ଇଏ ବାବୁଲି ନାୟକ କରିଛି ବୋଲି ଯେତେବେଳେ କୁହାଯାଉଛି, ଆପଣ ତାକୁ ନେଇକି ତଦନ୍ତ କରିବେ ନା ତାର ବଡ଼ ଭାଇକୁ ନେଇକି ତଦନ୍ତ କରିବେ? ଝିଅର ବଡ଼ ବାପାକୁ ନେଇକି ପିଟିବାର କୌଣସି ଯଥାର୍ଥତା ନାହିଁ। ତା ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, 5 ଲକ୍ଷ ଟଙ୍କା ଯାଚିଥିବା କଥା ମଧ୍ୟ ଭିଡ଼ିଓ ରେକର୍ଡ଼ିଂ ଅଛି। 5 ଲକ୍ଷ ଟଙ୍କା ତୁମେ ବାପା ମାଆକୁ କ'ଣ ପାଇଁ ଦେବ? ତୁମେ ତ ଅପରାଧୀ ନୁହଁ, କଥାକୁ ଚପେଇବ କାହିଁକି? ସତ୍ୟର ସାମ୍ନା କର, ଯଦି ଅପରାଧୀ ନୁହଁ ନିଜେ ବଞ୍ଚିଯା, ସୁରକ୍ଷିତ ରୁହ, କୌଣସି ଆପତ୍ତି ନାହିଁ। କୌଣସି ପରିସ୍ଥିତିରେ ବି ସରକାର ବି ଚାହିଁବ, ଆଇନ ବି ଚାହୁଁଛି, 1000 ଦୋଷୀ ବାହାରି ଯାଉ, କିନ୍ତୁ ନିର୍ଦ୍ଦୋଷୀଟା ଦୋଷୀ ସାବ୍ୟସ୍ତ ନ ହେଉ, ଯେ ପ୍ରକ୍ରିୟା ଅଛି ସେ ପ୍ରକ୍ରିୟାରେ ଲମ୍ବା ସମୟ ତଦନ୍ତ ଚାଲୁ, କୌଣସି ଅସୁବିଧା ନାହିଁ। ତେଣୁ ଯିଏ ଦୋଷୀ ସେ ଅନ୍ତତଃ ଦୋଷୀ ସାବ୍ୟସ୍ତ ହେବାର ଆବଶ୍ୟକତା ଅଛି। ତାହେଲେ ଆଜ୍ଞା, ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ କୁହାଯାଇଛି, ଆପଣ ଭାବୁଛନ୍ତି ଯେ କ୍ରାଇମବ୍ରାଞ୍ଚ ତଦନ୍ତ ହେଲେ ପ୍ରକୃତ ଦୋଷୀ ଧରା ପଡ଼ିବ ନାହିଁ? ନା, ତାଙ୍କର ସରକାରୀ କଲର ବିଭାଗ ହେଇଥିବା କାରଣ ସେମାନେ କୌଣସି ନା କୌଣସି ଯେତେବେଳେ ସରକାର ଉପରେ ଆକ୍ଷେପ ଆସିବ, ମନ୍ତ୍ରୀ ଉପରେ ଆକ୍ଷେପ ଆସିବ, ସେ ସମୟରେ ସେମାନେ ପରିବର୍ତ୍ତନ କରିବା ପାଇଁ କୌଣସି ନା କୌଣସି ରାସ୍ତା ବାହାର କରିନେବେ। ତେଣୁ ଇଏ ତଦନ୍ତକୁ ଆମର ବିଶ୍ୱାସ ନାହିଁ। ସିବିଆଇ ତଦନ୍ତ ହିଁ ଆମର ଦାବି। ନିଶ୍ଚିତ ଭାବରେ ଦୁର୍ଗାଶିଷ, ଆମେ ପ୍ରତିକ୍ରିୟା ନେଉଥିଲେ, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଆମକୁ ଏଇଠି ପ୍ରତିକ୍ରିୟା ଦେଲେ ଯେ ନିହାତି ଭାବରେ ଏଇ ଯେଉଁ ଘଟଣା, ଏହାକୁ ଚାପି ଦେବା ପାଇଁ ବାରମ୍ବାର ଉଦ୍ୟମ କରାଯାଉଛି। 5 ଲକ୍ଷ ଟଙ୍କା କ୍ଷତିପୂରଣ ନୁହଁ ତ, 5 ଲକ୍ଷ ଟଙ୍କା ଦିଆଯାଉଛି ଚାପି ଦେବା ପାଇଁ, ଏଭଳି ମଧ୍ୟ ଆଗରୁ ଯେଉଁ ନିଆଯାଇଛି ଉଦ୍ୟମ କରାଯାଇଛି, ଏବଂ ଏଇ ଯେଉଁ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି ତାହା ଉପରେ ବି ତାଙ୍କର ଭରସା ନାହିଁ, କାରଣ କ୍ରାଇମବ୍ରାଞ୍ଚ ତଦନ୍ତ ଆଗରୁ ଅନେକ ଥର ବାଟବଣା ହେବାର ମଧ୍ୟ ନଜିର ଆସିଛି। ସେଥିପାଇଁ ସେମାନେ ସିଧାସଳଖ CBI ତଦନ୍ତ ଦାବି କରୁଛନ୍ତି, ଏବଂ ଏହି ବାବୁଲି ନାୟକ ଜଣକ କିଏ, ଏହାକୁ କାହିଁକି ମନ୍ତ୍ରୀ ଏପରି ଭାବେ ସୁରକ୍ଷା ଦେଉଛନ୍ତି, ଏବଂ ପ୍ରକୃତରେ ମନ୍ତ୍ରୀଙ୍କ ନାଁ ଗୃହରାଷ୍ଟ୍ରମନ୍ତ୍ରୀ କାହିଁକି ନେଲେ ନାହିଁ, ତାକୁ ନେଇକି ଉଭୟ BJP ବା ବିରୋଧୀ ଦଳ ନେତା, ଯେଉଁ ମୁଖ୍ୟ ବିରୋଧୀ ଦଳ ମଧ୍ୟ ଦାବି କରିଛି, ଏବଂ ତା ସହିତ କଂଗ୍ରେସ ବିଧାୟକ ଯିଏ ରହିଛନ୍ତି ତାରାପ୍ରସାଦ ବାହିନୀପତି, ସେ ମଧ୍ୟ କିଛି ସମୟ ଆଗରୁ କହିଥିଲେ ଯେ କୃଷିମନ୍ତ୍ରୀ ଶ୍ରୀ ସାହୁଙ୍କ ନାଁ କାହିଁକି ନିଆଗଲା ନାହିଁ, ତାଙ୍କ ନାଁ ଏଠାରେ କାହିଁକି ଉଠାଯାଉ ନାହିଁ ବୋଲି ସେ ମଧ୍ୟ କହିଥିଲେ। ଦୁର୍ଗାଶିଷ, ଧନ୍ୟବାଦ। ଆମ ସହିତ ବିରୋଧୀ ଦଳ ନେତା ଶ୍ରୀ ପ୍ରଦୀପ୍ତ ନାୟକ ଥିଲେ, ସେ ଯେଉଁ କଥା କହୁଛନ୍ତି ଯେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ତାଙ୍କର ଏଥିପାଇଁ ବିଶ୍ୱାସ ନାହିଁ, ସରକାରୀ କଳଚାପ ପକେଇକି ତଦନ୍ତକୁ ନିରପେକ୍ଷ କରିବା ପାଇଁ ଦେବ ନାହିଁ, ମନ୍ତ୍ରୀ ଅରୁଣ ସାହୁଙ୍କୁ ଏଥିରେ ବିଲକୁଲ ବି ଆଣିବ ନାହିଁ, CBI ତଦନ୍ତ ଡିମାଣ୍ଡ କରୁଛନ୍ତି। ତାଠୁ ବଡ଼ କଥା, ଆଉ ଗୋଟିଏ ବଡ଼ କଥା ହେଉଛି ଯେଉଁ ଅର୍ଗାନର ରାକେଟ୍, ଯେଉଁ କଥା କହୁଥିଲେ ଯେ କିଡ଼ନୀ ଚୋରି କଥା କହୁଥିଲେ, ଆଖି ଚୋରି କଥା କହୁଥିଲେ, ଏ ଘଟଣାକୁ ବି ତଦନ୍ତ କରାଯାଉ, ଏକଥା ବି ବିରୋଧୀ ଦଳ ନେତା ଡିମାଣ୍ଡ କରୁଛନ୍ତି।
କରୁଛନ୍ତି ତା ସହିତ ଏ କଥା ବି କହୁଛନ୍ତି ଯେ ପ୍ରଲୋଭନ ଦେଖାଯାଇଥିଲା ଇରାନୀ ମ୍ୟାଡ଼ାମ ଆପଣଙ୍କ ଶେଷ ରିଆକ୍ସନ ନେବା ପାଇଁ ଚାହିଁବି ପୁରା ଯେପର୍ଯ୍ୟନ୍ତ ପରୀକୁ ନ୍ୟାୟ ମିଳିନାହିଁ ଯେପର୍ଯ୍ୟନ୍ତ ମନ୍ତ୍ରୀ ଅରୁଣ ସାହୁ ପଦରୁ ଛାଡ଼ି ନାହାନ୍ତି ଏଇଥିପାଇଁ ପଦ ଛାଡ଼ନ୍ତୁ ଯେହେତୁ ସେ ମନ୍ତ୍ରୀ ପଦରେ ରହିଲେ ଚାପ ପକାଇବେ ଯେଉଁ କଥା କହୁଥିଲେ ପ୍ରଦୀପ୍ତ ବାବୁ ବିରୋଧୀ ଦଳ ନେତା ଇରାନୀ ମ୍ୟାଡ଼ାମ ନିହାତି ଇରାନୀ ମ୍ୟାଡ଼ାମଙ୍କ ସହିତ ଯୋଗାଯୋଗ ହୋଇପାରୁନି କିନ୍ତୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିଲେ ବିଜେପି ନେତ୍ରୀ ଇରାନୀ ମ୍ୟାଡ଼ାମ ଏବଂ ସବୁଠୁ ବଡ଼ କଥା ହେଉଛି ପ୍ରତ୍ୟୁଷ ଦିବାକର ବାବୁ ଆପଣ ଉତ୍ତର ରଖନ୍ତୁ ଯେ ଆପଣ ଯେଉଁ ତଦନ୍ତ କରୁଥିଲେ କି ତଦନ୍ତ କରିଥିଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଆପଣ କାହିଁକି ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ ନେଲେ ନାହିଁ ଏବେ ଏକାଠି ହୋଇଛନ୍ତି ବିରୋଧୀ ଏବଂ ବିଜେପି ପ୍ରସଙ୍ଗ ଉଠାଇଛି କଂଗ୍ରେସ ବି ସମର୍ଥନ କରୁଛି ତାରା ବାହିନୀ ପ୍ରତି କଂଗ୍ରେସ ଯେଉଁ ଡିମାଣ୍ଡ କରୁଛି ଯେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ତା ସହିତ ଇନକ୍ୱାରି ହେଉ ଯେ ଗୋଟେ SIT ଗଠନ ହେଉ ଆଉ ହାଇକୋର୍ଟର ତତ୍ତ୍ୱାବଧାନରେ ତଦନ୍ତ ହେଉ ଆଉ ବିଜେପିର ଡିମାଣ୍ଡ ହେଉଛି ବହିଷ୍କାର କରାଯାଉ ଏବଂ CBI ତଦନ୍ତ ହେଉ ଶିବାନନ୍ଦ ଆପଣଙ୍କ ଶେଷ ରିଆକ୍ସନ ନେବା ପାଇଁ ଚାହିଁବି ନିଶ୍ଚିତ ଭାବେ ଯେତେବେଳେ ସମ୍ପୂର୍ଣ୍ଣ ବିଧାନସଭାରେ ବିରୋଧୀମାନେ ମଧ୍ୟ ଏହି ପ୍ରସଙ୍ଗ ଯେଉଁ କ୍ରାଇମବ୍ରାଞ୍ଚର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଏଥିରେ ସନ୍ତୁଷ୍ଟ ନାହାନ୍ତି ତେଣୁ ଏ ଘଟଣାର CBI ତଦନ୍ତ ଦାବି ହେଉଛି SIT ମାଧ୍ୟମରେ ତଦନ୍ତ ହେଉଛି କିନ୍ତୁ ମୂଳ ପ୍ରସଙ୍ଗ ଯେଉଁଟା ରହିଛି ମନ୍ତ୍ରୀ ଅରୁଣ ସାହୁ ଯିଏ ଅଛନ୍ତି ରାଜ୍ୟ ସରକାରଙ୍କର କ୍ୟାବିନେଟ୍ ମନ୍ତ୍ରୀ ପାୱାରଫୁଲ୍ ମିନିଷ୍ଟର ଯିଏ ଅଛନ୍ତି ତାଙ୍କର ବହିଷ୍କାର ଦାବି କରାଯାଉଛି ପ୍ରଥମେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରିବା ପାଇଁ ଦାବି କରାଯାଉଛି କାରଣ ଯେହେତୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତର ନିର୍ଦ୍ଦେଶ ଦିଆଯାଇଛି ଯେହେତୁ ସେ ମନ୍ତ୍ରିମଣ୍ଡଳରେ ଅଛନ୍ତି ଯେତେବେଳେ ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସୁଛି ତେଣୁ ଘଟଣାକୁ କେଉଁଠି ନା କେଉଁଠି ହୁଏତ ଚାପ ପକାଯାଏ ଯେଉଁଟାକି ସରକାରୀ କଳର ଚାପ ପକାଯିବ ବୋଲି ଯାହାକି ଅନୁମାନ କରୁଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ସିଧାସଳଖ ଆମେ କହିପାରିବା ଯେତେବେଳେ ମନ୍ତ୍ରୀ ଜଣେ ଟାଣୁଆ ମନ୍ତ୍ରୀଙ୍କର ସମ୍ପୃକ୍ତି ଆସୁଛି ଘଟଣାରେ ବାବୁଲି ନାୟକ ଯିଏ ବିଜୁ ଜନତା ଦଳର ଜଣେ ଟାଣୁଆ ନେତା ତାଙ୍କର ସମ୍ପୃକ୍ତି ଆସୁଛି ତେଣୁ ନିଶ୍ଚିନ୍ତ ଭାବେ କହିବା ଯେ ଏହି ଘଟଣାର CBI ତଦନ୍ତ କିମ୍ବା SIT ମାଧ୍ୟମରେ ଯେଉଁ ତଦନ୍ତ ହେବାର ଆବଶ୍ୟକତା ରହିଛି ତାକୁ ଦାବି କରୁଛନ୍ତି ନିଶ୍ଚିନ୍ତ ଭାବେ ରାଜ୍ୟ ସରକାର ମଧ୍ୟ ଯେହେତୁ ବିଧାନସଭାର ଅଧିବେଶନ ଚାଲୁଛି ଏ ଦାବିକୁ ଗୁରୁତ୍ୱର ସହ ଗ୍ରହଣ କରିବେ ବୋଲି ଆଶା କରାଯାଉଛି ତେବେ ରାଜ୍ୟ ସରକାରଙ୍କ ଉପରେ ନଜର ରହୁଛି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଡିମାଣ୍ଡ କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ କ'ଣ ଉତ୍ତର ରଖିବେ ତେଣୁ ଏଠି ଗୋଟିଏ କଥା କହିପାରିବା ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ କ'ଣ ଉତ୍ତର ରଖାଯିବ ତା ଉପରେ ବର୍ତ୍ତମାନ ସାରା ରାଜ୍ୟର ନଜର ରହିଛି ଦୁର୍ଗାଶିଷ ନିହାତି ସାରା ରାଜ୍ୟର ନଜର ରହିଛି ଯେ କ'ଣ ହେବ ଆକ୍ସନ ସାରା ରାଜ୍ୟ ଚାହୁଁଛି ଯେ ପରୀକୁ ନ୍ୟାୟ ମିଳୁ ରାଜ୍ୟ ନୁହଁ ରାଜ୍ୟ ବାହାରେ ଥିବା ଓଡ଼ିଆମାନେ ବି ହାସଟ୍ୟାଗ୍ କରୁଛନ୍ତି ଜଷ୍ଟିସ୍ ଫର୍ ପରୀ ଇଏ ବଡ଼ କଥା 5 ବର୍ଷର ଝିଅକୁ ହତ୍ୟା କରାଗଲା ବାପା ଅଭିଯୋଗ ଆଣୁଛନ୍ତି କିଡ଼ନୀ ଚୋରିର ୟାକୁ ତଦନ୍ତ ପରିସରକୁ ନେବ କି କ୍ରାଇମବ୍ରାଞ୍ଚ CBI ତଦନ୍ତ ଇନକ୍ୱାରି ହେବ କି ଏ ବଡ଼ ପ୍ରସଙ୍ଗ ଏ ପ୍ରସଙ୍ଗ ସହିତ ଅର୍ଗସ୍ ମୂଳରୁ ଯୋଡ଼ି ହୋଇକି ରହିଛି ପରୀର ବାପା ମାଆଙ୍କ ସହିତ ରହିଛି ଆଉ ଆମେ ଯାହା ବି କହୁଛୁ ତଥ୍ୟ ଆଧାରରେ କହୁଛୁ ପରୀର ବାପା ମାଆଙ୍କର ଯାହା କହିଛନ୍ତି ତାକୁ ଆଧାର କରିକି କହିଛୁ ଆଉ ଅର୍ଗସ୍ ଏଇ ଲଢ଼େଇରେ ସାମିଲ ଥିଲା ଆଉ ଯେପର୍ଯ୍ୟନ୍ତ ପରୀକୁ ନ୍ୟାୟ ମିଳିନି ସେପର୍ଯ୍ୟନ୍ତ ଲଢ଼େଇରେ ସାମିଲ ରହିବୁ ବିଗ୍ ବ୍ରେକିଂ ୱେଟ୍ ରଖୁଛି ନମସ୍କାର।